राज्य मुक्त विश्वविद्यालय ए समस्त को मु स्वागत करुचि आजर क्लासरूम को आज क्लासरूम को श्रेणी जो क्लास मुझे नौ दि भाग रे विभक्त कर दे प्रथम टी हूँ जो मुझे पिला मान सहित कथबार्ता करी आग तापर मु पाठ्य को जी पाठ्यक्रम को जी मु चतुर्थ सेमिस्टर रो मोर प्रिय विद्यार्थी मान को शुभेच्छा जनवा सहित अनेक अनेक अभिनंदन जनईबी अनेक अनेक अभिनंदन और अनेक अनेक शुभकामना मु तो बहु आशा और स्वप्न नहीं कि स्नातकोत्तर ओडिया पाठ्यक्रम को आरंभ करी एवं से जो स्वप्न आई संभावना ताकू आज मोर विद्यार्थी माने सफल करने जा चतुर्थ सेमिस्टर रे 800 रु अधिक विद्यार्थी अच्छा 800 रु अधिक विद्यार्थी अच्छा बहु दूरदूरांतर अच्छा बहु ग्रामांचल अच्छा एवं आपण माने समस्ते जानते चतुर्थ सेमिस्टर विद्यार्थी माने जो विद्यार्थी जो समय भी मते फोन करी से फोन रु उत्तर दे अभिजोग दाखल एवं से अभिजोग मो पाक ताले से अभिजोग समाधान करिबा निमित्त मु मुवाडू फोन करिछि तेणु ओडिसा रा कोनो अणु कोनो रे थिबा चतुर्थ सेमिस्टर रो विद्यार्थी मानक सहित मोर संपर्क अछि बहु विद्यार्थी को व्यक्तिगत भाव रे नाम रे जाने सेमान को सहित मोर देखा ही नहीं किंतु कथाबार्ता रु मु जाने तेणु से विद्यार्थी मानक मु आज कहिबी जे ओडिसा राज्य मुक्त विश्वविद्यालय आपण मानक पई सब बड़े गर्व करे आपण मान को शुभेच्छा करे एवं आपण को जीवन रे सफल होंतु यह आशा करे आउ खूब कम दिन भीतर चतुर्थ सेमिस्टर पिला माने परीक्षा देबे एवं जहाँ वर्तमान रो गाइडलाइंस कहुची जे अगस्त 24 तारीख सुधा आपण मानकर परीक्षा सरिबो मु आउ थरे कहि दउची अगस्त 24 तारीख सुधा आपण मानकर परीक्षा सरिबो सेप्टेम्बर 20 सुधा आपण मान परीक्षा फल प्रकाश पाइब ए होची ओडिशा सरकार नियम एवं से आज आपण मानक शुभकामना दूची मु चेष्टा करी जे चतुर्थ सेमिस्टर पिला माने शेष परीक्षा देला बेलू अति कम्रे अन्य विश्वविद्यालय में पाठ पढ़ुवा पिला मानक मानसिक स्तर में समकक्ष परीक्षा गृह को जातु कहीं आम आशा रखीचु मु आशा रखी अन्य 100-200 पिला मुझे स्पष्ट भाव बहुत आपण मान मुझे अन्य 100-200 पिला निश्चित भाव एम फिल परीक्षा एम फिल पाइबे पीएचडी एंट्रेंस रे क्वालिफाई हेबे बा नेट पाइबे बा जेआरएफ पाइबे विभिन्न प्रवेशिका परीक्षा रे उत्तीर्ण हेबे कहीं ना ए पिला मान करो जो क्लास हला वर्चुअल क्लास हला से समय रे जो प्रश्न आसी आपण माने जो सिनोप्सिस अपलोड करी जो सिनोप्सिस अपलोड करी प्रोजेक्ट चतुर्थ 14 पेपर रो 14 पेपर रो प्रोजेक्ट पे जो सिनोप्सिस अपलोड करी मु मुक्त कंठ रे कहिबा पाई चाहे जे सेथिरु अन्य 50 टी आउटस्टैंडिंग सिनोप्सिस अछि अति कम्रे 50 टी आउटस्टैंडिंग सिनोप्सिस अछि एवं जदि से 50 टी सिनोप्सिस जेपरी भावे लेखा जाइछि सही परी भावरे सही विद्यार्थी माने तांकर प्रोजेक्ट लेखंती ताहेले सही 50 जन विद्यार्थी पीएचडी करिया पाई पीएचडी पाइबा पाई कोनोसी प्रकार असुविधार सम्मुखीन हेबे नाही अति उन्नत मानर एवं केवल यह कहीदी आपण मैने समस्ते मोर परामर्श क्रमे आंचलिक स्तर रे भाषा संपर्क रे संस्कृति संपर्क रे नृत्य संपर्क रे प्रोजेक्ट लिखुं मुझे आपण मान को परामर्श देवी जो मैंने आंचलिक स्तर रे आंचलिक मठ धर्म संस्कृति नृत्य भाषा ये संपर्क
प्रोजेक्ट लेखुचंती से मानकर संभावना बहु अधिक रही परीक्षा फल पर मु तो निश्चय देखी कहीं जिते बड़े मार्किंग हे सर्वश्रेष्ठ पचास टी जो मार्किंग हे सी पचास टी पा सहित मोर व्यक्तिगत टच रने परवर्ती समय किपर अधिक भाव बड़ कर गवेषणा को ओडिया साहित्य गवेषणा को मार्ग उन्मोचन कर समृद्ध कर आपण माने आंचलिक स्तर लेखक मानक नहीं मु बहु लेखक को भी मुझे जानी ना तेणु आपण माने से जो लेखक मानक संपर्क में लिखे एवं प्रकृति आपण जहाँ लिखे ताद सत्य होता है यह समालोचना साहित्य को भी समृद्ध कर तेणु मुझे आपण मान को शुभकामना जनाऊँगी अभिनंदन जनाऊँगी कृतज्ञता प्रकाश करुँ मु आउ गोटे अनुरोध करुच्ची ओडिशा राज्य मुक्त विश्वविद्यालय सबुदिन आपण माने संपद आपण माने आलमुनी तेणु पास करिगला परे मध्य आउ कोटी बाहर पढ़ला परे मध्य कौन सी वृत्तिगत जीवन रे जोग देला परे मध्य आपण माने आम सहित जोगाजोग रहिबे काहेकि ओडिया स्नातकोत्तर ओडिया विभाग आपण माने होचंती प्रथम वर्षर गौरवमय अध्याय स्वर्ण यात्रार आपण माने होचंती पथिक आपण मानक ठारु इतिहास आरंभ हला आपण मानक ठारु परंपरा आरंभ हला आपण मानकर सफलतार कहानी ओडिशा राज्य मुक्त विश्वविद्यालय सफलतार कहानी ओडिया स्नातकोत्तर ओडिया विभाग सफलतार कहानी मुझे सफल गवेषक मुझे सफल गवेषक टीए मुझे सफल साहित्यिक टीए मुझे सफल मनीष टीए आपण मानक भितर देखी पारे ना तो मुझी हे तो मुझे आंशिक भाव में ए दायी रही से विफलता मोर विफलता एथिपाई मुण मान को दीर्घ तीन मास हला अनुशासन भितर आपण मानकर स्वभाव असुविधा बुझी आपण मानक सहयोग करने चाहिए कहीं आपणकर सफलता मोर सफलता आम नाम को मात्र एम ए डिग्री देवाई ए पाठ्यक्रम आरंभ करना ए पाठ्यक्रम आरंभ करने मूल में केवल गोटे मात्र उद्देश्य अच्छी गोटे एकम्र उद्देश्य अच्छी जे जो मैंने सुजोग पाई जो मैंने सुविधा पाई किंतु मनरे आग्रह अच्छी उच्च शिक्षा निमित्त ओडिया साहित्य शिक्षा निमित्त से मैंने ए पाठ्यक्रम को आसतु आम से घरे से घरे पाखकु आम पाठ पहुँचाइब एवं मुठारे कहि 24/7 मुहे आम जो चारज काम करु डॉक्टर क्षीरचंद्र बेहरा ज्योत्ना दास डॉक्टर ज्योत्ना दास डॉक्टर सुनीति देवता एवं डॉक्टर घनश्याम एवं ता सहित ये जो मोर शुभेच्छु मैंने आज अच्छा डॉक्टर जयंत कर शर्मा अच्छा डॉक्टर प्रसन्न नायक अच्छा बालकृष्ण बाबू अच्छा आहरी बहुत शुभेच्छु ओडिशा राज्य मुक्त विश्वविद्यालय अच्छा मुझे जिते बड़े जहाँ अनुरोध कर प्रत्याख्यान करना ये प्रत्याख्यान करना जी आपण मैंने अपहंच स्थान सुजोग नपाई एपर्तंत रही आम आपण मान पहुँची छू एवं से ही सुजोगे आपण सहित आम परिचय हो तेणु ये सहयोग हत केवल आज नुहे आसंता समय सबुदिन रेणु आपण मैंने जिते बड़े जो समय पाठ पढ़ा संपर्क सहायता मागिबे आम 10-15 जन 20 जन 50 जन कृष्ण प्रधान भी आसबे समस्ते जो मैंने श्रेणी कक्ष में पाठ पढ़ी समस्ते आपण मान को सहयोग करने प्रस्तुत अच्छा केवल आपण आमर सहयोग नेबार आवश्यकता रही ये मोर प्रथम कथा तेणु ओडिशा राज्य मुक्त विश्वविद्यालय स्नातकोत्तर ओडिया विभाग तरफ आपण मानक अनेक शुभेच्छा आपण मैंने परीक्षा में कृतकार्य हूँ एवं जीवन में सफल हूँ एवं ओडिशा राज्य मुक्त विश्वविद्यालय नाम को आहुरी प्रसारित करूँ आहुरी प्रचारित करूँ ये हूँ मोर प्रथम वक्तव्य द्वितीय व्यक्त को मुसबी आपण मान को आज मु तुलनात्मक साहित्य गोटे दुईटी पाठ संपर्क आलोचना करी गोटे परजा एवं अन्यटी हूँ अरण्यर अधिकार तुलनात्मक साहित्य जिते बड़े आपण मैंने अध्ययन करते आपण मनरे किसी द्वंद्व
କିଛି ସଂଶୟ ଏପର୍ଯ୍ୟନ୍ତ ରହିଛି। ସୁନୀତି ମ୍ୟାଡମ୍, ମୋ ଭଏସ୍ ଠିକ୍ ଯାଉଛି ପିଲାମାନଙ୍କ ପାଖକୁ? ହଁ ସାର୍, ହଁ ଠିକ୍ ଶୁଭୁଛି। ଓକେ ଓକେ। ପିଲାମାନଙ୍କ ମନରେ କିଛି ସଂଶୟ ରହିଛି, ପ୍ରକୃତିରେ ଏଇଟା ନୂଆ ପାଠ ଏବଂ ଏ ସଂଶୟ ରହିବା ସ୍ୱାଭାବିକ, କାହିଁକି ଆପଣଙ୍କୁ ଶ୍ରେଣୀଗୃହରେ ଏହା ହୁଏତ ସଠିକ୍ ଭାବରେ ପଢ଼ାଯାଇ ନାହିଁ ଏବଂ ପଢ଼ାଯିବାର ସମ୍ଭାବନା ମଧ୍ୟ ରହିଲା ନାହିଁ, ଯେହେତୁ ଆମେ ଏକ ମହାମାରୀର ଶିକାର ହେଇଛୁ। ତେଣୁ ଆଜି ମୁଁ ଆପଣଙ୍କୁ ଯେଉଁ ମୂଳ ତିନୋଟି ସଂଶୟ ରହିଛି, ସେ ସଂଶୟକୁ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ, ଦୂର କରିବା ପାଇଁ ଚେଷ୍ଟା କରୁଛି ମୋ ମତରେ, ମୋ ମୋ ଦ୍ୱାରା ଯାହା ସମ୍ଭବ। ପ୍ରଥମ କଥା, ଆପଣ ଦେଖନ୍ତୁ ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, ବିଦ୍ୟାର୍ଥୀଗଣ ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, ଆମେ ଯେତେବେଳେ ପରୀକ୍ଷା ଖାତାରେ ପ୍ରଶ୍ନଟିଏ ଆସୁଛି, ସେଠି ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଆପଣ ଏତିକି ଶବ୍ଦ ମଧ୍ୟରେ ଉତ୍ତର ଦିଅନ୍ତୁ। ଆପଣମାନେ ଅନେକ ସେ ସମ୍ପର୍କରେ ସଚେତନ ନାହାନ୍ତି, ଆପଣମାନେ ଭାବନ୍ତି ଅଧିକ ଲେଖିଲେ ଅଧିକ ମାର୍କ ପାଇବୁ, ଏ ମାନସିକତାରୁ ପ୍ରଥମେ ଦୂରରେ ରୁହନ୍ତୁ। ଆପଣ ଅଧିକ ଲେଖନ୍ତୁ ନାହିଁ, ଆପଣ ଭଲ ଲେଖନ୍ତୁ, ଗୁଣାତ୍ମକ ଲେଖନ୍ତୁ, ଠିକ୍ ଶବ୍ଦର ବ୍ୟବହାର କରନ୍ତୁ, ଯେତେ ପାରିବେ ଅଧିକ ବିଶ୍ଲେଷଣାତ୍ମକ ଲେଖନ୍ତୁ, ଇଏ ହେଉଛି ପ୍ରଥମ କଥା। ତେଣୁ ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ପରୀକ୍ଷା ଖାତାରେ ସାଧାରଣତଃ ଅନେକ ବିଦ୍ୟାର୍ଥୀ, ଅନେକ ପିଲା କାହାଣୀ ଲେଖିଯାଆନ୍ତି। ନା, ଆପଣ କାହାଣୀ ଲେଖିବେ ନାହିଁ, ଆପଣ ପ୍ରଶ୍ନକୁ ବୁଝିବେ ଏବଂ ପ୍ରଶ୍ନ ଯେଉଁଠି ଶେଷ ହେଉଛି ଉତ୍ତର ସେଇଠି ଆରମ୍ଭ ହେବ। ମୁଁ ଆଉ ଥରେ କହୁଛି, ପ୍ରଶ୍ନ ଯେଉଁଠି ଶେଷ ହୁଏ ଉତ୍ତର ସେଇଠି ଆରମ୍ଭ ହୁଏ, ଉତ୍ତରରେ ଅନାବଶ୍ୟକ ବିଷୟବସ୍ତୁ ଆଦୌ ଆସିବ ନାହିଁ। ତେଣୁ ଆପଣମାନେ ପ୍ରଶ୍ନୋତ୍ତର ଲେଖିଲା ବେଳକୁ କେତେ ପେଜ୍ ଲେଖିଲି, ଆମର ସାଧାରଣତଃ ପରୀକ୍ଷା ହଲ୍ରେ କିଏ କେତେ ଏକ୍ସଟ୍ରା ପେପର୍ ନେଲା, ଆଡ଼ିସନାଲ୍ ପେପର୍ ନେଲା, ସେଇ ଅନୁସାରେ ମୁଁ ଜୀବନକାଳ ଭିତରେ ଆଡ଼ିସନାଲ୍ ପେପର୍ ନେଇ ନାହିଁ। ମୋତେ ଯେତିକି ଲେଖିବାର ଅଛି ସଠିକ୍ ଭାବରେ, ନିର୍ଭୁଲ ଭାବରେ, ପରୀକ୍ଷକ ଯେପରି ମୋର ଗୋଟିଏ ଶବ୍ଦକୁ ମଧ୍ୟ ନାଲିଗାର ବୁଲେଇ ପାରିବ ନାହିଁ, ତାହା ମୋ ପାଇଁ ଚ୍ୟାଲେଞ୍ଜ ଥାଏ, ଯେ ମୁଁ ଏପରି ଗୋଟିଏ ଶବ୍ଦ ଲେଖିବି ନାହିଁ ଯେଉଁ ଶବ୍ଦଟିକୁ ପରୀକ୍ଷକ ଗୋଟେ ନାଲିଗାର ବୁଲେଇ ଦେବ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେ ଆପଣମାନେ ବ୍ୟବହୃତ କରୁଥିବା ଶବ୍ଦ, ଲେଖୁଥିବା ବାକ୍ୟ ନିର୍ଭୁଲ ହେବ, କୌଣସି ନାଲିଗାର ପଡ଼ିବ ନାହିଁ। ଯଦି ନାଲିଗାର ପଡ଼ିଲା ତାହେଲେ ତାହା ଆର ଆଉ କିଛି ରହିଲା ନାହିଁ ମର୍ଯ୍ୟାଦା। ତେଣୁ ଏହା ଆପଣ ପ୍ରଥମେ ଜାଣିବେ। ଦ୍ୱିତୀୟ କଥା, ଆପଣମାନଙ୍କ ମଧ୍ୟରେ ସବୁବେଳେ ସବୁଠୁ ବଡ଼ ପ୍ରଶ୍ନଟି ଆସୁଛି, ଯେତେବେଳେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କରୁଛନ୍ତି, ଆପଣମାନେ ସମସ୍ତେ ପଚାରିଛନ୍ତି, ସାର୍ ଆମେ ବୈଷମ୍ୟ ଦେଖିବୁ ନା ନାହିଁ, ବୈଷମ୍ୟ ଲେଖିବୁ ନା ନାହିଁ, କ'ଣ ଖାଲି ସାମ୍ୟ ଲେଖିବୁ? ନା, ସାମ୍ୟ ଅପେକ୍ଷା ବୈଷମ୍ୟର ଗୁରୁତ୍ୱ ଅଧିକ। ମୁଁ କହିଦଉଛି, ସାମ୍ୟ ଅପେକ୍ଷା ବୈଷମ୍ୟର ଗୁରୁତ୍ୱ ଅଧିକ। ଯଦି ଆପଣ ବୈଷମ୍ୟକୁ ଲେଖି ପାରିଲେ, ଚିହ୍ନି ପାରିଲେ, ତାହେଲେ ଆପଣ ସଫଳତା ପାଇଲେ। କାହିଁକି ମୁଁ କହିଦଉଛି ନା, ଆମେ ଏପର୍ଯ୍ୟନ୍ତ ଯେତେବେଳେ ତୁଳନାତ୍ମକ ଅଧ୍ୟୟନ ଆଲୋଚନା କରୁଥିଲେ ବା ଏଇ ଯୋଉ 4-5 ଜଣ ସର୍ଜନ ପୁରୁଷ ଆସିଲେ, ଦେଖନ୍ତୁ ସବୁ ସର୍ଜନ ପୁରୁଷ ଜାତି, ଧର୍ମ, ଅଞ୍ଚଳ ମଧ୍ୟରେ ସୀମିତ ନାହାନ୍ତି। ଲେଖକଟିଏ କେବେ ବି ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ, ଭାଷା ଭିତରେ ସୀମିତ ରହେ ନାହିଁ। ହୁଏତ ସେ ଏକ ଆଞ୍ଚଳିକ ଭାଷାରେ ଲେଖୁଥାଏ, ହୁଏତ ସେ ଏକ ଆଞ୍ଚଳିକ ଭାଷାରେ ଲେଖୁଥାଏ, କିନ୍ତୁ ସେ ମାନବ ଜାତିର କଥା କହେ, ସେ ମାନବ ଜାତିର କଥା କହେ। ଆଉ ଆମେ ଯେତେ ଗୁଡ଼ାଏ ତୁଳନାତ୍ମକ ଅଧ୍ୟୟନର ପାଠ ବା ବ୍ୟକ୍ତିତ୍ୱ ନେଇଛୁ, ଦେଖନ୍ତୁ କୁନ୍ତଳା କୁମାରୀ ସାବତ ଏବଂ ମହାଦେବୀ ବର୍ମା, ସେଦିନ ସାନ ଭାଇ କହିଲେ, ଦି ଜଣଙ୍କର ଜୀବନ ଚିତ୍ରରେ ମଧ୍ୟ ମାନେ କେତେ ମେଳ ଅଛି, ଦୁଇ ଜଣଙ୍କ ଜୀବନ ଯାତ୍ରା ବି କେତେ ସମାନ ପ୍ରକାରରେ, ତାହେଲେ ଦୁଇ ଜଣ ତ ଦୁଇଟି ଭିନ୍ନ ଜାଗାରେ ପହଞ୍ଚନ୍ତି ଏବଂ ସେଥିପାଇଁ ଆପଣମାନେ ଦେଖନ୍ତୁ ଦୁଇ ଜଣ ମଧ୍ୟ ସେ ଗୋଟିଏ ଅଞ୍ଚଳରେ ଜନ୍ମ ହୋଇଛନ୍ତି, କିନ୍ତୁ କେହି ପରସ୍ପରକୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ। ତେଣୁ ଗୋଟିଏ ମାଟିରୁ ସଂଗ୍ରହ କରୁଥିବା ରସ
ମୁଁ ଆଉ ଥରେ କହୁଛି, ଗୋଟିଏ ମାଟିରୁ ସଂଗ୍ରହ କରୁଥିବା ରସ ଓ ପ୍ରାଣସ୍ପନ୍ଦନ ଦୁଇ ଜଣ ଭିନ୍ନ ଭିନ୍ନ ଲୋକ କରୁଥିଲେ, ତାହା କୋଉଠି ନା କୋଉଠି ମିଶିବ, ମିଳିବ। ତେଣୁ ସେ ବୈଷମ୍ୟ ଭିତରେ ଥିବା ସାମ୍ୟକୁ ଚିହ୍ନଟ କରିବା ହେଉଛି ତୁଳନାତ୍ମକ ସାହିତ୍ୟର ମୂଳ ଧ୍ୟେୟ। ତେଣୁ ଆପଣ ସାମ୍ୟ ଲେଖିବେ, ସାମ୍ୟ ଲେଖିଲେ ତ ମାନେ ପୃଷ୍ଠା ପରେ ପୃଷ୍ଠା ପରେ ପୃଷ୍ଠା ଚାଲିବ, କିନ୍ତୁ ଆପଣ ଦେଖେଇବେ ବୈଷମ୍ୟ ଥାଇ ମଧ୍ୟ କେମିତି ସାମ୍ୟ ଥାଇ ଅଛି। ଯଦି ବୈଷମ୍ୟ ଭିତରେ ସାମ୍ୟ ଆପଣ ପ୍ରତିଷ୍ଠା କରିପାରିଲେ, ତାହେଲେ ତୁଳନାତ୍ମକ ଅଧ୍ୟୟନ ସଫଳ ହେଲା। ଆଜି ଏଇ ବୈଷମ୍ୟରୁ କିପରି ସାମ୍ୟ କାଢ଼ିବେ, ଏଇ ଗୋଟିଏ ଟେକ୍ନିକରେ, ଏଇ ଗୋଟିଏ ଶୈଳୀରେ ମୁଁ ଆଜି ପରଜା ଏବଂ ଅରଣ୍ୟର ଅଧିକାର ଉପନ୍ୟାସ ଦୁଇଟିର ଆଲୋଚନା କରିବି। ବର୍ତ୍ତମାନ ଆମେ ପାଠକୁ ଆସିବା, ଟେକ୍ସଟକୁ ଆସିବା, ପରଜା ଓ ଅରଣ୍ୟର ଅଧିକାର ଉପନ୍ୟାସର ଆଲୋଚନା। ଦୁଇ ଜଣ ମହାନ ସ୍ରଷ୍ଟା ଭାରତବର୍ଷର ଦୁଇ ଜଣ ମହାନ ସ୍ରଷ୍ଟା ଏ ଦୁଇଟି କାଳଜୟୀ ଉପନ୍ୟାସ ରଚନା କରିଛନ୍ତି, ଜଣେ ନାରୀ ଜଣେ ପୁରୁଷ। ପ୍ରଥମେ ଲିଙ୍ଗର ବୈଷମ୍ୟଟା ଦେଖନ୍ତୁ, ଜଣେ ନାରୀ ଜଣେ ପୁରୁଷ, ଏବଂ ଆପଣମାନେ ଜାଣିବା ଉଚିତ ଯେ ନାରୀର ଦୃଷ୍ଟିକୋଣ ଭିନ୍ନ ଏବଂ ପୁରୁଷର ଦୃଷ୍ଟିକୋଣ ଭିନ୍ନ, ତେଣୁ ଭିନ୍ନ ରହିବା ଜରୁରୀ ରହିବ। ଜଣେ ନାରୀ ପୃଥିବୀକୁ, ଘଟଣାକୁ, ଚରିତ୍ରମାନଙ୍କୁ ଯେମିତି ଦେଖେ, ଜଣେ ପୁରୁଷ ଠିକ୍ ଅନୁରୂପ ଭାବରେ ଦେଖିବ ନା। କ'ଣ ଭିନ୍ନତା ଥାଏ ତାହା ଅଲଗା କଥା, ଜଣେ ବ୍ୟକ୍ତି ନାରୀ ବ୍ୟକ୍ତିର ବୈଶିଷ୍ଟ୍ୟ ଅଲଗା, ଜଣେ ପୁରୁଷ ବ୍ୟକ୍ତିର ବୈଶିଷ୍ଟ୍ୟ ଅଲଗା, ଜଣେ ପୁରୁଷର ଆଖି ଅଲଗା, ଜଣେ ନାରୀ ଚରିତ୍ରର ଅଲଗା। ତେଣୁ ଜଣେ ପୁରୁଷ ଏବଂ ଜଣେ ନାରୀ ସମାନ୍ତରଳ ଭାବରେ ସମାନ ସମ୍ପ୍ରଦାୟକୁ ନେଇକି ଦୁଇଟି ଉପନ୍ୟାସ ରଚନା କରିଛନ୍ତି। ସବୁଠୁ ମଜା କଥା ହେଉଛି, ସବୁଠୁ ଦେଖନ୍ତୁ ଦୁଇ ଜଣ ଅଲଗା ଅଲଗା, କିନ୍ତୁ ସବୁଠୁ ମୂଳ ପ୍ରଥମ ସାମ୍ୟଟି ହେଉଛି ଯେ ଦୁଇ ଜଣ ଯାକ ଇଂରାଜୀ ସାହିତ୍ୟରେ ଏମ୍ଏ, ଦୁଇ ଜଣ ଯାକ ଇଂରାଜୀ ସାହିତ୍ୟରେ ଏମ୍ଏ, ଦୁଇ ଜଣ ଯାକ ଦୁଇଟି ବିଶିଷ୍ଟ ବିଶ୍ୱବିଦ୍ୟାଳୟରୁ ଏମ୍ଏରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଜଣେ କଲିକତା ବିଶ୍ୱବିଦ୍ୟାଳୟରୁ ଆଉ ଜଣେ ପାଟନା ବିଶ୍ୱବିଦ୍ୟାଳୟରୁ। ବୁଝିହେଲା? ତେଣୁ ମୁଁ ଆପଣଙ୍କୁ କହିଦେବି ଯେ ଜଣେ ସାଧାରଣ ଲେଖକ ଏବଂ ଜଣେ ଉଚ୍ଚ ଶିକ୍ଷିତ ଲେଖକ ଭିତରେ ଗୋଟେ ତଫାତ ଥାଏ। ଜଣେ ସାଧାରଣ ଲେଖକ ଓ ଜଣେ ଉଚ୍ଚ ଶିକ୍ଷିତ, ବିଶେଷ କରି ଇଂରାଜୀ ସାହିତ୍ୟର ଶିକ୍ଷା ଗ୍ରହଣ କରିଥିବା ଜଣେ ଲେଖକର ଦୃଷ୍ଟିକୋଣ ଅଧିକ ମାର୍ମିକ ଥାଏ, ଅଧିକ ଶାଣିତ ଥାଏ, ଅଧିକ ମାଟିସିକ୍ତ ଥାଏ, ମାଟିମଗ୍ନ ଥାଏ, ମଗ୍ନ ମାଟି ଥାଏ। ତେଣୁ ଦୁଇ ଜଣଙ୍କ ବୃତ୍ତିକୁ ଆସିବା, ମୁଁ ଡିଟେଲ ମୁଁ ନୂଆ ଷ୍ଟାଇଲରେ ପଢ଼ଉଛି, ଦୁଇ ଜଣ ବୃତ୍ତିକୁ ଆସିବା। ଗୋପୀନାଥ ମହାନ୍ତି ହେଉଛନ୍ତି ଜଣେ ପ୍ରଶାସକ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗ ଦେଇ ସେଇ ବୃତ୍ତିଗତ ଭାବରେ କୋରାପୁଟକୁ ଯାଆନ୍ତି ଏବଂ କୋରାପୁଟକୁ ନିଜର ବୃତ୍ତି କ୍ଷେତ୍ର, ପ୍ରବୃତ୍ତି କ୍ଷେତ୍ର ଭାବରେ ଗ୍ରହଣ କରି ନେଇଯାଆନ୍ତି। ଜଣେ ପ୍ରଶାସକ, କାଲି ଯେମିତି ପ୍ରତିଭା ରାୟ କହୁଥିଲେ ନିଜର ନିଜର ଗୁଣ ସମ୍ପର୍କରେ, ନିଜର ଚାରିତ୍ରିକ ବିଶେଷତା ସମ୍ପର୍କରେ, ଯେ ମୁଁ ଅମଣିଆ, ମୁଁ ମାନିବି ନାହିଁ, ମହେଶ୍ୱତା ଦେବୀ ମଧ୍ୟ ଅମଣିଆ, ସେ ଚାହିଁଥିଲେ ଚାକିରି କରିଥାନ୍ତେ କିନ୍ତୁ ସେ ଚାକିରି କରିନାହାନ୍ତି, ସେ ଥିଲେ ସମାଜକର୍ମୀ, ଆକ୍ଟିଭିଷ୍ଟ। ଲେଖି ରଖନ୍ତୁ, ସେ ଥିଲେ ଆକ୍ଟିଭିଷ୍ଟ,
सामाजिक दलित वर्ग सामाजिक न्याय निमित्त से निज जीवन को उत्सर्ग कर देथिले। तेणु आपण माने जदि आउ टिके उच्चतर पाठ पढ़िबे ताले जेतेबे जने एक्टिविस्ट जेतेबे जने सामाजिक कर्मी साहित्य रचना करे सेतेबेले ताहा अनेक समय रे ताहा प्रोपागंडा हे जाय प्रचार धर्मी हे जाय कहीं सामाजिक सोशियल सामाजिक न्याय इति दूर देखा जाए हुए तो साहित्य नंदन तत्व टिके नीचा रही जाए टिके दूर रही जाए। तेणु जेते बड़े सामाजिक कर्मी साहित्य को अस्त्र करी सामाजिक न्याय निमित्त ता व्यवहार करे मुझे आउथरे कहूँ जेते बड़े जने समाज कर्मी साहित्य को अस्त्र करी सामाजिक न्याय निमित्त ताकू व्यवहार करे बहुत हुए तो सेते बड़े तहार गुण गुणात्मकता साहित्यर गुणात्मकता साहित्यर नंदन दृष्टि साहित्य कृति भाव तार सफलता हुए तो न्यून हो जाई पारे एठारे ताहा होई नाही अरण्यर अधिकार रे ताहा होई नाही। से जने सामाजिक कर्मी होइतिले हे सामाजिक न्याय निमित्त लड़ुतिले हे एवं एही अरण्यर अधिकार को सामाजिक न्याय मुंडा मानंकर मुंडा संप्रदायर जमी उपरे थिबा अधिकार को नहीं जो आंदोलन होइतिला सेही आंदोलन नायक बिरसा मुंडा को नायक करी रचित करिथिले हे लेखकंकर लेखिकांकर कलम लेखकंकर दृष्टिकोण एहाकु एक विज्ञापन धर्मी उपन्यास करि नाही एहाकु एक कलात्मक सफल अनवद्य उपन्यास भावरे उपस्थापित करि पारिछि। सही परी गोपीनाथ महांति कटक अंचल रे तांकर घर पटना विश्वविद्यालय पढ़ी अति मेधावी छात्र अति संपन्न परिवार छात्र तथापि से जेते बड़े कोरापुट रे पहुंचुचंती कोरापुट रे रहुचंती सेठिकार प्रकृति सेठिकार मनीष से माने ताकु निजर कर जाउचंती से निजर हे जाउचंती से सेठि आउ दिकु हे रहुनांती दिकु हे रहुनांती बाहर मनीष हे रहुनांती हूँ सबुठ बड़ कथा दि जन जाक मुझे आउ गोटे भी कथा कहीदे पारि भूली जाऊँ कहद महेश्वरता देवी मध्य सहर रे रही ना बिहार रे बस्तर रे मध्य प्रदेश रे आदिवासी जनजाति मानक भितरे रहंती रही गोपीनाथ महांती मध्य जीवन रु अधे काल परजा मानक संगरे परजा परी रही देखंतु दुईटी बैषम्य जने नारी जने पुरुष दी जन जाक उच्च शिक्षित दी जन जाकर उद्देश्य अलगा वृत्ति अलगा किंतु जेतेबेले से माने साहित्य जगत को आसुचंती सेतेबेले जो मानंक कथा से माने लेखुचंती से मानक सांगरे से माने रहुचंती जदि से मानक संगरे रही न थांते तांकर दुख कष्ट कथा जाणी न थांते दूररु ताहा लेखि थांते ताहले ताहा कोन हेई थांता कल्पना हेई थांता ताहा फिक्शन हेई थांता ताहा अवास्तव लागि थांता। तेणु उपन्यास जहाँ मु काली कहुतली गद्य महाकाव्य जहाँ जीवन गाथा को उत्कीर्ण करिथाय प्रसतीर्ण करिथाय समय को धरि रखिथाय परवर्ती समय रे जेते बेले आमे ताको पढ़ू सेते बेले ताहा आमको आच्छन्न करिथाय एइथि पई जे जे लेखिथाय से सेइति रहिथाय एवं तार आत्मा से लेखा भितरे प्रतिफलित होइथाय सेति पई परजा सेति पई अरण्यर अधिकार भितरे आमे देखिबा जे लेखक नहांति सेति लेखक तांको भितरे मिसि जाइछन्ती एवं सेही मनुष्य मानकर व्यथा वेदना सेतिरे उत्कीर्ण होइछि फुटि उठुछि तेणु से व्यवधान नहीं कल्पना नहीं फिक्शन नहीं कौन अच्छी
कारुण्य अछि संग्राम अछि एवं जहां मु कहतली वंचित वंचित डिप्राइव इंग्रजी ताकु कहा जाए डिप्राइव वंचित मानकर आर्तनाद अछि हाहाकार अछि वास्तुहरा माने जहार घर बाड़ी किछि न थाए से निज माटी रे निज घरे वास्तुहरा होइजिबार वेदना पीड़ा सेठी रही तेणु से वेदना से पीड़ा सबुदिने समस्त तेणु ए दुटी जाक उपन्यास परजा ओ अरण्यर अधिकार माटी को नहीं जन्म माटी को नहीं चाष माटी को नहीं घर डीह को नहीं तेणु ये जो दुटी उपन्यास भितर रचित हो सामान कथा वस्तु रही केवल पार्थक्य मोर विद्यार्थी मान कही बिरसा मुंडा हूँ जन ऐतिहासिक चरित्र बिरसा मुंडा अरण्य अधिकार बिरसा मुंडा हूँ जन ऐतिहासिक चरित्र इंग्रेज शासन विरुद्ध से संग्राम करते बड़े अठरश तेयानबे मसीह इंडियन फॉरेस्ट एक्ट 1882 इंग्रेज माने भारत बर्षरे इंडियन फॉरेस्ट एक्ट रो प्रचलन कले एहा द्वारा समग्र भारत बर्षरे केवल गोटी अंचल कथा कहूनी समग्र भारत बर्षरे आदिवासी माने बण जंगल पहाड़ ओ निज माटी रे रही अधिकार को हर बसिले वास्तुहरा आईगले से माने बणरु ना फल आनी पारे ना बणरे शिकार कर पारे ना जो चाष जमी थी से चाष जमी को निज कबल को नहीं आसे एवं ए जो उच्छेद होगा ए उच्छेद पर सब गुड़िकर अधिकार क्या कहगला जमीदार को दिगला बा साहूकार को दिगला एवं से जमीदार और साहूकार माने अनेक परिमाण रे निर्यातना देले जनजातिर लोक मान शोषण कले निपीड़न कले एवं से शोषण और निपीड़न किपरी हेची पारिवारिक जीवन सामाजिक जीवन व्यक्ति जीवन को किपरी भावरे असहाय को नहीं जाइछि दुर्दिन को नहीं जाइछि तार चित्र ए दुटी जाक उपन्यास प्रदान कर दुईटी जाक उपन्यास भितर मूल पार्थक्य कौन हो ना स्थान को लेकिन स्थान गोपीनाथ महांती परजा उपन्यास लक्ष्मीपुर रायगढ़ लक्ष्मीपुर जिलार पहाड़ कंदी भितर रही सरसुपदर गोटे गाँ को नहीं सरसुपदर पहाड़ कंदी भितर से गमनागमन नहीं ता बाह्य जगत रु संपूर्ण भाव विच्छिन्न तेणु गोटे संपूर्ण भाव गोटे कंद गाँ टे को नहीं ये हूँ तार देश देश काल पात्र गोटे उपन्यास को आलोचना कला बेलू अन्न मिनिमम तीनोटी जिनस थाए देश काल पात्र देश हूँ कौ अंचल काल हूँ कौ समय पात्र हूँ कौ चरित्र किंतु ये कौन कर अरण्य अधिकारी महाश्वेती महाश्वेता देवी से गोटे रांची मध्य प्रदेश आउ झारखंड एवं जोटा झारखंड से गोटे विस्तृत अंचल जो कल समाज रही से कल समाज को नहीं चाहबसा को मुख्य कर चाहबसारे ख्रीस्टियन स्कूल मिशनरी स्कूल ताकि प्राधान्य नहीं बिरसा मुंडा मिशनरी स्कूल ले पाठ पढ़ी से शिक्षित एवं पाठ पढ़ा समय मिशनरी मान द्वारा जो अन्याय से अन्याय से प्रतिवाद कर विद्यालय स्कूल रु ही
ଅରଣ୍ୟର ଅଧିକାର, ଅରଣ୍ୟରେ ନିଜର ଅଧିକାର ଫେରି ପାଇବା ପାଇଁ ସେ ତାଙ୍କ ପାଦ୍ରୀ ସାହେବକୁ କହିଛନ୍ତି ଯେ ଆମେ ଆମକୁ କେମିତି ରାତାରାତି ଉଚ୍ଛନ୍ନ କରିଦେଲେ, ଆମ ଘର ବାଡ଼ି ଘର ଦ୍ୱାରରୁ ଆପଣମାନେ କେମିତି ଉଚ୍ଛନ୍ନ କରିଦେଲେ ରାତାରାତି, ଆପଣ ଆମର ଆମର ସ୍ୱାଧୀନତା, ଆମର ବିଚରଣ, ଆମର ଖାଦ୍ୟ, ଆମର ସ୍ଥାନ ବାସଗୃହ ଏସବୁକୁ ଫେରାଇ ଦିଅନ୍ତୁ, କୌଣସି ସହଯୋଗ କଲେ ନାହିଁ। ତାପରେ ସେ ଚାଲି ଆସିଲେ, ଫେରି ଆସିଲେ ଏବଂ ସେଥିନିମିତ୍ତ ସେ ସଂଗ୍ରାମ କଲେ ଏବଂ ସେ ସଂଗ୍ରାମ ଏତେ ବ୍ୟାପକ ହୋଇଯାଇଥିଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କୋଲମାନେ ସେ ଅଞ୍ଚଳର ସମସ୍ତେ ବିର୍ସାଙ୍କୁ ଆଉ ବିର୍ସା ଭାବରେ ବ୍ୟକ୍ତି ଭାବରେ ଗ୍ରହଣ କରିନାହାନ୍ତି, ବିର୍ସା ଭଗବାନ କହନ୍ତି, ବିର୍ସା ଭଗବାନ, ସେ ଭଗବାନ ସ୍ତରକୁ ଈଶ୍ୱରଙ୍କ ସ୍ତରକୁ ଚାଲିଗଲେ। ତେଣୁ ଗୋଟିଏ ମଣିଷ ଯେତେବେଳେ ନିଜ ଜୀବନକୁ ଉତ୍ସର୍ଗ କରିଦିଏ ଜାତି ଉଦ୍ଦେଶ୍ୟରେ, ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ଏବଂ ଯେତେବେଳେ ସେ ସମୂହ ସ୍ୱାର୍ଥକୁ ନେଇ ବଞ୍ଚେ, ବ୍ୟକ୍ତି ଜୀବନରୁ ସାମାଜିକ ଜୀବନକୁ ଚାଲି ଆସେ, ସେତେବେଳେ ଗୋଟିଏ ମଣିଷ ବା ଗୋଟିଏ ବ୍ୟକ୍ତି ବ୍ୟକ୍ତିରୁ ଭଗବାନ ହେଇଯାଏ, ଯାହା ହେଉଛି ଅରଣ୍ୟର ଅଧିକାରର କାହାଣୀ। ଠିକ ସେହିପରି ଏଠାରେ ପରଜାର କାହାଣୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେଇ ଗୋଟିଏ ଛୋଟ କନ୍ଦ ଗାଁରେ ଅତି ସୁନ୍ଦର ଭାବରେ ଜୀବନ ଜିଉଁଥିବା ଗୋଟିଏ କନ୍ଦ ପରିବାର, ଶୁକ୍ରଜାନୀ, ତାର ଦୁଇ ପୁଅ ମାଣ୍ଡିଆ ଜାନୀ ଆଉ ଗୋଟିଏ ପୁଅ ଏବଂ ଦୁଇ ଝିଅ ଜିଲି ଓ ବିଲି। ଜିଲି ଅତି ସୁନ୍ଦର ଦେଖିବା ପାଇଁ, ଗାର୍ଡର ଜଙ୍ଗଲ ଗାର୍ଡର ତାକୁ ଦେଖିଛି ଏବଂ ତାକୁ ଭଲ ପାଇଛି ଓ ତାକୁ ସମ୍ଭବ କରିବା ପାଇଁ ଚାହିଁଛି। ଯେତେବେଳେ ଶୁକ୍ରଜାନୀ ତାହାକୁ ମନା କରିଦେଇଛି, ଯେତେବେଳେ ଶୁକ୍ରଜାନୀ ମନା କରିଦେଇଛି ସେତେବେଳେ ସିଏ ତାଙ୍କୁ ମିଛ କେସରେ ଫସେଇ ଦେଇଛି ଏବଂ ଯେଉଁ ଜରିମାନା 20,000 ଟଙ୍କା ଜରିମାନା କରିଛି, ସେ ଜରିମାନା ଦେବା ପାଇଁ ସେ ତିନି ଭାଇ, ଦୁଇ ଭାଇ ଓ ବାପା ଯାଇକିରି ବନ୍ଧକ ପଡ଼ିଯାଇଛନ୍ତି, ସବୁଦିନ ପାଇଁ କ୍ରୀତଦାସ ହୋଇଯାଇଛନ୍ତି, ବିକ୍ରି ହେଇଯାଇଛନ୍ତି ଏବଂ ସେଇ ବିକ୍ରି ହେଲା ପରେ ଜୀବନ କାଳ ଯାକ ସେମାନେ ବିକ୍ରି ହେଇଛନ୍ତି। ପରେ ଜିଲି ଓ ବିଲିକୁ ମଧ୍ୟ ଜିଲିକୁ ମଧ୍ୟ ସେ ନେଇଯାଇଛି ଏବଂ ସେଇ ଯେଉଁ ଫାସ, ସେ ଫାସରୁ ସେମାନେ ମୁକ୍ତି ପାଇନାହାନ୍ତି ଏବଂ କିପରି ମୁକ୍ତି ପାଇନାହାନ୍ତି, କିପରି ଉଚ୍ଛେଦ ହୋଇଯାଇଛି ତାଙ୍କର ଜୀବନ, ପରଜା ଉପନ୍ୟାସର ଶେଷ ଅଂଶଟି ପଢିକି ମୁଁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶୁଣାଉଛି। ଆପଣମାନେ ଶୁଣିଲେ ଜାଣିବେ, ପଢିଲେ ବି ଶୁଣିଲେ ହିଁ ଜାଣିପାରିବେ କି ମର୍ମନ୍ତୁଦ ସେ ଯନ୍ତ୍ରଣା, ଜମି ହରାଇବା, ନିଜକୁ ହରାଇବା, ନିଜର ସମ୍ମାନକୁ ହରାଇବା, ସବୁକିଛି ତାଙ୍କ ପାଇଁ ବନ୍ଦ ହେଇଯାଇଥିଲା। ଶୁଣନ୍ତୁ ସେ କିପରି ଅନ୍ତିମ ପର୍ଯ୍ୟାୟରେ ଉପନ୍ୟାସଟି ଶେଷ ହଉଛି। ସାହୁକାର ନିଆଁବାଣ ହୋଇଗଲା, ତିନି ମୁଣ୍ଡରେ ତିନିଟା ଗୋଇଠା ଶୁକ୍ରଜାନୀ, ମାଣ୍ଡିଆ ଜାନୀ ଆଉ ଗୋଟେ ସେ ପିଲାଟେ, ତା ଆଉ ଗୋଟେ ଭାଇଟେ ମୋର ମନେ ପଡ଼ୁନି, ଏଇଠି ଥିବ ଟିକ୍ରା ଜାନୀ, ସେ ତିନି ଜଣଙ୍କ ମୁଣ୍ଡରେ ତିନିଟା ଗୋଇଠା ପକେଇଲା ସାହୁକାର। ସାହୁକାର ନିଆଁବାଣ ହୋଇଗଲା, ତିନି ମୁଣ୍ଡରେ ତିନିଟା ଗୋଇଠା କୋରି ଦେଇ ଗର୍ଜି ଉଠିଲା, ଉଠ ଭାକ ଭାକ ପଳା, ଭୂମି ଛାଡ଼ିଦେବି, ପଟକାର ଗ୍ୟାର୍ପ ମାନେ ହୈରେ ସଳାଏ ଦାବା ପକେଇଥିଲ ପରା ମୋ ଉପରେ, ଭୂମି ହକୁ ପାଇଗଲ କି, ଯାଉଛ ନା ପେଣ୍ଡେଇ ପିଟା କରିବି। ଆଉ ଗୋଟାଏ ଗୋଇଠାରେ ବୁଢା ଶୁକ୍ରଜାନୀ ଓଲଟି ପଡିଲା, ଶୁକ୍ରଜାନୀ ହଉଛି ତା ବାପା। ଠିକ ସେତିକି ବେଳେ ତରବରରେ ଲୁଗା ସଜାଡି ସଜାଡି ଆଖି ରଗଡି ରଗଡି ସେଇ ଘରୁ ଜିଲି ବାହାରି ଆସି ଠିଆ ହେଲା। ବୁଢ଼ୀ ପାଟି କଲା, ଜିଲି, ଉଠି ପଡୁ ପଡୁ ମାଣ୍ଡିଆ ଟିକ୍ରା ଚିରିଚିରେଇ ଉଠିଲା, ଜିଲି, ଟଙ୍କା ହସାଇଟେ ହସି ସାହୁକାର କହିଲା, ହଁ ଜିଲି, ଆଉ ଗୋଟାଏ ବିଲି ଅଛି ପରା, ତାକୁ ବି ଆଣି ମୋତେ ଦେଇଯାଅ, ଶୁଣନ୍ତୁ ଆଉ ଗୋଟାଏ ବିଲି ଅଛି ପରା, ତାକୁ ବି ଆଣି ମୋତେ ଦେଇଯାଅ, ଜମି ନେଲି, ଗୋଟାଏ ଭଉଣୀକି ନେଲି, ଆହୁରି ଗୋଟାଏ ଭଉଣୀକି ବି ନେବି, ଆଉ ଯେତେ ଯେତେ ବିବାହ ହେବ ସମସ୍ତଙ୍କୁ ନେବି। ବାବା ଦାବା ଦରବାର ଲଗେଇ ଦେଇ କୋର୍ଟରୁ କୋର୍ଟ ରାଜ୍ୟ ଯାକ ବୁଲେଇବି, ଗତି ଖଟେଇ ଖଟେଇ ଜୀବନ ଯାକ ନାକକୁ ତଳେ ଘୋଷାରୁଥିବି, ତେବେ ଯାଇ ମୋ ନାଁ ରାମଚନ୍ଦ୍ର ସାହୁକା। ହାତ ଉଞ୍ଚେଇ ସେ ଚିହିଁକି ଗଲା, କହିଲା, ଗ୍ୟାର୍ପ ମାନେ ଲାଜ ମାଡ଼ୁ ନାହିଁ, ଆସିଲେ ମାଇକିନିଆଙ୍କ ପରି କାନ୍ଦିବାକୁ ମୋ ପାଖରେ ଯା ଯା। ପରଜାଙ୍କ ମୁଣ୍ଡ ଭିତରେ କେଉଁଠି କଣ ରଟ ରାଟ ହୋଇ ଛିଣ୍ଡି ଯାଇଥିଲା, ଆଖିକୁ କିଛି ଦିଶୁନଥିଲା, ଦେହ ଥରୁଥିଲା, ବଣର ଜନ୍ତୁ ପରି ଗର୍ଜନ ଛାଡ଼ି ମାଣ୍ଡିଆ ଜାନି ଆଗକୁ ଚମକି ଗଲା, ଅଧର୍ମ କରି ଭୂମି ନେଲୁ ସିନା ସାହୁକାର,
ଭୋଗ କରିପାରିବୁ ନାହିଁ, ଭୋଗ କରିପାରିବୁ ନାହିଁ। ଆଖି ପିଛୁଟାକେ ଟାଙ୍ଗିଆ ଉଚେଇ ବାହାର ପକେଇଲା, ବାପ ପୁଅ ତିନିଏ ମିଶିଗଲେ। ହଣା ହେଲା ଗଛ ପରି, ଆଉ ଥରେ କହୁଛି, ହଣା ହେଲା ଗଛ ପରି ଦୁଲ କରି ସାହୁକାର ତଳେ ପଡ଼ିଗଲା। ମାଣ୍ଡିଆ ଜାନି ପାହାଡ଼କୁ ପାହାଡ଼ କହି ଲାଗିଥାଏ, ଭୋଗ କରିପାରିଲୁ ନାହିଁ, ଭୋଗ କରିପାରିଲୁ ନାହିଁ। ଯୋଉ ଜମି ନେଲୁ, ଯୋଉ ଭଉଣୀକୁ ନେଲୁ, ଯୋଉ ଭଉଣୀକୁ ନେବୁ ବୋଲି କହିଥିଲୁ, ନେଲୁ ସିନା, ସେମାନଙ୍କୁ ତୁ ଭୋଗ କରିପାରିବୁ ନାହିଁ। ପିଚକାରୀ ମାରିଲା ପରି ରକ୍ତ ବାହାରି ପରଜାଙ୍କ ମୁହଁରେ ଆଖିରେ ଖୁନ୍ଦି ହୋଇଗଲା। ହୋସ ଆସିଲା, ଦେହ ଯାକ ରକ୍ତର ବରସାଦାର, ହାତର ଟାଙ୍ଗିଆ ରକ୍ତରେ ଜୁଡ଼ୁବୁଡ଼ୁ। ଡଳା ଖସି ଦେଇ ଆଁ କରି ସେମାନେ ସେ ମୁର୍ଦ୍ଦାରକୁ ଅନେଇ ରହିଲେ। ଟିକ୍ରା ଟାଙ୍ଗିଆ ଫୋପାଡ଼ି ଦେଇ କାନ୍ଦି ପକେଇଲା ଶୁକ୍ରୁ ଜାନି କହିଲା ଓ। ମାଣ୍ଡିଆ ଜାନି ବାପାକୁ ଅନେଇଲା, ବାପ ପୁଅ କୁଣ୍ଡା କୁଣ୍ଡିଆ ହୋଇ କାନ୍ଦିଲେ, ରକ୍ତରେ ଲୁହ ମିଶିଗଲା। କୁହୁଡ଼ି ଭିତରେ ନାଲିଆ ସୂର୍ଯ୍ୟ ପାହାଡ଼ ଉପରକୁ ହାତ ଉଠେଇଛି, ଚାରିଆଡ଼େ ନାଲି। ସେଇଦିନ ଛାଇଲେ ଉଠାଣି ବେଳେ ତିନି ଜଣ ଯାକ ସେହିପରି ଯାଇ ଲକ୍ଷ୍ମୀପୁର ପୋଲିସ ଥାନାରେ ହାଜର ହେଲେ। କହିଲେ, ଆମେ ମଣିଷ ମାରିଛୁ, ଆମକୁ ଯୋଉ ଦଣ୍ଡ ଅଛି ସେଇ ଦଣ୍ଡ ଦିଅ। ସବ୍ ଇନ୍ସପେକ୍ଟର ବାବୁ ଚମକି ପଡ଼ି କହିଲେ, ଉପନ୍ୟାସଟି ଏଇଠି ଶେଷ ହେଉଛି। ତେଣୁ ଯେତେବେଳେ ଭିଟାମାଟିରୁ ଉଚ୍ଛନ୍ନ ହେଇଯାଉଛନ୍ତି, ତାଙ୍କ ପାଖରେ ଆଉ କୌଣସି ନାହିଁ। ଜୀବନକାଳ ତ ସରିଗଲା, ପରବର୍ତ୍ତୀ ଜୀବନକାଳ ବି ଋଣଗ୍ରସ୍ତ ହୋଇଗଲା। ସେତେବେଳେ ସେଠି ବିଦ୍ରୋହ କରିଛନ୍ତି ଏବଂ ସେମାନେ ହତ୍ୟା କରିଛନ୍ତି, ଏବଂ ହତ୍ୟା ପରେ ସେମାନେ ଯାଇକରି ଥାନା ଭିତରେ ଆତ୍ମସମର୍ପଣ କରିଛନ୍ତି, ଏବଂ ଅରଣ୍ୟର ଅଧ୍ୟକାରରେ ବି ସେଇ ମୃତ୍ୟୁରୁ ହିଁ ଶେଷ ହେଉଛି। ବିର୍ସା ମୁଣ୍ଡାର ଜୀବନକାଳ ଶେଷ ହେଉଛି ଜେଲରେ 1900 ମସିହାରେ। June 9, 1990 ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ ବିର୍ସା ମୁଣ୍ଡା, ଏବଂ ସେଇ ମୃତ୍ୟୁ ଘଟଣାରୁ ହିଁ ଉପନ୍ୟାସଟା ଆରମ୍ଭ ହେଉଛି, ଏବଂ ତାପରେ ବ୍ୟାଖ୍ୟାନ ଚାଲିଛି ଯେ ସେ ଛୋଟବେଳୁ କ'ଣ କ'ଣ କରିଥିଲେ, ଏବଂ ଜୀବନ ଯାତ୍ରା ତାଙ୍କର କିପରି ହେଇଥିଲା, ଏବଂ କିପରି ସଂଗ୍ରାମ କରିଥିଲେ, ସାମାଜିକ ଅନ୍ୟାୟର ଶିକାର ହେଇଥିଲେ। ତେଣୁ ମୂଳ ଭାଷ୍ୟ ହେଉଛି ଏ ଦୁଇଟି ଯାକ ଉପନ୍ୟାସର ଗୋଟିଏ ମାତ୍ର ଭାଷ୍ୟ, ଗୋଟିଏ ମାତ୍ର ବକ୍ତବ୍ୟ, ଗୋଟିଏ ମାତ୍ର କାହାଣୀ। ଇଂରେଜମାନେ ଭାରତକୁ ଶାସନାଧିକାର କରିବା ପରେ ବଣ ଜଙ୍ଗଲରେ ରହୁଥିବା ଜନଜାତିମାନଙ୍କୁ ବାସଚ୍ୟୁତ କରିଦେଲେ, ଉଚ୍ଛେଦ କରାଇଦେଲେ, ଏବଂ ସେଇ ଉଚ୍ଛେଦ କରିଦେବା ପରେ ଅତି ବଣ ଅନ୍ଧିକନ୍ଧିରେ ଥିବା ପରଜା ଜୀବନରେ କ'ଣ ପରିବର୍ତ୍ତନ ଆସିଛି, ଏବଂ ଏପଟେ ସହର ରାଞ୍ଚି ପରି ସହରରେ ଥିବା ଗୋଟେ ବିରାଟ ବଡ଼ ଏରିଆରେ ମୁଣ୍ଡା ସମ୍ପ୍ରଦାୟ ବାସ କରୁଥିବା ଅଞ୍ଚଳରେ ସେମାନଙ୍କର ସାମାଜିକ ଜୀବନ କ'ଣ ହେଇଛି। ଅର୍ଥାତ୍ ନିଜ ଭିଟା ମାଟିରୁ ଉଚ୍ଛେଦ ହେଇଯିବା ପରେ ଯେଉଁ ବ୍ୟଥା, ଯେଉଁ ବେଦନା, ଯେଉଁ ପୀଡ଼ା ଓ ସାମାଜିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାହାର ଚିତ୍ର ଅଙ୍କିତ ହେଇଛି ପରଜା ଓ ଅରଣ୍ୟର ଉପନ୍ୟାସ ଭିତରେ। ଏବେ ଆସନ୍ତୁ ଆମେ ତାକୁ କିପରି ତୁଳନାତ୍ମକ ଅଧ୍ୟୟନକୁ ଯିବା। ମୁଁ ଗୋଟେ PPT କରିଛି ଆପଣମାନଙ୍କୁ ଜାଣିବା ପାଇଁ, ଏବଂ ସେ PPT ମାଧ୍ୟମରେ ମୁଁ ଏହା ଦେଖାଇବା ପାଇଁ ଚାହୁଁଛି। ଦେଖାଗଲା ସୁନିତା ମ୍ୟାଡାମ, ସୁନିତା ମ୍ୟାଡାମ ସାର୍ PPTଟା ମୁଁ ପ୍ରେଜେଣ୍ଟ କରୁଛି ସାର୍। ହଁ ଠିକ୍ ଅଛି, ବହୁତ ବଢିଆ, ଆପଣ ଆପଣ ପ୍ରେଜେଣ୍ଟ କରିଦିଅନ୍ତୁ, ଠିକ୍ ଅଛି, ବହୁତ ବଢିଆ। ହଁ ଦେଖନ୍ତୁ, ଧନ୍ୟବାଦ ରାଧାକୃଷ୍ଣ ବାବୁ, ରାଧାକୃଷ୍ଣ ବାବୁ ମୋତେ ସହାୟ କରୁଛନ୍ତୁ। ଆପଣ ଟିକେ ପ୍ରଥମ ଫାର୍ଷ୍ଟ ପେଜ୍ଟାକୁ ଦେଖେଇ ଦିଅନ୍ତୁ, ପ୍ରଥମ ପେଜ୍ଟି ରାଧାକୃଷ୍ଣ ବାବୁ। ସାର୍ ଦେଖେ ଦେଖାଉଛି ସାର୍। ହଁ ହଁ ହଁ
ଦେଖନ୍ତୁ ଗୋପୀନାଥ ମହାନ୍ତି ମହେଶ୍ୱତା ଦେବୀ ପରଜା ଓ ଅରଣ୍ୟର ଅଧିକାର ଏକ ତୁଳନାତ୍ମକ ଅଧ୍ୟୟନ ପର ପେଜକୁ ଯାଆନ୍ତୁ ହଁ ଦେଖନ୍ତୁ ଏଇଠି ମୁଁ ବାଁ ପଟେ ଗୋପୀନାଥ ମହାନ୍ତିଙ୍କୁ ରଖିଛି ଡାହାଣ ପଟେ ମହେଶ୍ୱତା ଦେବୀଙ୍କୁ ରଖିଛି ପ୍ରଥମେ ତାଙ୍କର ଜନ୍ମ ଗୋପୀନାଥ ମହାନ୍ତି 20 ଏପ୍ରିଲ 1914 ମହେଶ୍ୱତା ଦେବୀ 14 ଜାନୁଆରୀ 1926 ମହେଶ୍ୱତା ଦେବୀ ଢାକାରେ ଜନ୍ମଗ୍ରହଣ କରିଥିଲେ ପରାଧୀନ ଭାରତ ବର୍ଷର ଢାକା ସହର ପାଖରେ ସେ ଜନ୍ମଗ୍ରହଣ କରିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାପାଙ୍କ ସହ କଲିକତାକୁ ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ରହିଥିଲେ କଲିକତାରେ ପାଠ ପଢ଼ିଥିଲେ ଶାନ୍ତିନିକେତନରେ ପାଠ ପଢ଼ିଥିଲେ ଦେଖା ହଉନି ସାର୍ ବୋଲି କହୁଛନ୍ତି ଦେଖନ୍ତୁ ଦେଖାଯିବ ମତେ ତ ଦେଖାଯାଉଛି ସୁନୀତି ମ୍ୟାଡାମ ଆପଣଙ୍କୁ ଦେଖାଯାଉଛି ସୁନୀତି ମ୍ୟାଡାମ ଆଉ ଜଣେ ଅଧେ ପିଲା ଲେଖିଲେ ଦେଖାଯାଉନି ଦେଖନ୍ତୁ ଦେଖାଯିବ ନହେଲେ ଶୁଣନ୍ତୁ ମୁଁ କଣ କହୁଛି ତାହା ଶୁଣନ୍ତୁ ଧନ୍ୟବାଦ ଦେଖନ୍ତୁ ଗୋପୀନାଥ ମହାନ୍ତି ମହେଶ୍ୱତା ଦେବୀ କେମିତି ଗୋଟିଏ କମ୍ ସ୍ଥାନ ଭିତରେ ଗୋଟିଏ କମ୍ ସ୍ଥାନ ଭିତରେ ଆପଣ କେମିତି ତୁଳନାତ୍ମକ ଅଧ୍ୟୟନର ନୋଟ୍ କରିପାରିବେ ସେଥିପାଇଁ ମୁଁ ଏପିପିଟି ଆପଣଙ୍କୁ ଦେଖାଉଛି ଦେଖନ୍ତୁ ତାଙ୍କର ଜନ୍ମ ଗୋପୀନାଥ ମହାନ୍ତିଙ୍କର 20 ଏପ୍ରିଲ 1914 ମହେଶ୍ୱତା ଦେବୀଙ୍କର 14 ଜାନୁଆରୀ 1926 ମୃତ୍ୟୁ ହଉଛି 20 ଅଗଷ୍ଟ 1991 28 ଜୁଲାଇ 2016 ଆପଣ ଏଇଠି କହିଦେବି ଯେ ଆମେରିକାରେ ତିରୋଧାମ କରିଥିଲେ ବା ଏ ସଂସାର ପରିତ୍ୟାଗ କରିଥିଲେ ଗୋପୀନାଥ ମହାନ୍ତି ସେତେବେଳକୁ ସେ ସେଇଠି ଆମେରିକାର ଗୋଟିଏ ବିଶ୍ୱବିଦ୍ୟାଳୟରେ ପରିଦର୍ଶକ ପ୍ରଫେସର ହିସାବରେ ସେ କାର୍ଯ୍ୟ କରୁଥିଲେ ଏବଂ ଦେଖନ୍ତୁ ଦି ଜଣ ଯାକ ସାହିତ୍ୟ ସାଧନା ନିମିତ୍ତ ଜ୍ଞାନପୀଠ ରୁହନ୍ତୁ ଟିକେ ହଁ ଥାଉ ଜ୍ଞାନପୀଠ ପୁରସ୍କାର ଓ ପଦ୍ମବିଭୂଷଣ ପାଇଛନ୍ତି ଦି ଜଣ ଯାକ ମହେଶ୍ୱତା ଦେବୀ ପଦ୍ମବିଭୂଷଣ ଗୋପୀନାଥ ମହାନ୍ତି ବି ପଦ୍ମବିଭୂଷଣ ସର୍ବଶ୍ରେଷ୍ଠ ସାହିତ୍ୟ ପୁରସ୍କାର ଭାରତ ବର୍ଷର ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି ବି ପାଉଛନ୍ତି ମହେଶ୍ୱତା ଦେବୀ ପାଉଛନ୍ତି ଇଏ ହଉଛି ଅଦ୍ଭୁତ ସାମ୍ୟ ଦି ଜଣ ସର୍ଜନଶୀଳ ଲେଖକ ଅର୍ଥାତ୍ ଭାରତ ସରକାରଙ୍କ ଦ୍ୱାରା ସମାନ ଭାବରେ ସ୍ୱୀକୃତି ପାଇଛନ୍ତି ଦୁଇ ଜଣ ଯାକ ଆଞ୍ଚଳିକ ଭାଷାରେ ଲେଖିଥିଲେ ହେଁ ଦି ଜଣ ଯାକ ଭାରତୀୟ ଲେଖକ ଏଇଠି ଭାରତୀୟତା ଆସିଲା ଯେହେତୁ ଜ୍ଞାନପୀଠ ପୁରସ୍କାର ପାଉଛନ୍ତି ଏବଂ ପଦ୍ମବିଭୂଷଣ ପାଉଛନ୍ତି ଦେଖନ୍ତୁ ବୈଷମ୍ୟଟି କଣ ବୈଷମ୍ୟ ହଉଛନ୍ତି ଗୋପୀନାଥ ମହାନ୍ତି ହଉଛନ୍ତି ପ୍ରଶାସକ ଲେଖକ ବୃତ୍ତିଗତ ଜୀବନରେ ସେ ଶେଷ ପର୍ଯ୍ୟନ୍ତ ଚାକିରି କରିଛନ୍ତି ଚାକିରି କରିବା ଆଳରେ ସେ ଯାଇ ପରଜାମାନଙ୍କ ଭିତରେ ରହିଛନ୍ତି ଏବଂ ପରଜାମାନଙ୍କ ସଙ୍ଗରେ ରହିଛନ୍ତି ସେଠାରେ ଅଧିକାରୀ ଭାବରେ ରହିବା ଓ ସେମାନଙ୍କ ସାଙ୍ଗରେ ମିଶିକି ରହିବା ଏ ହଉଛି ଭିନ୍ନତା ଏ ହଉଛି ଜଣେ ଲେଖକର ଗୁଣ ତେଣୁ ପ୍ରଶାସକ ଭିତରେ ଯେଉଁ ଲେଖକ ଗୁଣଟି ରହିଛି ସେ ଲେଖକ ଗୁଣଟି ସେଠି ବାରି ହେଇ ପଡୁଛି ସେଠି ଶାସକ ଓ ଶାସିତ ମାନ ଭିତରେ କୌଣସି ଦୂରତ୍ୱ ନାହିଁ କୌଣସି ବିଭେଦ ନାହିଁ ପ୍ରଶାସକଟିଏ ଶାସକଟିଏ ଯାଇକି ତା ପିଣ୍ଡାରେ ବସୁଛି ଯାହାକୁ ସିଏ ଶାସନ କରୁଛି ୱେଲବିଙ୍ଗ ତାର ସେବା କରୁଛି ସିଏ ପ୍ରଶାସନର ଯୋଉ ମୂଳ ଉଦ୍ଦେଶ୍ୟ ସେବା ପ୍ରଦାନ ସେ ସେବା ପ୍ରଦାନ ନିମିତ୍ତ ପ୍ରଶାସକ ଗୋପୀନାଥ ମହାନ୍ତି ପରଜା ଗାଁର ପିଣ୍ଡାରେ ଯାଇ ବସୁଛନ୍ତି ଦୁଃଖ ସୁଖ ହଉଛନ୍ତି ତାଙ୍କ ସହିତ 24 ଘଣ୍ଟା ରହୁଛନ୍ତି ଭଲ ମନ୍ଦ ବୁଝୁଛନ୍ତି ଏ ହଉଛି ତାଙ୍କର ସବୁଠୁ ବଡ ଗୁଣ ସେଥିପାଇଁ ସେ ଅମୃତର ସନ୍ତାନ ସେଥିପାଇଁ ସେ ପରଜା ସେଥିପାଇଁ ସେ ଶିବ ଭାଇ ସେଥିପାଇଁ ଦାଦି ବୁଢା ଇତ୍ୟାଦି ଅନବଦ୍ୟ ଉପନ୍ୟାସ ଗୁଡିକ ଲେଖିପାରିଛନ୍ତି ଅନ୍ୟପଟେ ମହେଶ୍ୱତା ଦେବୀ ମହେଶ୍ୱତା ଦେବୀ ହଉଛନ୍ତି ସମାଜକର୍ମୀ ସେ କୋଉ ସମାଜକର୍ମୀ ନା ଦଳିତ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ନିମିତ୍ତ ଦଳିତ ବର୍ଗ ଯେଉଁମାନେ ସମାଜର ସବୁଠୁ ନିମ୍ନସ୍ଥଳୀରେ ବାସ କରୁଛନ୍ତି ଯେଉଁମାନଙ୍କୁ ଅନ୍ୟାୟ କରାହଉଛି ଅତ୍ୟାଚାର କରାଯାଉଛି ତାଙ୍କୁ ଆଇନଗତ ସହାୟତା ପ୍ରଦାନ କରିବା ଥିଲା ମହେଶ୍ୱତା ଦେବୀଙ୍କର କାମ ସେଇ ମାର୍ଗରେ ସେ ହେଇଛନ୍ତି ଲେଖିକା ଏବଂ ସେଥିପାଇଁ ମଧ୍ୟ ସେ କୌଣସି ସହରରେ କୌଣସି ପ୍ରାସାଦରେ ସିଏ ରହିନାହାନ୍ତି ଜୀବନକାଳ ମହେଶ୍ୱତା ଦେବୀ ସେ ମଧ୍ୟ ବିଭିନ୍ନ ଜନଜାତିଙ୍କ ସଙ୍ଗରେ ମିଶିକି ରହିଛନ୍ତି ତାଙ୍କର ସୁଖ ଦୁଃଖ ବୁଝିଛନ୍ତି ଓ ସେମାନଙ୍କ ଭିତରେ ରହିଛନ୍ତି ଏବଂ ସେଥିପାଇଁ ଦି ଜଣଙ୍କ ଭିତରେ ଥିବା ଗୋଟିଏ ଘନିଷ୍ଠ ସାମ୍ୟତା ହଉଛି ଜନଜାତିଙ୍କ ସାଙ୍ଗରେ ରହିବା ଜନଜାତିଙ୍କ ସାଙ୍ଗରେ ରହି ଯେଉଁ ଉପଲବ୍ଧି ସେ କଲେ ଦିଓଟି ଅନବଦ୍ୟ ଉପନ୍ୟାସ
तेणु साम्य और बैषम्य साम्य बैषम्य साम्य ए भितरे मु देखै देली जे आपण माने किपरि आलोचना करिवे दियोटी पाठ बा दियोटी व्यक्ति को तुलनात्मक अध्ययन रे परवर्ती परवर्ती पीपीटी को जिबा राधाकांत बाबू नेक्स्ट पे हां देखंतु बापटे परजा डाण पटे अरण्यर अधिकार परजाटी होची संपूर्ण भाबरे कल्पना फिक्शन अरण्यर अधिकार संपूर्ण भाबरे इतिहास अर्थात अरण्यर अधिकार इतिहास रे संपूर्ण सत्य घटना को आधार करी उपन्यास टी लेखा हेची किंतु परजाटी संपूर्ण भाबरे कल्पना किंतु कल्पना एते सत जे सेटी ताहा सत्य सहित समांतरल हेकि जायछि तेनु कल्पना ओ इतिहास भितरे एटी कोनोसी विभेद नाही कोनोसी पार्थक्य नाही इतिहास रे जा कोआइछि कल्पना रे मध्य सेई कथा कोआइछि एवं से गोटिए कथा कहउछन्ती ताहा होछि सामाजिक अन्याय जनजाति को साहूकार माने इंग्रेज माने किपरि भाबरे लांछना प्रदान करिसेंती शोषण करिसेंती किपरि भिटामाटी उच्छन्न कर देइसेंती निजर स्वार्थ साधन निमित्त ए होची दिज दिटी जक कल्पना ओ इतिहास भितरे तिबा सामंजस्य बा सेतु एवं ए जो दृष्टिकोण रहला ए दृष्टिकोण को साहित्य दृष्टि रु आमे जदि कहिबा ताहाले ताहा होची समाजवादी वास्तवता यहाँ को कहिबा कौन समाजवादी वास्तवता सोशियल रियलिज्म समाज रे दैनंदिन जीवन रे घटुतिबा जीवन चर्या को यथाजथ भाव रे नांदनिक दृष्टिकोण पे उपस्थापन करिबा वर्णना करिबा को कहा जाए समाजवादी वास्तवता तेणु महेश्वरता देवी इतिहास रो कहानी को नहीं उपन्यास रचना करुतले मुंडा जीवन रो जीवन रो जनजाति जीवन रो दैनंदिन जीवन रो चित्र अति चमत्कार भाव में वर्णना है तेणु ता इतिहास रूप फेजी आसिकी सामाजिक वास्तववाद आड़ को पलि एवं ता मूल मूल जिनस कौन ना शोषण कौन शोषण ना इंग्रेज शासन उपनिवेशवादी विचारधारा ये है कोलोनियल डिस्कोर्स आरंभ है आमे से शब्द टा को कहू कोलोनियल डिस्कोर्स कोलोनियल कहले आमे बुझु इंग्रेज मानकर शासन प्रतिष्ठा जो जो अंचल रे इंग्रेज मानकर शासन प्रतिष्ठा आछि सेटा कहा जाय कोलोनियल डिस्कोर्स आपण को मु जणै दा पई चाहे 1820-30 बळ को समग्र विश्वर 80 भाग इंग्रेज मानकर शासनाधीन थिला समग्र विश्वर 80 भाग अंचल इंग्रेज माने शासन करुतले सेति पई इंग्रेज राणी को सूर्य अस्तमित हुए नाही कोठी ना कोठी तांकर दिवस चली थाए सही उपनिवेशवादी विचारधारा सही कोलोनियल डिस्कोर्स रु मध्य आपण माने परजा को ओ अरण्यर अधिकार को आलोचना करिवे एवं परजा रे को संप्रदाय कथा आरंभ हिची ना परजा उपन्यास रे परजा संप्रदायर अरण्यर अधिकार मुंडा और कोल्ल मानकर कथा परजा माने होचंती द्राविड एवं मुंडा माने होचंती ऑस्ट्रिक एवं दि जण जाक पड़ोसी परजा मानकर पड़ोसी होचंती मुंडा संप्रदाय तेणु दियोटी संप्रदाय मध्य रे थिबा अंतरिन संपर्क साम्य समस्या को एठारे दि जण लेखक दियोटी भूखंड रे थाई ताकु उच्चारण करुछंती ताकु रचना करुछंती तेणु देखु दिओटी संपूर्ण भाव में भिन्न कथा किपर एकत्र आसी गोटे दृष्टिकोण से प्रतिफलित होलनात्मक साहित्य तेणु जो निष्कर्ष टी आसुची उपन्यास दीटर निष्कर्ष हूँ समाजवादी वास्तवता से समाजवादी किपर ना इंग्रेज शासन में उपनिवेशवादी व्यवस्था विरुद्ध शोषण विरुद्ध स्वर उत्तोलन परजारे स्वर उत्तोलन होरव भाव मुंडकाटे अरण्यर अधिकार रे कौन है ना ताको बंदी कराई न्याय मागुवा गोटे लोक निज जमी मागुवा निज भिटमाटी मागुवा निजे को बंचार अधिकार मागुवा लोक मैंने
किपर उच्छन्न हो जाइछन्ति से कथा कहा हो छी किंतु दियोटी रेशियल डिस्ट्रीब्यूशन रे आउछि गोटे द्राविडियन गोटे ऑस्ट्रिक तेणु ए द्राविड आ ऑस्ट्रिक जेतेबेले कहउछन्ति सेतेबेले मु सेठी कहउ छी भारतीयता एटी कॉमन हे गला इंडियननेस आसी गला ना दियोटी ट्राइबल जा ग्रुप रु दुटी सबटु प्राचीनतम आदिवासी परिवार जनजाति परिवार गोटे होची द्राविड परिवार गोटे होची ऑस्ट्रिक परिवार ए होचंती भारतवर्षर सबुठारु प्राचीनतम जाति ए भारतर सबुठारु प्राचीनतम जाति सेमानुकु निज देशरु निज माटीरु उच्छेद कर दिया हितला सेहिथि पई जे आंदोलन बा जे विप्लव बा जे व्यक्ति व्यक्तिगत स्तर रे विद्रोह तहार चित्र देछंती परगला ओ अरण्यर अधिकार तेणु वैषम्य भितर किपरि साम्य फुटी उठुची से साम्य भितर किमती भारतीयता फुटी उठुची एक कथा आपण माने एठारे आलोचना कले देखि पारिले नेक्स्ट पेज को जीवा राधाकांत बाबू हाँ तापर आर पेजटा तापर पेजटा राधाकांत बाबू बस दस मिनट भीतर सारी आम डिस्कशन को ना यहाँ पांच मिनट देखु मूल समस्या गुड़िक कौन दियोटी जाक उपन्यास मूल समस्या हूँ समान भारत मूल बासिंदा निज जमीरु अधिकार हरायबा एठी भी नहीं जाउची जमी चक्रांत करी सेठी भी नियम बल रे नहीं जाउचंती जमी चक्रांत करी तेणु मूल कथा हूँ कौन नायक दी सेठी एठी तीन जन सेठी जने कौन बंचिबार अधिकार मूल कथा हूँ बंचिबा निमित्त संग्राम कल भी सही कथा कहते समस्ते से बंचिबार संग्राम को बहुविध भाव उपन्यास रचना कर एवं ता भितरे से बंचिबार अधिकार कहिबा भितरे कोन आउछि संस्कृति आउछि जीवनधारा आउछि विचारधारा आउछि कोन विचारधारा ना मुंडा संप्रदायर विचारधारा कोन तांकर गोष्ठी जीवन केपरि एवं एडी परजा जीवनर गोष्ठी जीवन किपरि विचारधारा किपरि अति चमत्कार भाबरे दिजन जाक लेखक देखौछन्ति तेणु कहानी भितरे केवल कहानी टिए कुहा जाय नै केवल गल्प टिए कुहा जाय नै ता भितरे कुहा जाय थाय गोटे जीवनर बा गोटे जातिर गाथा जीवनादर्श तेणु से जीवनादर्श किपर भाव में प्रस्फुटित होंकित होवर्त जिनसटी हूँ छोट छोट हो गला हाँ मु मोटू देखी हेलो टे बड़ कर पारे हाँ सर हे जीवो सर अच्छा हाँ ठीक है हाँ तापर देखो तू हाँ और जारे कौन है इसी हत्या और जारे इसी हत्या और आत्मसमर्पण जो डापन को सुनाई ली और अन्य अंदर अधिकार हो चुके सही पराजय आउ मृत्यु कहीं गोटे बड़ एटी गोटे बड़ दर्शन टे फुटी उठी ये जो पराजय हत्या आत्मसमर्पण और पराजय ये तीनो कथा कही पराजय अरण्य अधिकार ये बहुत बड़ कथा टे तत्व टे लुचि रही जड़े वंचित बा समाज निम्न वर्ग से बास करुवा व्यक्ति मानने के जयजुक्त होना समाज व्यवस्था आगरे समाज निम्न वर्ग व्यक्ति माने व्यवस्था विरुद्ध रे लड़ई करी केबे भी जयजुक्त होना इतिहास देखु वीर सुरेन्द्र साय देखु शहीद लक्ष्मण नायक देखु केते बिरसा मुंडा देखु केते रही केते इतिहास रही निजर दाबी सब्यस्त करी जगबंधु देखु केते रही केही भी जयजुक्त होना राष्ट्र विरुद्ध व्यवस्था विरुद्ध राष्ट्र एक अपरिसीम शक्ति राष्ट्र एक अपरिसीम शक्ति तेणु विद्रोह दमन करने निमित्त राष्ट्र जी सामर्थ्य अच्छी ता गोटे आंदोलन एक विप्लव न था किंतु अरण्यर अधिकार उपन्यास
ଶେଷ ପର୍ଯ୍ୟାୟରେ ମୁଁ ପଢିକି ପରେ ଶୁଣେଇବି, ଶେଷ ପର୍ଯ୍ୟାୟରେ କହୁଛନ୍ତି ବିପ୍ଳବ କେବେ ମୃତ୍ୟୁ ହୁଏ ନା, ବିପ୍ଳବର କେବେ ମୃତ୍ୟୁ ହୁଏ ନା, ବିପ୍ଳବ ଆଉ ଏକ ବିପ୍ଳବକୁ ଜନ୍ମ ଦିଏ ଏବଂ ଏ ବିପ୍ଳବ ଗୋଟିଏ ସମାଜରେ ନିରନ୍ତର ଚାଲିଥାଏ ଅନ୍ୟାୟ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ। ତେଣୁ ଏଠାର ସାଂଗ୍ରାଂଶ ହଉଛି, ସଂଶ୍ଳେଷଣ ହଉଛି, ଯଦିଓ ବ୍ୟବସ୍ଥା ବିରୁଦ୍ଧରେ ସଂଗ୍ରାମ କରି ବିପ୍ଳବ କରି ମୃତ୍ୟୁ ଆସେ, କିନ୍ତୁ ସେ ମୃତ୍ୟୁ ଆଉ ଗୋଟେ ବିପ୍ଳବକୁ ଜନ୍ମ ଦେଇଥାଏ। ଏହିପରି ଏକ ସାର୍ବଜନୀନ କଥାଟିଏ, ବକ୍ତବ୍ୟଟିଏ ଦୁଇଟି ଯାକ ଉପନ୍ୟାସରେ ଅନୁରଣିତ ହୋଇଛି। ତେଣୁ ପରଦାରେ ବ୍ୟକ୍ତି ଆନ୍ଦୋଳନ, ଅରଣ୍ୟର ଅଧିକାରରେ ଜନ ଆନ୍ଦୋଳନ ଏବଂ ଦୁଇଟା ଯାକର ଆନ୍ଦୋଳନର ମୂଳ କଥା ହଉଛି ଜନଜାତିର ଅସ୍ମିତାର ପ୍ରତିଷ୍ଠା, ଭାରତୀୟତା। ପରଦା ଉପନ୍ୟାସରେ ଚରିତ୍ର ମାନେ ମଣିଷ ହେଇକି ରହିଛନ୍ତି, କିନ୍ତୁ ଅରଣ୍ୟର ଅଧିକାର ଉପନ୍ୟାସରେ ବିର୍ସା ମୁଣ୍ଡା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସମସ୍ତ ସମ୍ପ୍ରଦାୟ ତାକୁ ଭଗବାନ ଭାବରେ ଗ୍ରହଣ କରିଦେଇଛନ୍ତି। ତେଣୁ ଯେହେତୁ ପରଦାର ବିଦ୍ରୋହ ଥିଲା ବ୍ୟକ୍ତିଗତ ଅଂଶରେ, ବ୍ୟକ୍ତିଗତ ସ୍ତରରେ, ତେଣୁ ସେଠି ସେମାନେ ମଣିଷ ହେଇକି ରହିଲେ, କିନ୍ତୁ ବିର୍ସାର ଯେହେତୁ ସଂଗ୍ରାମ ଥିଲା ଗୋଟିଏ ଅଞ୍ଚଳକୁ ନେଇ, ଗୋଟିଏ ବ୍ୟବସ୍ଥାକୁ ନେଇ, ଏକ ବୃହତ୍ତର ସମାଜକୁ ନେଇ, ତେଣୁ ସେଠି ବ୍ୟକ୍ତିଟିଏ ଭଗବାନଙ୍କୁ ପରିଣତ ହେଇଯାଉଛି। ତେଣୁ ଏ ହଉଛି ଉପନ୍ୟାସର ବକ୍ତବ୍ୟ। ପରବର୍ତ୍ତୀ ପର୍ଯ୍ୟାୟ ଦେଖନ୍ତୁ, ଶେଷ କଥାଟି ହଉଛି ଦିଓଟି ଯାକ ଉପନ୍ୟାସର କମନ ଜିନିଷ ଯୋଉଟା ଏକାନ୍ତ ସାମ୍ୟ, ଆପଣମାନେ ଏହା ଲେଖିପାରନ୍ତି। ଭାରତୀୟ ଉପନିବେଶିକ ଶାସନ ବ୍ୟବସ୍ଥାରେ ଜନଜାତି, ଯୋଉଟାକୁ ମୁଁ ଆଗରୁ କହିଲି ମୂଳ ଭାରତୀୟ ବାସନ୍ଦା, ସେମାନେ ହଉଛନ୍ତି ମୂଳ ଭାରତୀୟ, ଇଂରେଜମାନେ ପରେ ଆସିଲେ ଆମ ଦେଶକୁ। ଭାରତୀୟ ଉପନିବେଶିକ ଶାସନ ବ୍ୟବସ୍ଥାରେ ଜନଜାତିଙ୍କ ଅସ୍ମିତା ଆନ୍ଦୋଳନ, ତେଣୁ ପରଜାରେ ବି ଏବଂ ଅରଣ୍ୟର ଅଧିକାରରେ ବି ଏଇ ଯୋଉ ଅଧିକାର ସମ୍ପର୍କରେ ଯୋଉ ଆନ୍ଦୋଳନ, ସେ ଆନ୍ଦୋଳନ ହଉଛି ଅସ୍ମିତାର ଆନ୍ଦୋଳନ, ପରିଚିତର ଆନ୍ଦୋଳନ, ନିଜକୁ ପ୍ରତିଷ୍ଠିତ କରିବାର ଆନ୍ଦୋଳନ, ବ୍ୟବସ୍ଥା ବିରୁଦ୍ଧରେ, ଶାସନ ବିରୁଦ୍ଧରେ। ତେଣୁ ଏଇଟା ଏତିକି ଏଇଠି ରହିଲା। ଆମେ ସେଦିନ ଯେତେବେଳେ ଆଲୋଚନା କରୁଥିଲେ ଆଉ ଗୋଟିଏ ଜିନିଷ ଆସିଲା, ମୁଁ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ କହିଦେଇକି ମୋର ବକ୍ତବ୍ୟ ଶେଷ କରିବି। ଯେଉଁମାନେ ଆଜି କ୍ଲାସରେ ଅଛନ୍ତି, ଦୟାକରି ଆପଣମାନେ ପଢ଼ିଥିବା ଉପନିବେଶବାଦ ଓ ନବ ଉପନିବେଶବାଦ ଏକକଟି ଆଉ ଥରେ ପଢ଼ିବେ। ସେ ଉପନିବେଶବାଦ ଓ ନବ ଉପନିବେଶବାଦ ଏକକଟି ମୁଁ ଲେଖିଛି, ସେଇଠୁ ଆମେ ଏଇଠି ପାରାଲାଲ ଟେକ୍ସଟ, ଏଇ ଯେମିତି ଆମର ଭାରତୀୟ ଟେକ୍ସଟ ଠିକ ସେମିତି ପାରାଲାଲ ଟେକ୍ସଟ ଅଛି ଏଇ ଯୋଉ ଡିସ୍କୋର୍ସରେ। ଏଇଟାକୁ ଆମେ କହିବା ବ୍ଲାକ୍ ଲିଟରେଚର ବୋଲିକି ମଧ୍ୟ କହିବା, ଏହାକୁ ମଧ୍ୟ ଆମେ କହିବା ମାର୍ଜିନାଲ ଲିଟରେଚର ବୋଲି କହିବା, ଏହାକୁ ବ୍ଲାକ୍ ଲିଟରେଚର ବୋଲି କହିବା, ଏହାକୁ ମଧ୍ୟ ମାର୍ଜିନାଲ ଲିଟରେଚର ବୋଲି କହିବା। ମୁଁ ମୋର ଗୋଟିଏ ପ୍ରବନ୍ଧରେ ସେଇ କଥା ଆଲୋଚନା କରିଥିଲି, ଚିନୁଆ ଆସ୍ମିଙ୍କର ଥିଙ୍ଗସ୍ ଫଲ୍ ଏପାର୍ଟ, ସେଇ ଏଇ ବର୍ଣ୍ଣ ବିଦ୍ୱେଷ ବର୍ଣ୍ଣ ବୈଷମ୍ୟକୁ ନେଇକି ଲେଖା ହେଇଛି, ଏବଂ ଫ୍ରାନ୍ସଙ୍କର ଦ ରେଚିଡ୍ ଅଫ୍ ଦ ଆର୍ଥ, ଦ ରେଚିଡ୍ ଅଫ୍ ଦ ଆର୍ଥ, ଏ ଦୁଇଟି ବହି କଥା ମୁଁ ମୋର ସେ ଉପନିବେଶବାଦ ଏକକ ବହିରେ ଆଲୋଚନା କରିଛି। ଏ ଦୁଇଟି ମଧ୍ୟ, ଏ ଦୁଇଟି ଉପନ୍ୟାସ ମଧ୍ୟ ସେଇ ଜନଜାତିମାନଙ୍କର ବିଦ୍ରୋହର କାହାଣୀ, ଶୋଷଣର କାହାଣୀ ବର୍ଣ୍ଣିତ ହୋଇଛି। ତେଣୁ ସମଗ୍ର ବିଶ୍ୱରେ ଯେତେବେଳେ ବର୍ଣ୍ଣ ବିଷମ କଥା ଆସିଛି, ଜନଜାତିମାନଙ୍କ ଉପରେ ଇଂରେଜ ଶାସନର ଶୋଷଣର କଥା ଆସିଛି, ସବୁ ସ୍ଥାନରେ ସବୁ ଦେଶରେ ସେ ସମ୍ପର୍କରେ ସଂଗ୍ରାମ ବା ବିପ୍ଳବ ସଂଗଠିତ ହୋଇଛି ଓ ସେ ସମ୍ପର୍କରେ ସାହିତ୍ୟ ରଚିତ ହୋଇଛି, ପ୍ରାନ୍ତୀୟ ସ୍ତରରେ, ଜାତୀୟ ସ୍ତରରେ ଓ ଅନ୍ତର୍ଜାତୀୟ ସ୍ତରରେ। ତେଣୁ ଆପଣମାନେ ପରଜାକୁ ଥିଙ୍ଗସ୍ ଫଲ୍ ଏପାର୍ଟରେ ମୁଁ ଆଲୋଚନା କରିଛି, ଗୋଟେ ଇସ୍ତାହାରରେ ସେ ପ୍ରବନ୍ଧଟି ମୋର ବାହାରିଛି, ଯେ ଦୁଇଟି ଜାଗାରେ କ'ଣ ସମ୍ପର୍କ ଅଛି, କ'ଣ ଅଛି। ଥିଙ୍ଗସ୍ ଫଲ୍ ଏପାର୍ଟର ନାୟକ ସୁଇସାଇଡ୍ କରିଦେଇଛି, ଗୋଟେ ଗଛରେ ଓହଳି ପଡ଼ି ସବୁ ପଡ଼ିପାଡ଼ି ଦେଇକିରି ଗୋଟିଏ ଗଛରେ ଓହଳିକି ମୃତ୍ୟୁବରଣ କରିଛି, ଯେ ସେ ଜାଣିଛି ଯେ ମୋତେ ନିଶ୍ଚିତ ଦଣ୍ଡ ମିଳିବ, ସେମାନଙ୍କର ଦଣ୍ଡ ମିଳିବା ଆଗରୁ ମୁଁ ମୋର ସ୍ୱାଭିମାନରେ ସେଠି ଆତ୍ମହତ୍ୟା କରିଛି। କିନ୍ତୁ ପରଜା ଉପନ୍ୟାସରେ ଯେହେତୁ ଇଂରାଜୀ ସାହିତ୍ୟର ଛାତ୍ର ଥିଲେ ଗୋପୀନାଥ ମହାନ୍ତି, ସେଥିପାଇଁ ସେ ହତ୍ୟା କରାଇଛନ୍ତି ଏବଂ ହତ୍ୟା କରାଇ ସାରିବା ପରେ ଫେରାର କରାଇ ନାହାନ୍ତି, ଥାନାରେ ଯାଇ ସମର୍ପଣ କରିଛନ୍ତି ଯେ ଆମେ ଯାହା ବି କରିଛୁ
ଆମ ବଞ୍ଚିବା ପାଇଁ କରିଛୁ, ନ୍ୟାୟ ଯାହା ବି ହଉ ସେମାନେ ଫେରାର ହେଇନାହାନ୍ତି। ତେଣୁ ଯେତେବେଳେ ଆମେ ତୁଳନାତ୍ମକ ସାହିତ୍ୟକୁ ଯିବା, ପ୍ରାଦେଶିକ ସ୍ତରରେ ମଧ୍ୟ ତୁଳନା କରିପାରିବା, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତୁଳନା କରିପାରିବା, ଏଗୁଡ଼କୁ କୁହାଯାଏ ପାରାଲାଲ ଟେକ୍ସଟ। ତେଣୁ ପରଜା ପରି, ଅରଣ୍ୟର ଅଧିକାର ପରି ଅନେକ ପାରାଲାଲ ସମାନ୍ତରାଳ ପାଠ ବା ସମାନ୍ତରାଳ ପୁସ୍ତକ ବା ସମାନ୍ତରାଳ ଉପନ୍ୟାସ ରହିଛି, ଯେଉଁଗୁଡ଼ାକୁ ଆପଣମାନଙ୍କର ପ୍ରଶ୍ନୋତ୍ତର ଖାତାରେ ମଧ୍ୟ ଉଲ୍ଲେଖ କରିପାରିବେ। ସେଥିପାଇଁ ମୁଁ ଏକଥା କହୁଛି, କାଲି ଆପଣଙ୍କୁ କେହି ନ କହୁ ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆପଣଙ୍କୁ ମାଗଣାରେ ଡିଗ୍ରୀ ଦେଇଦେଇଛି। ତେଣୁ ଏ ଜିନିଷ ଗୁଡ଼ିକୁ, ଯେତେ ପାଠ ଅଛି, ଯେତେ ବହି ଅଛି, ସେ ବହି ଗୁଡ଼ିକୁ ଆମେ ଉନ୍ନତମାନର କରିଛୁ ଏବଂ ସେ ଉନ୍ନତମାନ ବହି ଗୁଡ଼ିକୁ ଆପଣଙ୍କୁ ଦେଇ ଆପଣମାନଙ୍କୁ ଜଣେ ଜଣେ ଉନ୍ନତ ବିଦ୍ୟାର୍ଥୀ କରିବାର ପ୍ରୟାସ ଜାରି ରହିଛି। ଆଜିର ଶ୍ରେଣୀ ଏଇଠି ରହିଲା। ସୁନିତା ମ୍ୟାଡମ୍ ମତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆପଣ ଦିଟା ଏକ ଉପନ୍ୟାସକୁ ତୁଳନା କଲେ ଯେ ଆଉ ବୁଝିବା ପାଇଁ କିଛି ବାକି ରହି ନାହିଁ। ଆଉ ଯାହା ମୁଁ ଭାବୁଛି କଣ ପାଇଁ ନା ଏ ପର୍ଯ୍ୟନ୍ତ ଆମର ଚାଟ ବକ୍ସରେ ଗୋଟିଏ ବି ପ୍ରଶ୍ନ ଆସିନି, ଛୁଆମାନେ ବି ପୁରା ମନ ଧ୍ୟାନ ଦେଇକିରି ପିପିଟିଟା ବି ବହୁତ ବଢିଆ ହେଇଥିଲା ସାର୍, ଆପଣ ବହୁତ କାମ କରିଛନ୍ତି ତା ଉପରେ, ତେଣୁକରି ଏତେ ଟିକିନିକି ଭାବରେ ଦିଟା ଏକ ଉପନ୍ୟାସକୁ ଆଲୋଚନା କରିପାରିଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବିଦ୍ୟାର୍ଥୀ ମାନଙ୍କ ପ୍ରଶ୍ନ ଆସିବା ଆଗରୁ ମୁଁ ଡକ୍ଟର ଜୟନ୍ତକର ଶର୍ମା ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ବିଦ୍ୟାର୍ଥୀ ମାନଙ୍କୁ କିଛି କହିବେ। ଡକ୍ଟର ଜୟନ୍ତକର ଶର୍ମା ମ୍ୟାଡମ୍, ମୁଁ କହିବା ପାଇଁ ଚାହୁଁଛି ଡକ୍ଟର ଜୟନ୍ତକର ଶର୍ମା ଏ ସମ୍ପର୍କରେ ପୁସ୍ତକଟି ସିଏ ରଚନା କରିଛନ୍ତି। ଆମେ ଯୋଉ ବହିଟି ଦେଇଛୁ ସେ ବହିଟି ଏସଏଲଏମଟି ସିଏ ରଚନା କରିଛନ୍ତି। ମୁଁ କିନ୍ତୁ ବଡ ଭାଇ ହିସାବରେ ଆଜିର ବକ୍ତବ୍ୟଟି ମୁଁ ନେଇଗଲି, ସିଏ ଦେବା କଥା। ମୁଁ ଡକ୍ଟର ଜୟନ୍ତକର ଶର୍ମାଙ୍କୁ ଅନୁରୋଧ କରିବି, ସେ କିଛି କହିବେ ଏଇ ବିଷୟରେ। ସାର୍ ନାହାନ୍ତି କି? ଅଛନ୍ତି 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 କହିବେ। ହଁ ହେଲା, ହଁ ସାର୍ ଶୁଣାଯାଉଛି। ହ୍ୟାଲୋ, ସାର୍ ନମସ୍ତେ ସାର୍, ଶୁଣାଯାଉଛି ସାର୍? ହଁ ରାଧାକାନ୍ତ, ଶୁଣାଯାଉଛି ତ? ହଁ ସାର୍, ହଁ ସାର୍। ଓକେ, ଧନ୍ୟବାଦ ଖିରଦ ଭାଇ। ଗୋଟେ ଦୁଇ ଜଣ ଆମ ଦେଶର ମହାନ ସାହିତ୍ୟିକଙ୍କୁ ଆଜି ଆଲୋଚନା କରିବାର ସୁଯୋଗ ମିଳିଛି। ଦୁଇ ଜଣ ଯାକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ, ଦୁଇ ଜଣ ଯାକ ଆଦିବାସୀ ସାହିତ୍ୟ ଉପରେ ଲେଖନୀ ଚାଳନା କରିଛନ୍ତି। ମୁଁ ଏଇଠି ଗୋଟିଏ କଥା କହି ରଖେ ଯେ ଓଡ଼ିଆ ଏବଂ ବଙ୍ଗଳାର ଯେତେ ଗୁଡ଼ିଏ ଉପନ୍ୟାସ ଅଛି ଆଦିବାସୀ ସଂସ୍କୃତି ସହିତ, ଜୀବନ ସହିତ ଜଡିତ, ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଲା ସଂସ୍କୃତି ଭିତ୍ତିକ ଆଦିବାସୀ ଉପନ୍ୟାସ, ଦ୍ୱିତୀୟଟି ହେଲା ସମସ୍ୟା ଭିତ୍ତିକ ଆଦିବାସୀ ଉପନ୍ୟାସ, ତୃତୀୟଟି ହେଲା ବିଦ୍ରୋହ ବା ବିପ୍ଳବ ବିଦ୍ରୋହ ଭିତ୍ତିକ ଆଦିବାସୀ ଉପନ୍ୟାସ, ଚତୁର୍ଥଟି ହେଲା ବିକାଶ ଭିତ୍ତିକ, ବିଶେଷ କରି ଆମର ଭୂମଣ୍ଡଳୀକରଣ ପରେ, ଗ୍ଲୋବାଲାଇଜେସନ ପରେ ଯୋଉଟା ଦେଖାଯାଇଛି ଜଳ ଜମି ଜଙ୍ଗଲକୁ ନେଇକରି ବିଦ୍ରୋହ କରିଆସିଛନ୍ତି ସେ ବିଷୟରେ, ଏବଂ ଅନ୍ୟାନ୍ୟ ଆଦିବାସୀ ସମସ୍ୟା ଜନିତ ଯୋଉ ଉପନ୍ୟାସ ଗୁଡିକ ରଚନା କରାଯାଇଛି, ମୋଟ ଉପରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ସେହିଭଳି ଚରିତ୍ର ମାନଙ୍କୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ଅବକ୍ଷୟ ଚରିତ୍ର, ଦ୍ୱିତୀୟଟି ହେଲା ପ୍ରତିବାଦୀ ଚରିତ୍ର, ରିଆକ୍ସନାରୀ ରିଭଲ୍ୟୁସନାରୀ, ତୃତୀୟଟି ହେଲା ଅତ୍ୟାଚାରିତ ଏବଂ ନିର୍ଯାତିତ, ଯୋଉଟାକି ଆମର ଏଇଥିରେ ଦେଖାଯାଇଛି ଦୁଇଟି ଯାକ ଉପନ୍ୟାସରେ, ଚତୁର୍ଥଟି ହେଲା ଶୋଷକ ଚରିତ୍ର, ଏବଂ ପଞ୍ଚମଟି ପ୍ରତିନିଧି ବା ଟାଇପ୍ ଚରିତ୍ର। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଆରେ ଆମର ଗୋପୀନାଥ ମହାନ୍ତିଙ୍କର ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ପ୍ରତିଭା ରାୟଙ୍କର ଆଦିଭୂମି, ବଙ୍ଗଳାର ପ୍ରଫୁଲ୍ଲ ରାୟ, ନାରାୟଣ ରାୟ, ମହେଶ୍ୱତା ଦେବୀ, ମହେଶ୍ୱତା ଦେବୀଙ୍କର ବ୍ୟାଧଖଣ୍ଡ ଗୋଟେ ଉପନ୍ୟାସ ଅଛି, ସେଥିରେ ମଧ୍ୟ ସେ ଦେଖାଇଛନ୍ତି। ଆପଣଙ୍କର ପ୍ରଫୁଲ୍ଲ ରାୟଙ୍କର ପୂର୍ବ ପାର୍ବତୀରେ ଦେଖାଇଛନ୍ତି, ନାରାୟଣ ରାୟଙ୍କର ଦଣ୍ଡକ ଶବରୀରେ ଦେଖାଇଛନ୍ତି। ଏଭଳି ଆପଣ ଅନେକ ଗୁଡ଼ିଏ
ବଙ୍ଗଳା ଏବଂ ଓଡ଼ିଆରେ ଯଦି ଆମେ ତୁଳନା କରିବା ବହୁତ ଗୁଡ଼ିଏ ଉପନ୍ୟାସ ଦେଖିବାକୁ ମିଳେ। ମୁଁ ଟିକେ ଅରଣ୍ୟର ଅଧିକାର ଉପରେ ଏବଂ ମହିଷତା ଦେବୀଙ୍କ ଉପରେ କହିବି। ଆପଣମାନେ ଜାଣିଥିବେ 1964 ବେଳକୁ ଭାରତରେ କମ୍ୟୁନିଷ୍ଟ ପାର୍ଟିର ସ୍ଥାପନା ହୋଇସାରିଥିଲା ଏବଂ ବିଶେଷ କରି ବେଙ୍ଗଲରେ 1967-1969 ଭିତରେ ନକ୍ସଲ ଆନ୍ଦୋଳନ ଦେଶରେ ଆରମ୍ଭ ହେଇଯାଇଥିଲା। ବିଶେଷ କରି କରି ବଙ୍ଗଳାରେ ଯୋଉ ନର୍ଥ ବେଙ୍ଗଲରେ ନକ୍ସଲବାଡ଼ି ରହିଛି ସେଠି ଆରମ୍ଭ ହେଇଯାଇଥିଲା ଏବଂ ଏଇ ମାର୍କ୍ସବାଦୀ ଆନ୍ଦୋଳନ, କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ ଏବଂ ବିଶେଷ କରି ନକ୍ସଲ ଆନ୍ଦୋଳନ ଦ୍ୱାରା ମହିଷତା ଦେବୀ ବହୁତ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ ସେ ଯେତେବେଳେ ପାଲାମୁରେ ଥିଲେ, ପାଲାମୁରେ ବିହାରରେ, ତତ୍କାଳୀନ ବିହାରରେ, ସେତେବେଳେ କୁମାର ସୁରେଶ ସିଂଙ୍କର ଗୋଟିଏ, ଯିଏକି ଜଣେ ଆନ୍ଥ୍ରୋପୋଲୋଜିଷ୍ଟ, ତାଙ୍କର ଗୋଟିଏ ବହି ଅଛି ଡଷ୍ଟ ଟର୍ମ ଆଣ୍ଡ ହ୍ୟାଙ୍ଗିଂ ମିଷ୍ଟ, ଏକୁ ପଢିକରି ସେ ବହୁତ ପ୍ରଭାବିତ ହେଇଥିଲେ ଏବଂ ଉପନ୍ୟାସ ଟିକେ ରଚନା କରିଛନ୍ତି। ଏଇ ଉପନ୍ୟାସର ଆଉ ଗୋଟିଏ ବିଶେଷ ଦିଗ ଯୋଉଟାକି ଏପର୍ଯ୍ୟନ୍ତ ଆଲୋଚନା ହେଇନାହିଁ, ମୁଁ ଖାଲି ଆପଣମାନଙ୍କୁ ପିଲାମାନଙ୍କୁ ଟିକେ ସୂଚନା ଦେବା ପାଇଁ ଚାହେଁ। ଏଇ ଉପନ୍ୟାସଟି 1975 ବେଳକୁ ରଚନା କରାଯାଇଛି ଏବଂ 75 ଆମର ଯୋଉ ବଙ୍ଗଳାର ବେତାର ଜଗତ, ଏ ବେତାର ଜଗତ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା ଏବଂ 1977 ପୁସ୍ତକ ଆକାରରେ, ବହି ଆକାରରେ ଛପା ଯାଇଛି। 1975-77 ଯଦି ଆମେ ମନେ ପକେଇବା ଇତିହାସକୁ, ଗୋଟେ ବିଶେଷ ସମୟ ଥିଲା ଭାରତ ବର୍ଷରେ, ସେଇଟା ହଉଛି ନ୍ୟାସନାଲ ଏମର୍ଜେନ୍ସି। ଏବଂ ନ୍ୟାସନାଲ ଏମର୍ଜେନ୍ସିରେ ଯୋଉ ନାଗରିକର ମୌଳିକ ଅଧିକାର, ତାକୁ ହତ୍ୟା କରାଯାଇଥିଲା। ଠିକ ଏଇ 1975-75 ପୂର୍ବେ, ଯାହାକି କ୍ଷୀରୋଦ ଭାଇ କହିଲେ ବହୁତ ସୁନ୍ଦର ଜିନିଷ, ସେ ଟିକେ ଭୁଲ ତଥ୍ୟ ଦେଇଦେଇଛନ୍ତି, ମୁଁ ତାକୁ କରେକ୍ସନ କରୁଛି। 6 ଜୁନ୍ 1900ରେ ବିର୍ସା ମୁଣ୍ଡାଙ୍କର ମୃତ୍ୟୁ ହେଇଥିଲା। ତ ଠିକ 75 ପୂର୍ବର ଘଟଣା, ଯାହାକି କି ଫ୍ଲାସବ୍ୟାକ୍ ମାଧ୍ୟମରେ ସେ ଦେଖେଇଛନ୍ତି, ଯାହାକି ଆପଣ କହିଲେ ଯେ ଠିକ 6 ଜୁନ୍ 1900ରେ ତାଙ୍କର ମୃତ୍ୟୁ ହେଲା ଜେଲରେ। ଶୁଣାଯାଉଛି ଯେ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିଲା ଏବଂ ସେଇ ମୃତ୍ୟୁରୁ ପଛକୁ, ଯେମିତିକି ମୁଁ ସେଥିରେ ଉଲ୍ଲେଖ କରିଛି ଯେ ଯେମିତିକି ଗୋଟିଏ ଦୂରବୀକ୍ଷଣ ଯନ୍ତ୍ରକୁ ଓଲଟେଇକରି ଦେଖିଲେ ଯେମିତି ହୁଏ, ପଛକୁ ଦେଖିବେ, ଲୁକ୍ ବ୍ୟାକ୍, ଫ୍ଲାସ୍ ବ୍ୟାକ୍। ତେଣୁ ମୃତ୍ୟୁ ଠାରୁ ଉପନ୍ୟାସଟା ଆରମ୍ଭ ହେଇଛି ଏବଂ ପଛକୁ ପଛେ ଯାଇଛି ଏବଂ 1895-1900 ଏଇ ଯୋଉ 6 ବିଦ୍ରୋହ, ଯାହାକୁ ଉଲୁଗୁଲାନ କୁହାଯାଏ, ଏଇ ଉଲୁଗୁଲାନକୁ ସେଥିରେ ଦେଖାଯାଇଛି। ଏବଂ ମୁଖ୍ୟ ଭାବରେ ଦେଖିବାକୁ ଗଲେ ଯୋଉ ଆଦିବାସୀ ମାନଙ୍କର ମୌଳିକ ଅଧିକାର, ଯାହାକି ଲିଗାଲ ରାଇଟ, ସେ ଏମର୍ଜେନ୍ସି ପିରିୟଡ଼ରେ ହଉ ବା ସେ ସମୟରେ ହଉ, ବିର୍ସା ମୁଣ୍ଡାଙ୍କ ଟାଇମରେ ହଉ, ଯୋଉ ହନନ କରାଯାଇଥିଲା, ଯୋଉ ତାକୁ ହତ୍ୟା କରାଯାଇଥିଲା, ତାର ଗୋଟିଏ ଇଏ ବିଦ୍ରୋହ, ତାର ଗୋଟିଏ ଇଏ ରେଜିଷ୍ଟେନ୍ସ ବିଦ୍ରୋହ, ଏ ବିଦ୍ରୋହରେ ଯାହାକି ଆପଣ କହିଲେ ପରଜାରେ ମଧ୍ୟ ବିଦ୍ରୋହ ହେଇଛି, ହତ୍ୟା କରିଛନ୍ତି ଏବଂ ସରେଣ୍ଡର କରିଛନ୍ତି ଏବଂ ଏଥିରେ ତାଙ୍କୁ ଜବରଦସ୍ତି ଜେଲରେ ରଖି ଦିଆଯାଇଛି, ବହୁତ ଅତ୍ୟାଚାରିତ କରାଯାଇଛି। ଏବଂ ଏଠି ଆଉ ଗୋଟିଏ ବିଷୟ ହେଲା ଏହାର ଐତିହାସିକତା, ବିଶେଷ କରି ଅରଣ୍ୟର ଅଧିକାର। ଅରଣ୍ୟର ଅଧିକାରରେ ନଭେଲ ଇଜ୍ ବେସ୍ଡ ଅନ୍ ଦି ଆକ୍ଚୁଆଲ ହିଷ୍ଟ୍ରୀ, ଏହାର ଯୋଉ ତଥ୍ୟ ଦିଆଯାଇଛି ଏ ତଥ୍ୟରେ କୌଣସି ଭୁଲ ନାହିଁ। ତାରିଖ, ଡେଟ୍, ବର୍ଷ ଯଦି ଆମେ ମିଶେଇ ବସିବା ଇତିହାସ ସହିତ, ସାଲ ତାରିଖ ମିଶେଇଲେ କୌଣସି ଏହାର ଟିକେ ବି ଭୁଲ ନାହିଁ। ତେଣୁ ଏଇଠି ଟିକେ ଦ୍ୱନ୍ଦ୍ୱ ରହୁଛି ଇତିହାସ ଆଉ ସାହିତ୍ୟ ଭିତରେ, କାରଣ ମହିଷତା ଦେବୀ ସାହିତ୍ୟ ଲେଖୁଥିଲେ, ଇତିହାସ ନୁହଁ।
କିଛି ଅଂଶରେ ସେ କଳ୍ପନାର ସାହାଯ୍ୟ ନେଇଛନ୍ତି ଏବଂ କଳ୍ପନା ଏବଂ ବାସ୍ତବ ଏ ଦୁଇଟାକୁ ମିଶେଇକରି ଉପନ୍ୟାସଟିକୁ ବହୁତ ସୁନ୍ଦର କରିପାରିଛନ୍ତି ଏବଂ ବିର୍ସା ମୁଣ୍ଡାକୁ ଏଠି ଭଗବାନ ରୂପରେ ଦେଖାଯାଇଛି କାରଣ ଗୋଟିଏ ଦୁଇଟି ଏପିସୋଡ ସେଥିରେ ଆସିଛି ହଇଜା ଉପାଖ୍ୟାନ ହଇଜା ସେ ଆସିଲା ପରେ କେମିତି ହଇଜା ଉପଶମ ହେଇଗଲା ଏବଂ ବିର୍ସା ମୁଣ୍ଡାକୁ ଭଗବାନ ରୂପରେ ବା ଧରତୀ ଆବ୍ବା ତାଙ୍କୁ ଧରତୀ ଆବ୍ବା ଭାବରେ ତାଙ୍କୁ ସମ୍ମାନ ଦିଆଯାଏ ସେ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି ମହେଶ ଦେବୀଙ୍କର ଅନେକ ଗୁଡ଼ିଏ ଆଦିବାସୀ ସେ ପ୍ରାୟ 64 ଉପନ୍ୟାସ ଲେଖିଛନ୍ତି ଏଇ 64 ମଧ୍ୟରୁ ତାଙ୍କର ଆଦିବାସୀ ଜୀବନ ଉପରେ ଆଧାରିତ 1976 ସବୁଠାରୁ ଗୋଟେ ଭଲ ଉପନ୍ୟାସ ଥିଲା 1084 କି ମା ଏବଂ ପରେ ପରବର୍ତ୍ତୀ ସମୟରେ 1977 ଅରଣ୍ୟର ଅଧିକାର ଏଇ ଯୋଡ଼ିକ ଏବଂ ଯୋଉ ତାଙ୍କର ଅନେକ ଗୁଡ଼ିଏ ଉପନ୍ୟାସ ରହିଛି ଯାହାକୁ କି ସିନେମାରେ ରୂପାନ୍ତରିତ କରାଯାଇଛି ତାଙ୍କର ବହୁତ ଗୁଡ଼ିଏ ଉପନ୍ୟାସ ସିନେମା ହେଇଛି ସେଥିରେ ତାଙ୍କର ଯଦି ଆମେ ରଚନା ଦେଖିବା ପ୍ରାୟ 300 ପାଖାପାଖି ସେ ରଚନା କରିଛନ୍ତି ଏବଂ ଅନେକ ଗୁଡ଼ିଏ ଉପନ୍ୟାସ ତାଙ୍କର ସିନେମା ହେଇଛି ସେଥିରୁ ମୁଁ ଗୋଟିଏ ଦୁଇଟି କହିବି ଆପଣମାନେ ରୁଦାଲି ଫିଲ୍ମ ଦେଖିଥିବେ ରୁଦାଲି ଫିଲ୍ମ ଦେଖିଥିବେ ସେ ରୁଦାଲି ଫିଲ୍ମଟି ମଧ୍ୟ ଏଇ ତାଙ୍କର ଗୋଟିଏ ଉପନ୍ୟାସ ଉପରେ ହେଇଛି 1084 କି ମା ଉପରେ 1998 ଗୋଟିଏ ଫିଲ୍ମ ହେଇଛି ଗଙ୍ଗୁରକୁ ନେଇକରି ଗୋଟିଏ ଫିଲ୍ମ ହେଇଛି ରୁଦାଲି 93 1993 ହେଇଛି ଜନନୀ ଉପରେ ଗୋଟିଏ ଫିଲ୍ମ ହେଇଛି ସଂଘର୍ଷ ଉପରେ 1967 ଗୋଟିଏ ଫିଲ୍ମ ହେଇଛି ଏବଂ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମହେଶ୍ୱତା ଦେବୀ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଆଦିବାସୀ ମାନଙ୍କ ସହିତ ଆଦିବାସୀ ସଂସ୍କୃତି ଆଦିବାସୀ ଜୀବନ ସହିତ ଉତ୍ସର୍ଗ କରିଛନ୍ତି ସେହିପରି ଗୋପୀନାଥ ମହାନ୍ତି ମଧ୍ୟ ତାଙ୍କର ଅମୃତର ସନ୍ତାନ ହଉ ପରଜା ହଉ ଦାଦି ବୁଢ଼ା ହଉ ବିଭିନ୍ନ ଉପନ୍ୟାସ ମାଧ୍ୟମରେ ସେ ମଧ୍ୟ ଇଏ କରିଛନ୍ତି ଏବଂ ମୁଁ ଆଉ ବେଶୀ ସମୟ ନେବି ନାହିଁ ଅନ୍ୟ ସାର୍ ମାନେ ମଧ୍ୟ ଅଛନ୍ତି ତାଙ୍କର ମତାମତ ଆସିବ ତେଣୁ ଆଜି ଯୋଉ ଦୁଇଜଣ ବିଶିଷ୍ଟ ସାହିତ୍ୟିକ ଦୁଇଜଣ ବିଶିଷ୍ଟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟିକଙ୍କ ବା ଉପନ୍ୟାସକଙ୍କ ବିଷୟରେ ଆମେ ଆଲୋଚନା କଲେ ବହୁତ ଫଳପ୍ରଦ ହେଇଛି ଏବଂ କ୍ଷୀରୋଦ ଭାଇ ତାକୁ ବହୁତ ସୁନ୍ଦର ଭାବରେ ତାଙ୍କର ଯୋଉ PPT ପ୍ରସ୍ତୁତ କରିଥିଲେ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବିଶ୍ଳେଷଣ କରିଛନ୍ତି ମୁଁ ଭାବୁଛି ପିଲାମାନେ ଏଥିରୁ ନିଶ୍ଚୟ ଉପକୃତ ହେଇଥିବେ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ ଶର୍ମା ସାର୍ ବହୁତ ବହୁତ ଧନ୍ୟବାଦ ଆପଣ ଏଇ ପୁସ୍ତକଟି ରଚନା କରିଛନ୍ତି ଆଉ ଆପଣଙ୍କର ମୁହଁରୁ ଛୁଆମାନେ ଆମ ବିଦ୍ୟାର୍ଥୀମାନେ କିଛି ଶୁଣିବାକୁ ପାଇଛନ୍ତି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ପ୍ରସନ୍ନ ନାୟକ ସାର୍ଙ୍କୁ ସାର୍ ବି ଆମର ସ୍ନାତକୋତ୍ତର ବିଭାଗ ସହିତ ଜଡିତ ସାର୍ ଆମର ବିଦ୍ୟାର୍ଥୀମାନଙ୍କୁ ଯେହେତୁ ଏମାନେ ଚତୁର୍ଥ ପର୍ଯ୍ୟାୟ ଆଜି ଚତୁର୍ଥ ପର୍ଯ୍ୟାୟର ଶେଷ କ୍ଲାସ ତାପରେ ସେମାନେ ପରୀକ୍ଷା ଦେବାକୁ ଯିବେ ମୁଁ ଚାହିଁବି ପ୍ରସନ୍ନ ସାର୍ ବି ଆମ ବିଦ୍ୟାର୍ଥୀମାନଙ୍କୁ କିଛି କୁହନ୍ତୁ ଡକ୍ଟର ପ୍ରସନ୍ନ କୁମାର ନାୟକ ସାର୍ ବୋଧ ହୁଏ ନାହାନ୍ତି ମୁଁ ଅନୁରୋଧ କରିବି ଡକ୍ଟର ରୁଦ୍ରାଣୀ ମହାନ୍ତିଙ୍କୁ ଯେ କି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ରେ ଅଛନ୍ତି ମ୍ୟାଡମ ଆମକୁ କିଛି କହିବେ ଆମର ବିଦ୍ୟାର୍ଥୀ ମାନଙ୍କୁ ଡକ୍ଟର ରୁଦ୍ରାଣୀ ମହାନ୍ତି ମ୍ୟାଡମ ବି ବୋଧ ହୁଏ ନାହାନ୍ତି ମୁଁ ଅନୁରୋଧ କରିବି ବାଳକୃଷ୍ଣ ବେହେରାଙ୍କୁ ଯେ କି ଝାରଖଣ୍ଡରୁ ଆମ ସହିତ ଯୋଡି ହେଇଛନ୍ତି ସାର୍ କିଛି କୁହନ୍ତୁ ଆମ ବିଦ୍ୟାର୍ଥୀ ମାନଙ୍କୁ ଡକ୍ଟର ବାଳକୃଷ୍ଣ ବେହେରା ସାର୍ ଅନମ୍ୟୁଟ ହେଇଛନ୍ତି କିନ୍ତୁ କିଛି ଶୁଭା ଯାଉନି ବେହେରା ସାର୍ କିଛି ଶୁଭୁନି ଆମକୁ ଏବେ ଶୁଣାଗଲା ହଁ ହଁ ସାର୍ ହ୍ୟାଲୋ ମ୍ୟାଡମ ହଁ ହଁ ସାର୍ ଶୁଭୁଛି ଏବେ ହଁ ଏବେ ଶୁଭୁଛି ହ୍ୟାଲୋ ଧନ୍ୟବାଦ ମ୍ୟାଡମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି କାର୍ଯ୍ୟକ୍ରମରେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ
डॉक्टर क्षीरोज चंद्र बेहरा सर को मोर गभीर सम्मान जयंत कर शर्मा महोदय को मध्य मु आज सम्मान जनाऊँ बहुत खुशी लगला जे एमती दुई जन महान लेखक को नहीं कर पुस्तक से रचना कर दुई जन महान लेखक भारत कौन विश्व दरबार में जो लेखनी स्तर रही से केवे उणा पड़ ना सब बड़े काल को जय कर क्षीरोद सर जिते कहते फोर्थ सेमिस्टर ओपन यूनिवर्सिटी जो फोर्थ सेमिस्टर प्रथम थर पर जो इतिहास लेखिवारे प्रथम पर्याय समस्त को जो तर शुभेच्छा थिला आशीर्वाद थिला बहुत खुशी लगला जे ओडिशा मुक्त विश्वविद्यालय एभली एक शुभेच्छामूलक कार्यक्रम रखी एवं बड़ सफलतार सहित संपन्न मु स्वभाव कवि आमर प्रिय कवि गंगाधर मेहर ठू गोटे कथा नहीं करम करते से कहते शिक्षित अशिक्षित और शिक्षा अभिमानी गोटे प्रबंध तर अच्छी कहते कि शिक्षा विद्यालय शेष हुए ना शिक्षा विद्यालय शेष हुए ना शिक्षा मनुष्य जीवन व्यापी महाव्रत एवं आहुरी जो माने ज्ञान प्राप्त कर विषय से कहते जे ज्ञानी लोक ज्ञान को कोहिनूर अपेक्षा अधिक मूल्यवान बोध करती यही शिक्षा गौरव केवल से ज्ञानी अनुभवनीय मुक्त विश्वविद्यालय जो प्लाटफर्म प्रस्तुत कर समस्त शिक्षक जो भाई भाव सर्वोच्च स्तर प्रयास कर सेतरे निश्चित भाव आम छात्र मैंने बड़ सुजोग पाई मुक्त विश्वविद्यालय उद्देश्य सफल एवं आग को एम ही प्रकृत में मुक्त विश्वविद्यालय गौरव कारण हे समस्त को शुभेच्छा जनाऊँगी निश्चित भाव केवे अध्ययन सीमा को टाणी ना सबुद अपरिसीम हम यहाँ ये विश्वविद्यालय संस्कार नहींक्र जी आपण मानकर जो उद्देश्य जो सब संस्कार जो कौलीन्य आपतर रखिंट जो भाई भाव में पाठ्यक्रम प्रस्तुत कर गोटे उच्चमान पाठ्यक्रम प्रस्तुत कर समस्त को निश्चय प्रेरणा एवं समस्ते यू लाभान्वित तो हे आज जो पाठ्यक्रम कथा आउ थे मुझे जे तुलनात्मक साहित्य विषयटा जो भाई भाव में मुक्त विश्वविद्यालय ग्रहण करुलनात्मक साहित्य अध्ययन द्वारा गोटे कौन अध्ययन मानटा बढ़े एटा तुलनात्मक साहित्य माने एक कंपेरेटिव स्टडी अफ लिटरेचर केवल कंपेरेटिव लिटरेचर माने कहले कंपेरेटिव स्टडी अफ लिटरेचर एवं जितेबले तुलनात्मक अध्ययन हुए तेबे जाई गोटे कृतिर असल मूल्यायन हुए एवं गोटे कृति नुह उभय कृतिर जितेबले कृतिर गोटे बेले कृतिकार जे स्रष्टा तार मूल्यायन हुए सेतेबले तुलनात्मक अध्ययन ही साहय करे तुलनात्मक साहित्य अन्य ना तार हूँ विश्व साहित्य आम विश्व साहित्य कहीपर विश्व साहित्य आड़ को नहीं जावा मुक्त विश्वविद्यालय सबू जो स्नातकोत्तर छात्र छात्री मान को गोटे विश्व साहित्य आड़ को नहीं जीवार जो आभिमुख्य प्रस्तुत कला से व्यक्तिगत भाव में मत खुशी देती समस्त को लाभ मध्यी जयंत कुमार शर्मा सर जो भाई भाव में एमती दुईज महान लेखक को नहींक्र प्रस्तुत करखंड अच्छी जेठी बिरसा मुंडा नुहति भगवान बिरसा मुंडा धरती आबा तुम कहीं बिरसा मुंडा कहते ना केवल भगवान बिरसा मुंडा कह हुए कि धरती आबा कहुए साधारण एमती गोटे ना देकर कहींपर ना तर से सम्मान बोध यही मटी सब आमको देखा मिले से बासना ये महकुचे एवं आपण मैंने जानते जे गोपीनाथ महांति किंबा महेश्वता देवी दुईज जो महान लेखक जो कालखंड लिखि था पछे के आग को केते काल पर्यंत जे लेखनी जयकार हम से आम मैंने समस्ते जाणीचे एवं उभय जो गोटे जगार अधिकार विषय मागुची अन्न जन
ଅଧିକାର ମାଗୁ ନାହିଁ, ଅଥଚ ତାର ପ୍ରକୃତିଦତ୍ତ ସେଇଟା ଅଧିକାର। ଯେଉଁ ସାହୁକାର ତାକୁ ଛଡ଼େଇ ନେଇଛି, ସେଇ ସାହୁକାରକୁ ସେ ହତ୍ୟା କରିକି ଶେଷରେ ଦେଖିଦେଇଛି ଯେ ତାର ସେଇଟା ଅଧିକାରର ବିଷୟ, ତା ଜମି ତାର ସବୁକିଛି। ଏବଂ ଗୋପୀନାଥ ମହାନ୍ତି ମହେଶ୍ୱତା ଦେବୀଙ୍କ ଠୁ ଗୋଟେ ଜିନିଷ ଆଗରେ ରୁହନ୍ତି, ସେଇ ଜିନିଷଟା ହେଉଛି ଜୀବନର ସବୁଥିରୁ ମାନେ କ'ଣ କାଳଜୟୀ ବାଣୀ, ଯେଉଁଟା ଜୀବନର ଯେଉଁଟା ଲକ୍ଷ୍ୟ ଯେଉଁଟା ସେ କହୁଛନ୍ତି। ଗୋଟେ ଗୋଟେ ବୁଢ଼ା ବାପର ସ୍ୱପ୍ନ, ଶୁକ୍ରୁ ଜାନି ହଉ ଆଦିବାସୀ, କିନ୍ତୁ ଗୋଟେ ବୁଢ଼ା ବାପର ସ୍ୱପ୍ନ ଯେତେବେଳେ ପରସ୍ତ ପରସ୍ତ ହେଇକି ଅସୁମାରୀ ସ୍ୱପ୍ନ ସେ ଦେଖୁଛି, ତାର ପୁଅ ହବ, ତାର ଝିଅ ହବ, ତା ପୁଅ ଝିଅ ବାହା ହେବେ, ତାର ନାତି ନାତୁଣୀ ହେବେ, ସେ ବି ଦିନେ ମରିଗଲା ପରେ ମଧ୍ୟ ସେ ଗୋଟେ ପଥର ଭିତରେ ଡୁମା ହେଇକିରି ତା ପୁଅ ନାତି ସମସ୍ତଙ୍କ ସେ ଡୁମା ହେଇକିରି ଦେଖୁଥିବ ଏବଂ ଆଶୀର୍ବାଦ କରୁଥିବ, କେତେ ଯେ ସ୍ୱପ୍ନ ତାର। ଅଥଚ ସବୁ ସ୍ୱପ୍ନ ଗୋଟେ ସ୍ତର ଆରୁ ଆଉ ଗୋଟେ ସ୍ତର, ଗୋଟେ ସମୟରୁ ଆଉ ଗୋଟେ ସମୟ ଆଡ଼କୁ ଯେତେବେଳେ ବିପର୍ଯ୍ୟସ୍ତ ହେଇଯାଇଛି, ସେଇ ବୁଢା ବାପ ତାର ଆଖି ସାମ୍ନାରେ ଗୋଟେ ପରେ ଗୋଟେ ସବୁ ବିପର୍ଯ୍ୟୟ ଦେଖୁଛି। ଗୋଟେ ବୁଢା ବାପ, ପରଳ ପଡ଼ିଥିବା ବାପ, ଅଣ୍ଟା ଭାଙ୍ଗି ଯାଇଥିବା ବାପ, ଯୋଉ ସ୍ୱପ୍ନ ଦେଖିଥିଲା ସେ ସ୍ୱପ୍ନ ଉଜୁଡି ଯାଉଛି, ଏଇଟା ହଉଛି ଜୀବନର ବାସ୍ତବତା। ଅଥଚ ସେ ମଧ୍ୟ ଶେଷକୁ ଲଢିଛି। ମହେଶ୍ୱତା ଦେବୀ ଯୋଉ ଅଧିକାରର ବିଷୟ କହୁଛନ୍ତି, ନିଶ୍ଚିତ ଭାବରେ କ୍ଷୀରୋଦ ସାର କହୁଥିଲେ ତାଙ୍କର ଆକ୍ଟିଭିଜମ ସେଥିରେ ଅଛି, ଆକ୍ଟିଭିଜମ ଅଛି ନିଶ୍ଚିତ ଭାବରେ, କିନ୍ତୁ ଏଇ ଯୋଉ ମଣିଷ ମାନଙ୍କର କଥା କହିବା, ଏବଂ କେବଳ ଦୁଇ ଜଣ ଆଦିବାସୀ ମାନଙ୍କ ଉପରେ କହୁନାହାନ୍ତି। ଯୋଉ ଶର୍ମା ସାର କହୁଥିଲେ ରୁଦାଲି ବିଷୟରେ, ଆପଣ ଦେଖିଲେ ରୁଦାଲି ବଡ ଚମତ୍କାର ଏବଂ ହୃଦୟସ୍ପର୍ଶୀ ବିଷୟଟି ଗ୍ରହଣ କରିଛି। ରୁଦାଲି ମାନେ ହଉଛି ବଡ ଟିପିକାଲ ଟର୍ମ ରୁ ନିଆ ହେଇଛି, ଏଟା ଆମ ବିଦ୍ୟାର୍ଥୀ ମାନେ କେହି କେହି ଜାଣିଥିବେ, ମୁଁ ଆଉଥରେ ବି କହିଦଉଛି ଯେ ଯୋଉମାନେ ଆଗରୁ ସବୁ ବଡ ବଡ ଘରର ଲୋକ ସବୁ ମରୁଥିଲେ ତାଙ୍କ ପାଇଁ କାନ୍ଦିବା ସ୍ତ୍ରୀ ମାନେ ଯାଆନ୍ତି ସେଇମାନେ ହଉଛନ୍ତି ସେ ରୁଦାଲି। ସେମାନଙ୍କୁ ମାନେ ଭଡ଼ାଟିଆ ମାନେ କାନ୍ଦଣା ସ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କୁ କିଛି ଦିଆଯାଏ, ସେମାନେ ଭଡ଼ାରେ ସେ ମୂଲ୍ୟରେ କାନ୍ଦିବାକୁ ଯାଆନ୍ତି, ଏବଂ ସେ କାନ୍ଦ ପୁଣି କେତେ କ'ଣ ହୃଦୟସ୍ପର୍ଶୀ ହେବା କଥା, ଅତି ଜୀବନ୍ତ ହେବା କଥା, ଯିଏ ଯେତେ ଅତି ଜୀବନ୍ତ ଭାବରେ କାନ୍ଦିପାରେ ତାର ଟିକେ ନାଁ ସେମିତି ରହେ। ଏଇ ଯୋଉ ନିମ୍ନ ବର୍ଗର ଚରିତ୍ର ମାନଙ୍କର ଜୀବନ ଉପରେ ମାନେ ଲେଖିଛନ୍ତି ଦୁଇ ଜଣ, ଗୋପୀନାଥ ମହାନ୍ତି ହରିଜନ ହୁଅନ୍ତୁ କି ଆଦିବାସୀ ମାନଙ୍କ ଜୀବନ ହଉ କି ମହେଶ୍ୱତା ଦେବୀ, ଏଭଳି ଭାବରେ ଯୋଉ ଚରିତ୍ର ମାନଙ୍କୁ ନେଲେ ପ୍ରକୃତିରେ ଏଇ ଚରିତ୍ର ଭିତରେ ଖାଲି ଚରିତ୍ର ମାନଙ୍କୁ ଦୟା କରିକିରି ନେଇଥାନ୍ତି, ଏମାନଙ୍କ ଭିତରର ଯୋଉ ଜୀବନର ଯୋଉ ମୂଲ୍ୟବୋଧ ଅଛି, ଯୋଉ କାରୁଣ୍ୟ ଅଛି, ଯୋଉ ଅସହାୟତା ଭିତରେ ତଥାପି ଏମାନେ ବଞ୍ଚୁଛନ୍ତି, ପୁଣି ଜୀବନକୁ ସେମିତି କ'ଣ ତାର ସିଧା ଠିଆ କରିବା ପାଇଁ ପ୍ରୟାସ କରୁଛନ୍ତି, ଏଇ ଯୋଉ ମୂଲ୍ୟବାନ ଜିନିଷ ଅଛି ତାକୁ ଲେଖିଥିବାରୁ ଆମେ ଯୋଉ ଆମେ କାଳ ଯେ ଆମେ ଦୁଇଟା ମାନେ କ'ଣ ଗୋଟେ ବଙ୍ଗ ଭାଷାରେ ଲେଖା ହେଇଛି, ଗୋଟେ ଓଡ଼ିଆ ଭାଷାରେ, ଆମେ ପ୍ରାନ୍ତୀୟ ତୁଳନା ବେଶ କରିଛୁ, ବହୁତ ଭାବରେ କରିଛୁ, ଏବଂ ଆମ ଓଡ଼ିଆ ସାହିତ୍ୟରେ ଏଭଳି ଭାବରେ ତୁଳନାତ୍ମକ ଅଧ୍ୟୟନ ଆମେ ବେଶ କରିଛୁ। ପ୍ରାନ୍ତୀୟ ସାହିତ୍ୟ ଆଡ଼କୁ ଆମେ ତୁଳନା କରିକିରି ଆମେ ଆମ ସାହିତ୍ୟର ଯୋଉ ତୁଳନାତ୍ମକ ଅଧ୍ୟୟନର ଧାରାକୁ ବଡ଼ ମାନେ ଉଚ୍ଚତା ଦେଇଛୁ, ଏବଂ ମୋର ଏଥିରେ ଗୋଟେ ପ୍ରୟାସ ବି ଥିଲା, ମୁଁ ବଡ଼ ଆଜିକୁ ପ୍ରାୟ 15 ବର୍ଷ ପୂର୍ବରୁ ଏ ପ୍ରୟାସ କରିଥିଲି ଯେ ଓଡ଼ିଆ ସାହିତ୍ୟରେ ତୁଳନାତ୍ମକ ମାନେ ସାହିତ୍ୟର ଧାରା, ଏବଂ ସେଥିପାଇଁ ମୁଁ ତୁଳନାତ୍ମକ ସାହିତ୍ୟର ଗୋଟେ ଗ୍ରନ୍ଥସୂଚୀ ବି ପ୍ରସ୍ତୁତ କରିଥିଲି, ଏବଂ ସେଥିରେ ମୁଁ ଦେଖିବାକୁ ପାଇଥିଲି ଯେ ଆମ ତୁଳନାତ୍ମକ ଅଧ୍ୟୟନର ଯୋଉ ଇତିହାସ ଅଛି ମାନେ ଶ୍ରୀ ଭାରତ ଦର୍ପଣ ଠୁ ଆଜି ପର୍ଯ୍ୟନ୍ତ ବଡ଼ ମାନେ ଗୋଟେ ବଡ଼ ଇତିହାସ ଅଛି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଓଡ଼ିଆ ସାହିତ୍ୟରେ, ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଲା, ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟ, ଏସବୁରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଗୋଟେ ବିଶେଷ ପେପର ରହିଛି, ବିଶେଷ ପତ୍ର ରହିଛି, ଏବଂ ମୁକ୍ତ ବିଶ୍ୱବିଦ୍ୟାଳୟରେ ଆଜି ସେଭଳି ଭାବରେ ଗୋଟେ ଉଚ୍ଚତା ମୁଁ ଦେଖିବାକୁ ପାଇଲି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ମୁଁ ବିଶେଷ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି 4th semester କମ୍ପ୍ଲିଟ୍ କରିକିରି ବାହାରିବେ ତାଙ୍କ ପାଇଁ ମୁଁ ଯେଉଁ ବାର୍ତ୍ତା ଦଉଛି, ଚିତ୍ତରଞ୍ଜନ ଦାସଙ୍କୁ ପଢ଼ିଥିବେ, ଗୋଟେ ଶିକ୍ଷକର କାହାଣୀ ବୋଲି ସେଠି ଗୋଟେ ବିଷୟ ଲେଖିଛନ୍ତି, ଏବଂ ସେଠି କହୁଛନ୍ତି ଯେ ଜାନୁସ୍ କାର୍ସାକଙ୍କ ବିଷୟରେ, ଜାନୁସ୍ କାର୍ସାକ ଜଣେ ଶିକ୍ଷକ ଥିଲେ, ଏବଂ ସେ ଯେତେବେଳେ ତାଙ୍କ ଛାତ୍ରମାନଙ୍କୁ ସ୍କୁଲରୁ ବିଦାୟ ଦେଉଥିଲେ ସେ ଜୀବନ ପାଇଁ ପ୍ରସ୍ତୁତ କରୁଥିଲେ, ସମାଜ ପାଇଁ ପ୍ରସ୍ତୁତ କରୁଥିଲେ, ଏବଂ ସେଇମାନେ ହିଁ ପ୍ରକୃତରେ ଶିକ୍ଷା ଗ୍ରହଣ କରିକିରି ଯାଇଛନ୍ତି ବୋଲି ବିଶ୍ୱାସ ହୁଏ।
जो मैंने परवर्ती समय रे आउ निजर व्यक्तिगत जीवन रो मान को आहुरी उन्नत करंती समाज जीवन को उन्नत करंती आहुरी संस्कारमूलक आहुरी नुआ चेतनार अधिकारी होंती किंबा समाज को आउ गोटे नुआ चेतनार दिगरे प्रेरणा मैंने प्रदान करंती तेणु समस्त आशा रखुची समस्त को धन्यवाद दौची टेक्निकल स्टाफ जो मैंने कन्वेनर जो मैंने विश्वविद्यालय जड़ित समस्त आपण मान जो मैंने सब पुस्तक प्रस्तुत कर जो मैंने सब क्लास नहीं मत मुक्त विश्वविद्यालय आउ गोटे जिनस भी भल लगुला जो मैंने जो जमी रामचंद्र बेहरा गोपपुर निजे जमी लिखे और रामचंद्र बेहरा जोबले शुणे और जोबले व्यक्तिगत भाव देखिए से कहू कहु जमी पूरा लुह झरी आसे रामचंद्र बेहरा लेखारू रामचंद्र बेहरा के अलग हो पारती ना से वक्तव्य भी से लेखा और रामचंद्र बेहरा जमी पूरा आपण एक थरके पाइबे तेणु ये सब जो प्रयास बहुत खुशीर विषय सफलता आनी समस्त धन्यवाद धन्यवाद सर आप बहुत बढ़िया भाव में विद्यार्थी मान को प्रेरणा दे किरो सर उद्देश्य गोटे छात्र रोटे कमेंट पढ़ापी चाहिए गोटे प्रीतम राउत कही जन विद्यार्थी लिखी तुलनात्मक विवेच्छेद अत्यंत उपभोग्य आपण जो तुलनात्मक व्यवच्छेद करछंती पोस्टमार्टम करछंती सेटा बहुत भल होईछि बोली से कहउछंती वर्तमान रुद्राणी मैडम आम गहन को आसी गलेनी रुद्राणी मैडम आपण आम विद्यार्थी मानन को किछि कहंतु डॉक्टर रुद्राणी महांती मु जोसना मैडम थिले जोसना मैडम भी आम गहन रु एबे नहांती आउ मैडम ऑफलाइन हे गलेनी मु घनश्याम आमर एकेडमिक कंसल्टेंट बा शैक्षिक परामर्शदाता डॉक्टर घनश्याम दीप को अनुरोध करिवे से आमर विद्यार्थी मानंगु किछ कहिवे धन्यवाद मैडम आजर जो क्लास थला हम सुनुतली प्रोफेसर क्षीरचंद्र बेहरा सर महोदय से आज जो दुईटी उपन्यास थिला से दुईटी उपन्यास को अति गभीर भाव में देखी अनुध्यान करेतु सार जड़े तर गवेषणा आदिवासी आदिवासी एवं हरिजन मानक से गवेषणा कर बोध हुए सार गभीर भाव में दुईटी उपन्यास को से जाइंट भीतर को प्रवेश कर ताहा जना पड़ूला तांकर जो प्रत्येक दिग को से छुई छुई जाऊले एवं आम विद्यार्थी मानक अति प्रांजल भाव व्याख्या करूले मु सार को यही अवसर रे अनेक अनेक कृतज्ञता ज्ञापन करी एवं आज जेहेतु स्नातकोत्तर चतुर्थ सेमिस्टर पिला मानकर आम विद्यार्थी मानकर सिलेबस सरी जाऊँ से उद्देश्य मुझे छात्र छात्री मान को शुभेच्छा जनाऊँगी एवं सुनीति मैडम को मध्य धन्यवाद दूची जो मत कह अवसर दिले आम समस्ते जानी जे यही अवसर में दीर्घ दिन है आम साहित्य जगतर अनेक पुरोधा अनेक कह जेहेतु माइल खुंड से भाया व्यक्ति विशेष को आम शुणा पाइस देखा पाइसु मु तार श्रेय मध्य दौची प्रोफेसर क्षीरचंद्र बेहरा सार महोदय को से आम को से विद्यार्थी मान को यही सुजोग दे थे समस्त को धन्यवाद दौची धन्यवाद धन्यवाद सर सुनीति मैडम खाली गोटे समय गोटे मिनिट टाइम दियंतु तीनोटी गुरुत्वपूर्ण प्रश्न अछि मु टिके गोटे मिनिट रे कहि दउछि गोटे प्रश्न तो निश्चित भाव कहे जहाँ की पिला प्रथम रु ही प्रश्न अच्छी आपण सफलतार कहानी टिके कहंतु मोर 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 कौन सी सफलता नहीं मोर कौन सी सफलता नहीं केवल मोर एति प्राप्य जो मु पिला माने विद्यार्थी माने मते श्रद्धा करती आउ बहु लोक मते श्रद्धा करती शक्ति प्रभा मैडम अच्छा
ସେ ବି ମତେ ଶ୍ରଦ୍ଧା କରନ୍ତି। ଆଉ ଜୟନ୍ତ ତ ସାନ ଭାଇ ବଡ ଭାଇ ମାନଙ୍କର ଯୋଉ ଶ୍ରଦ୍ଧା ପାଇଛି ସେ ଶ୍ରଦ୍ଧାଟା ଫେରେଇବା ପାଇଁ ମୁଁ ଚେଷ୍ଟା କରେ କିଛି ପରିମାଣରେ। ସେଥିପାଇଁ କିଛି ସଫଳତା ନାହିଁ ପିଲାମାନେ, ଯଦି ସଫଳତା ପାଇଲି ପାଇଚ ବୋଲି ଭାବିଦବ ତାହେଲେ ସଫଳତା ଚାଲିଯିବ। ସଫଳତା ପାଇବାଟା ବଡ କଥା ନୁହେଁ, ସଫଳତାକୁ ଧରି ରଖିବାଟା ବଡ କଥା। ସଫଳତା ଆସେ ଚାଲିଯାଏ, ସଫଳତା ଚୋରାବାଲି ସେଥିରେ ପଡ଼ିବନି। ସଫଳତା କିଛି ନାହିଁ, ଯାହା ଖୁସି ଯାହା ଆନନ୍ଦ, ଯୋଉଠି ଆନନ୍ଦ ରହିଛି ଯୋଉଠି ଖୁସି ରହିଛି ସେ ଆନନ୍ଦ ଲାଗୁଥିବା ଖୁସି ରଖୁଥିବା କାମ କରିବ, ଏଇ ବଡ କଥା, ଏଇ ବଡ କଥା। ତମ ପାଖରେ ଯୋଉମାନେ ଅଛନ୍ତି ତାଙ୍କୁ ସମ୍ମାନ ଦେବ, ଭଲ ପାଇବା ଦେବ। ଯଦି କାହାକୁ ନା କହିବାର ଅଛି, ଯଦି କାହାକୁ ନା କହିବାର ଅଛି, ନିଜର ଅସମର୍ଥତା ପ୍ରକାଶ କରିବାର ଅଛି, ଦୟାକରି ମଧୁର ଭାବରେ ନା କହିବ, ଯେ ସେ ନାଁଟି ଶୁଣିଲେ ସେ ଖୁସି ହେଇଯିବ। ସେ ନାଁଟି ମୁଁ କରିପାରିବି ନାହିଁ, କ୍ଷମା କରିବେ, ଏମିତି ଭାବରେ କହିବ, ଆଉ ଅସମର୍ଥତା ପ୍ରକାଶ ପାଇବ, ସେ ଜାଣିପାରିବ ଯେ ନା ପଛରେ ବି ଗୋଟେ ବଡ଼ ନାଁଟିଏ ଅଛି। ମୁଁ ତିନୋଟି ପ୍ରଶ୍ନ ଦେବି, କାହିଁକି ସେ ତିନୋଟି ପ୍ରଶ୍ନ ମୋତେ ସେତେବେଳୁ ବାନ୍ଧିଛି, ନହେଲେ ପିଲାମାନେ ଶେଷ କ୍ଲାସରେ କହିବେ ଯେ ଆମ ପ୍ରଶ୍ନ ଗୁଡିକ ଉତ୍ତର ପାଇବେ ନାହିଁ। ସାର୍ ମୁଁ ପ୍ରଶ୍ନ ପାଖକୁ ଆସିଥାନ୍ତି। ହଉ ଆଚ୍ଛା, ହଉ ଠିକ ଅଛି, ତାହେଲେ କ୍ଷମା କରିବେ, ତାହେଲେ ଠିକ ଅଛି ଠିକ ଅଛି। ମୁଁ ତାହେଲେ କୁହନ୍ତୁ ସାର୍, ଆଉ ମୁଁ କହିଦଉଛି, ମୁଁ ଭାବିଲି ଆମର ପ୍ରଶ୍ନ ପରଜାରେ ଲେଖକଙ୍କ ବକ୍ତବ୍ୟ କଣ ଥିଲା। ସାର୍ ବିପଦ କୁମାର ବାରିକ, ଏ ବିପଦଟି ସବୁବେଳେ ମୋତେ ବିପଦରେ ପକଉଛି। ଏ ବିପଦ କୁମାର ବାରିକ ସବୁଦିନେ ବିପଦରେ ମୋତେ ପକଉଛନ୍ତି। ହଉ ବିପଦ, ତମେ ଆମକୁ ବିପଦରେ ପକେଇକି ଆଗକୁ ଯାଅ। ସବୁ ପିଲାଙ୍କର ନାଁ ମୁଁ ଜାଣିଛି, ଯେତେ ପିଲା ପଢୁଛନ୍ତି ମାନେ ପଦ୍ମଲୋଚନ ଠୁ ଆରମ୍ଭ କରି ସୁନିତା ଠୁ ଆରମ୍ଭ କରି ସସ୍ମିତା ପଣ୍ଡା ଧନ୍ୟବାଦ ଲେଖି ଦେଇକି ପଳେଇ ଗଲାଣି, ସେ କଥା ବି ମୋତେ ଖବର ଅଛି। ସବୁ ପିଲାଙ୍କୁ ହାଡେ ହାଡେ ମୁଁ ଚିହ୍ନେ, କାହାରି ସହ କେବେ ବି ଭେଟ ନାହିଁ। ଏ ମାନସ ଥାଇକି ସାମ୍ନାରେ ହସୁଛି, ଆଉ ଗୋଟେ ଥିଲା କାଲି ପହରଦିନ କିଏ ଗୋଟେ ଥିଲା ଝିଅଟିଏ, ଆଜି ବି ଥିଲା, ସବୁଦିନ ଥାଏ, ତା ନାଁଟା କଣ, ଆର୍ ରେ ତା ନାଁଟା ରାଜଲକ୍ଷ୍ମୀ କି କଣ, ସେ ସମ୍ବନ୍ଧକୁ ଚିହ୍ନିଛି। ହଉ ବିପଦ ଶୁଣ, ତମକୁ ମୁଁ ଟିକେ ଭଲ ପାଠ ପଢେଇ ଦଉଛି। ଦେଖ, ଜଣେ ପ୍ରକୃତ ଲେଖକ କୌଣସି ବକ୍ତବ୍ୟ ତା ଲେଖାରେ ଦିଏ ନାହିଁ। ମୁଁ ଆଉ ଥରେ କହିଦଉଛି, ଜଣେ ସଫଳ ଲେଖକ ପ୍ରକୃତ ଲେଖକ ତା ଲେଖାରେ କୌଣସି ବକ୍ତବ୍ୟ ଦିଏ ନାହିଁ। ଯଦି ବକ୍ତବ୍ୟ ପ୍ରଦାନ କରାଯାଏ ତାହେଲେ ତାହା ପ୍ରଚାର ହେଇଯିବ, ବକ୍ତବ୍ୟଟି ତମେ ଉପଲବ୍ଧି କରିବ, ତମେ ଯାହା ବୁଝିପାରିଲ। ଯେମିତି କାଲି ଆମର କ୍ଲାସ ପରେ ମୁଁ ତ କାଲି ଟିକେ ଡିସକନେକ୍ଟ ହେଇଗଲି, ଜୟନ୍ତ ସହିତ ଆମେ କଥା ହଉଥିଲୁ, ପ୍ରତିଭା ମ୍ୟାଡାମ ଗୋଟେ ପଚାରୁଥିଲେ ଯେ ନାୟକ କଣ କିଏ, ମଗ୍ନମାଟିର ନାୟକ କିଏ, ମୁଁ ଉଦ୍ଧବ ମଙ୍ଗରାଜ କଥା କହିଲି। ଜୟନ୍ତ ଭାଇ ମୋତେ କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ, ମୁଁ ବହୁତ ଦୁଃଖିତ ଯେ ତାଙ୍କୁ କାଲି ମୁଁ ଟିକେ ସୁଯୋଗ ଦେଇପାରିଲିନି, ଆମର ଟେକ୍ନିକାଲ ପ୍ରୋବ୍ଲେମ ହେଲା, କିନ୍ତୁ କହିଲେ ଯେ ନା ଭାଇ ମୋର ମତରେ ସିଏ ନୁହଁ, କେହି ନାୟକ ସେଠି ନାହାନ୍ତି ବା ମୋର ଏଇ ମତ। ଠିକ ଠିକ, ଗୋଟିଏ ଟେକ୍ସଟ ସେଟା ହଉଛି ଗୋଟେ ପାଠ, ଗୋଟିଏ ସାହିତ୍ୟ ପାଠକ ନିର୍ଭରଶୀଳ, ଏହା ଆପଣ ବୁଝନ୍ତୁ। ଗୋଟିଏ ସାହିତ୍ୟ ଆପଣ ଯେମିତି ପଢିବେ ଯେମିତି ବୁଝିବେ ସେଇଟା ସତ, ସେଇଟା ଶେଷ, ଆଉ ଜଣେ କେମିତି ବୁଝିବ ସେଇଟା ତା ପାଇଁ ଶେଷ, ତା ପାଇଁ ସତ। କୋଉଠି କୌଣସି ପାଠ କୌଣସି ସାହିତ୍ୟ ଶେଷ ବୋଲି କିଛି ନାହିଁ, ଆବସୋଲ୍ୟୁଟ ବୋଲି କିଛି ନାହିଁ, ଏଭ୍ରିଥିଙ୍ଗ ଇଜ୍ ରିଲେଟିଭ ବା ଆପେକ୍ଷିକ। ଆପଣ ଯଦି ଗୋଟିଏ ଜିନିଷକୁ ଯୁକ୍ତି କରି ପ୍ରମାଣ କରିଦେବେ ଯେ ଏହା ମୋ ପାଇଁ ଠିକ, ତାହା ଠିକ। ତେଣୁ ବିପଦ ଭଲ କରି ଜାଣ ଯେ ମୋ ଅନୁସାରେ ପରଜାରେ ଲେଖକଙ୍କର କୌଣସି ବକ୍ତବ୍ୟ ନାହିଁ, ତାହା ପରଜା ଜୀବନର ମହାକାବ୍ୟ। ତମେ ଯୋଉଠି ପାଇବ, ଯୋଉ ଯୋଉ ସେଣ୍ଟେନ୍ସରେ ପାଇବ ସେଇଠି ଗୋଟେ ମେସେଜ ପାଇବ, କେତେ ମେସେଜ ଧରିବ, ଏ ଆଉ ତମେ ସେ ବକ୍ତବ୍ୟ ପଛରେ ଧାଇଁବନି, ହେଲା ବିପଦ। ନେକ୍ସଟ ହଉଛି ଲକ୍ଷ୍ମୀ ମାଝି। ଲକ୍ଷ୍ମୀ ଶୁଣ, ତମେ ପଳେଇଛ କି ନାହିଁ ମୁଁ ଜାଣିନି ଅଛ, ତମେ ଗୋଟେ ବଢିଆ ପ୍ରଶ୍ନ ପଚାରିଛ, ସମସ୍ତଙ୍କ ପାଇଁ ମୁଁ ପଢିଦେବି। ଆଚ୍ଛା ମତେ ତ ଧନ୍ୟବାଦ ଦେଇଛ, ସେଇଟା ମୁଁ ପଢୁନି, ସିଏ ପଚାରିଛନ୍ତି ସୁନିତି ମ୍ୟାଡାମ ଶୁଣନ୍ତୁ, ସାର୍ ପରୀକ୍ଷାରେ ଯଦି କୌଣସି ଆଞ୍ଚଳିକ ଶବ୍ଦର ସଠିକ ଓଡ଼ିଆ ଅର୍ଥ ଉପଯୋଗ କରିବାରେ ଅସମର୍ଥ ହେଉ ତେବେ ଆଞ୍ଚଳିକ ଓଡ଼ିଆ ଶବ୍ଦ ବ୍ୟବହାର କରିପାରିବି କି? ନିଶ୍ଚୟ ନିଶ୍ଚୟ, ତାହା ଆପଣ ଅଧିକାର। ମୁଁ କେମିତି କହିବି ଯେ ଆପଣ ଏ ଶବ୍ଦ ଲେଖନ୍ତୁ ନାହିଁ,
ଆପଣ ଯୋଉଥିରେ ନିଜକୁ ସ୍ୱଚ୍ଛ ଭାବରେ ପ୍ରାଞ୍ଜଳ ଭାବରେ ପ୍ରକାଶ କରିବା ପାଇଁ ସମର୍ଥ ହେଉଛନ୍ତି ସେ ଶବ୍ଦ ଆପଣ ବ୍ୟବହାର କରନ୍ତୁ। ପରୀକ୍ଷକ ସେଥିରେ ଅସନ୍ତୁଷ୍ଟ ହୁଏ ନା, ସେଥିରେ ଆପଣଙ୍କୁ ସାବାସି ଦିଏ ଯେ ଓଡ଼ିଆ ସାହିତ୍ୟକୁ ଆପଣ ଗୋଟେ ଶବ୍ଦ ଦାନ କଲେ, ଯୋଗ କଲେ, ସମୃଦ୍ଧ କଲେ, ତାହା ଆପଣଙ୍କର କୃତିତ୍ୱ। ତେଣୁ ଆଞ୍ଚଳିକ ଶବ୍ଦ, ଆଞ୍ଚଳିକ ଶବ୍ଦ ବୋଲି କାଲି ଯେମିତି କହିଲେ କିଏ, ଆମର ଏଇଠି ଆଲୋଚନା ଯୋଉ ହଉଥିଲା, ଆଞ୍ଚଳିକତା ବୋଲି କିଛି ନାହିଁ, ଉପଭାଷା ବୋଲି କିଛି ନାହିଁ, ସବୁ ହଉଛି ଆମର ଭାଷା, ସବୁ ହଉଛି ଆମର ସମ୍ପତ୍ତି, ସବୁ ହଉଛି ଆମର ଶବ୍ଦ। ତେଣୁ ଆପଣ ଭାବ ପ୍ରଦର୍ଶନକାରୀ, ଭାବ ପ୍ରକାଶକାରୀ ଶବ୍ଦ, ଯଥାର୍ଥ ଶବ୍ଦ ପ୍ରୟୋଗ କରନ୍ତୁ, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତୃତୀୟ ପ୍ରଶ୍ନଟି ହେମଲତା ମହାପାତ୍ରଙ୍କର। ହେମଲତା ଗୋଟେ ଅଜବ ପ୍ରଶ୍ନ ପଚାରିଛନ୍ତି। ହେମଲତା, ତମେ ମତେ ଏଇ ଯୋଉ ଲେଖିଲ ତାର ପ୍ରମାଣଟା ପଠେଇବ। ସେ କହୁଛନ୍ତି ଆସାଇନମେଣ୍ଟରେ କୌଣସି କ୍ୱେଶ୍ଚନ ବହିରୁ ଆସି ନାହିଁ। ଇଏ ବହୁତ ବଡ ଅଭିଯୋଗ, ଏ ଅଭିଯୋଗକୁ ମୁଁ ପରୀକ୍ଷା କରିବି ହେଲେ। ଆଉ ତମେ ଯୋଉ ପଚାରିଛ ସେଇଥିପାଇଁ ଯେ ପରୀକ୍ଷାରେ କଣ ବାହାରୁ ପ୍ରଶ୍ନ ଆସିବ ନା, କଦାପି ନୁହେଁ, ବାହାରୁ ପ୍ରଶ୍ନ ଆସିବ। ଏ ତ ହେମଲତା ଅଛି, ହଁ ହେମଲତା କୁହ କୁହ। ସାର୍ ଏଇ ବ୍ଲକ ଟାରୁ ଆସିନି, ବ୍ଲକ ଟୁ ରୁ କୌଣସି କ୍ୱେଶ୍ଚନ ନାହିଁ, ସେଇ କଥା ମୁଁ କହୁଥିଲି। ଆଚ୍ଛା ଆଚ୍ଛା, ହଉ ଲେଖିନ ବ୍ଲକ ଟୁ ନା ସାର୍, ଏ ବୁକ୍ ରୁ ଲେଖିଛି ନା, ସେଥିପାଇଁ ଏଇ ବୁକ୍ ମାନେ ଆମେ ସବୁ ବହି ଧରିବୁ ନା ସାର। ତମ ମୁହଁଟା ଦେଖାଅ, ତମ କ୍ୟାମେରା ଅନ୍ କର, ତମ କ୍ୟାମେରା ଅନ୍ କର ସାର। ଦେଖା ନାହିଁ ନା ନା, ଆମେ ଦେଖିବୁ ନା। ହଁ ତମ କ୍ୟାମେରା ଘରେ ଅଛି କଣ, ଆମେ କଣ ଜଙ୍ଗଲରେ ଅଛୁ ନା ସାର? ଆପଣ ବସିଛନ୍ତି ଏତେ ପିଲାଙ୍କ ଆଗରେ, ଠିକ ଅଛି ମୁଁ ତାର ତମେ ବି ବସ। ଆଚ୍ଛା ଶୁଣ ଏ କଥା, ତମର ପରିଚୟଟା ଦିଅ ଆଗ, ହେମଲତା ପରିଚୟ ଦିଅ। ଆଚ୍ଛା ବାଲେଶ୍ୱର କୋଉଠୁ, ଗାଁରୁ ନା ସହରରୁ? ଆଚ୍ଛା ଟାଉନ ଉପରୁ। ଅମ୍ଫାନ ତମକୁ ହଲେଇ ଦେଇଛି? ଆଜ୍ଞା ଅମ୍ଫାନ ଉଡେଇ ନେଇଛି କି ତମ ଘର? ନା ସାର କିଛି ହେଇନି। ଆଉ ତାହେଲେ କ୍ୟାମେରା ଅନ୍ କର ଜଲ୍ଦି, ଆମ ପାଖରେ ଟାଇମ ନାହିଁ। ତମେ ଯଦି ଏବେ ବୁକ୍ ଲେଖିଦେଲ, ଚାରି ବ୍ଲକ ରୁ କୌଣସି ପ୍ରଶ୍ନ ଆସି ନାହିଁ ବୋଲି ପଚାରିଥାନ୍ତ। ଓ ହେମଲତା ମ୍ୟାଡାମ ନମସ୍କାର, ଦେଖିଲେ ଆପଣଙ୍କୁ ଦେଖି ଆମେ କେତେ ଖୁସି ହେଇଗଲୁ। ଆଉ ଠିକ ଅଛି, ଏମିତି ଅଭିଯୋଗ ପଠେଇବେ, ଏ ଅଭିଯୋଗ ସ୍ୱାଗତ ଯୋଗ୍ୟ, ମୁଁ ଆପଣଙ୍କୁ ପ୍ରଶଂସା କରୁଛି। ଏବଂ ଏହା ମଧ୍ୟ କହୁଛି ଯେ ଯଦି ପରୀକ୍ଷା ସମୟରେ ଆପଣ ଭାବିବେ ଯେ ଏ ପ୍ରଶ୍ନ ଗୁଡିକ ଆମର ଲିଖିତ ପୁସ୍ତକରୁ ଆସି ନାହିଁ, ତାହା ମଧ୍ୟ ଅଭିଯୋଗ ପୃଷ୍ଠ ଲେଖିବେ, ଆମେ ତାହା ବିଚାର କରିବୁ। ଠିକ ଅଛି, ଆଉ ସେ ସବୁ ଦାୟିତ୍ୱ ମୋର ଆଉ ଆମ ସମସ୍ତଙ୍କର। ଠିକ ଅଛି, କାହିଁକି ନା ଆମେ ପାରଦର୍ଶୀ ଓ ସ୍ୱଚ୍ଛ ଭାବରେ ଭାବ ବିନିମୟ କରିବା, ଆମର ସଂଶୟ ଗୁଡିକୁ ଦୂର କରିବା। ଧନ୍ୟବାଦ, ଧନ୍ୟବାଦ ହେମଲତା ମ୍ୟାଡାମ, ମୁଁ ଆପଣଙ୍କୁ ଝିଅ ବୋଲି ଭାବୁଥିଲି, ଆପଣ ଜଣେ ଝିଅ ଟୁ ପରେ। ହଁ ହଉ ଠିକ ଅଛି, ଏବେ ସୁନୀତି ମ୍ୟାଡାମ, ଥ୍ୟାଙ୍କ ୟୁ। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ବଢିଆ ଭାବରେ ଆମର ବିଦ୍ୟାର୍ଥୀମାନଙ୍କ ଶଙ୍କା ସମାଧାନ କରିଛନ୍ତି। ମୁଁ ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ଆଉ ଜଣେ ଛାତ୍ରଙ୍କୁ ଅନୁରୋଧ କରିବି ଯେ ସେମାନେ ଓଏସ୍ୟୁରେ ପଢିକି ତାଙ୍କର ଅଭିଜ୍ଞତା, ଯୋଉ ସ୍ନାତକୋତ୍ତର ଓଡ଼ିଆ ବିଭାଗରେ ପଢିଲେ ତାଙ୍କର କଣ ଅଭିଜ୍ଞତା ରହିଛି ସେମାନେ କହିବେ, ଜଣେ ଛାତ୍ର ଆଉ ଜଣେ ଛାତ୍ରୀ। ପ୍ରଥମେ ଛାତ୍ରମାନଙ୍କ ଭିତରୁ ଜଣେ କୁହନ୍ତୁ, ଯିଏ କହିବେ ସେ ଅନମ୍ୟୁଟ୍ ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କ ଭିତରୁ, ଛାତ୍ରମାନଙ୍କ ଭିତରୁ ଯିଏ କହିବା ପାଇଁ ଚାହୁଁଛନ୍ତି ସେ ଅନମ୍ୟୁଟ୍ ହୁଅନ୍ତୁ। କେହି ବୋଧ ହୁଏ କହିବେ ନାହିଁ। ଛାତ୍ରୀମାନଙ୍କ ଭିତରୁ ଯଦି କିଏ କହିବା ପାଇଁ ଚାହୁଁଛନ୍ତି, ହଁ ପ୍ରିୟଜିତ କୁହନ୍ତୁ। ମ୍ୟାଡାମ ନମସ୍କାର। ହଁ ହଁ ସାର ନମସ୍କାର। ମ୍ୟାଡାମ ମ୍ୟାଡାମ ହଁ ଶୁଣି ପାରୁଛୁ ସାର?
ଶୁଣି ପାରୁଛୁ? କୁହନ୍ତୁ, ଶୁଣା ଯାଉଛି, କୁହନ୍ତୁ। ଏବଂ ବହୁତ କ୍ଷୀରୋତ୍ସାହର ଆତ୍ମୋତ୍ସାହ ସବୁ ବଢିଆ ଲାଗିଲା। ତାପରେ ପ୍ରତିଭା ମ୍ୟାଡମ୍ ଯୋଉ ଆପଣ ଆଣିଲେ, ତାପରେ ରାମଚନ୍ଦ୍ର ସାର୍ଙ୍କୁ ଆଣିଲେ, ସେମାନଙ୍କର ଆମେ ଡାଇରେକ୍ଟ ଷ୍ଟୁଡେଣ୍ଟ, ଆଉ ଭାରି ଭଲ ଲାଗିଲା ସେମାନଙ୍କୁ ବହୁତ ଦିନ ପରେ ଆମକୁ ଦେଖିଲୁ। ଏବଂ ବହୁ ମାନେ ଉଚ୍ଚ କୋଟି ରହିଛି ଆପଣଙ୍କର ଏଇ ଯୋଉ ପ୍ରୟାସ, ଏବଂ ଆମେ ତାକୁ ୱେଲକମ୍ କରୁଛୁ। ଏବଂ ଗୋଟେ ଅନୁରୋଧ ରଖୁଛୁ ଯେ ଆପଣ ଆମକୁ 15 ପେପର ର ଯୋଉ ବୁକ୍ସ ଏପର୍ଯ୍ୟନ୍ତ ଆମେ ପାଇନୁ, ଦୟାକରି ସେଟା ଶୀଘ୍ର ସପ୍ଲାଏ କଲେ ଆମେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ କରିପାରିବୁ। ଧନ୍ୟବାଦ ମ୍ୟାଡମ୍। ଆଉ କେହି କହିବା ପାଇଁ ଚାହୁଁଛନ୍ତି ନିଜର ଅଭିଜ୍ଞତା? ଆପଣ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ନମସ୍କାର। ନମସ୍କାର। ପ୍ରଥମତଃ ମୁଁ ସମସ୍ତଙ୍କୁ ଆମର ଓସଲ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏବଂ ଆମେ ଯୋଉ ଆମ ପାଇଁ ଏତେ ଚେଷ୍ଟା କରିଛନ୍ତି ଆମ କ୍ଷୀରୋଦ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆମ ଗହଣରେ ସମସ୍ତ ଉଚ୍ଚକୋଟୀର ଲେଖକ ମାନଙ୍କୁ ଆଣି ଯୋଉ ଆଲୋଚନା କଲି, ଆମେ ବହୁତ ଲାଭବାନ। ଆରେ ତୁ ବହୁତ ହଇରାଣ କରୁଛୁ, ଏ ଦେବ ଭିକ୍ଟ୍ରି କଣ? ଦେବ ଭିକ୍ଟ୍ରି କଣ? ମୁଁ ତତେ ଖୋଜୁଥିଲି, ତୋ ପୁରା ନାଁଟା ଭଲ କରି ଲେଖୁନୁ। ତୁ କାଲିଠୁ ନେକ୍ସଟ କ୍ଲାସରେ ଯେତେବେଳେ ଆସିବୁ, ତୋ ନାଁଟା ପୁରା ଦେଖିବି, ଦେବ ଭିକ୍ଟ୍ରି ଦେଖିବିନି, ହେଲା? ଠିକ ଅଛି, କହ କହ କହ। ହ୍ୟାଲୋ ସାର୍, ନମସ୍କାର ସମସ୍ତଙ୍କୁ। ସରସ୍ୱତ ନମସ୍କାର ସାର୍। ମେଲ୍ ଆଇଡିଟି ସେପରି ଯୋଗୁଁ ନାଁଟି ସେମିତି ହେଇଛି, ସେଥିପାଇଁ ଦୁଃଖିତ। ଆଉ ଆଜିର ଯୋଉ କ୍ଲାସ ବିଷୟରେ କହିଲେ, ତା ଅତ୍ୟନ୍ତ ଉଚ୍ଚ କୋଟିର। ପ୍ରଥମ କରି ଗୋଟେ କଥା ମନକୁ ଛୁଇଁଲା ଯେ ଆମେ ଯେତେବେଳେ ଯୋଉ ବି ପ୍ରଫେସର ସାର୍ ମାନେ କ୍ଲାସ ନିଅନ୍ତି, ସେମାନେ ରେଗୁଲାର ଓ ଡିଷ୍ଟାନ୍ସ ମୋଡ୍ ଏବଂ ବିଭିନ୍ନ ଛାତ୍ରଛାତ୍ରୀଙ୍କର ଯୋଉ କିଛି ତାରତମ୍ୟ ଏ ବିଷୟରେ ଆଲୋଚନା କରନ୍ତି। ଆପଣଙ୍କର ଆଜି ଯୋଉ ପ୍ରଥମ ବକ୍ତବ୍ୟ ଥିଲା, ମୁଁ ଭାବୁଛି ତାହା ସମସ୍ତ ଛାତ୍ରଛାତ୍ରୀଙ୍କୁ ସେଇ ଯୋଉ ପାର୍ଥକ୍ୟକୁ ଗୋଟେ ମିଥ ବା ତାର ପୁନଃନିର୍ମାଣ ଯୋଉ କହିପାରିବେ, ପ୍ରଗତିଶୀଳ ପୁନଃନିର୍ମାଣ ଦିଗରେ ଅନୁପ୍ରାଣିତ କରିବ, ଏବଂ ଆଶା କରିବୁ ଆମେ ସମସ୍ତେ ତାର ପୁନଃନିର୍ମାଣ କରିପାରିବୁ। ଧନ୍ୟବାଦ। ଓଇସୁ ଏଇ ଯୋଉ ସିଲାବସ ଟି ଅଛି ବହୁତ ଉଚ୍ଚ କୋଟିର, ଆପଣଙ୍କ କ୍ଲାସ ସବୁବେଳେ ଉଚ୍ଚ କୋଟିର। ମୁଁ ତୁମକୁ ବହୁତ ଭଲ ଭାବରେ ଚିହ୍ନିଛି, ବହୁତ ଭଲ ଭାବରେ ଜାଣିଛି। ୟୁ ଆର୍ ୱାନ୍ ଅଫ୍ ଦି ଜୁଏଲ ଅଫ୍ ଓଏସ୍ୟୁ, ମୁଁ କହିଦଉଛି। ମୁଁ ତୁମକୁ ମୂଳରୁ ଚିହ୍ନିଛି, ଆଉ ଯାହା ହଉ ତମେ ଭଲରେ ଆସିଲ, ଆଉ ମୁଁ ଅପେକ୍ଷା କରିଥିଲି ତମେ କେବେ ଦେବ ଭିକ୍ଟ୍ରି ଆସିବ, ଆଉ ସେ ଭିକ୍ଟ୍ରିଟା ଉଠେଇବା ପାଇଁ ମୁଁ କହିବି। ବଟ୍ ୟୁ ଆର୍ ଏ ଟ୍ୟାଲେଣ୍ଟେଡ୍, ବି ଫୋକସ୍ଡ, ୟୁ ୱିଲ୍ ସକ୍ସିଡ୍ ଏଭ୍ରି ଅଡ୍ସ, ମୁଁ କହିଦଉଛି। ମୋ ଇଂରାଜୀଟା ମନେ ରଖିଥାଅ, କିଛି କହିବେ ସାର୍? ପ୍ରିୟଜିତ ରାଉତରାୟ, ଛାତ୍ରୀ ମାନଙ୍କ ଭିତରୁ ଯଦି କିଏ ଆଗ୍ରହୀ ତାହେଲେ କିଛି ନିଜର ଅନୁଭୂତି କହିପାରନ୍ତି। ସସ୍ମିତା ପଣ୍ଡା କହିଥିଲେ ତ ମୁଁ ଅଛି କହିକି, କୁଆଡେ ଗଲେ? ମୁଁ ଅଛି ସାର୍ ବୋଲି ଲେଖିଛନ୍ତି ମେସେଜରେ। କୁହ କୁହ ସସ୍ମିତା, ଆମେ ତମଠୁ ଶୁଣିବା ପାଇଁ ଚାହୁଁଛୁ, କୁହ। ସସ୍ମିତା ବି ବହୁତ ଟ୍ୟାଲେଣ୍ଟେଡ୍ ଝିଅ, ବହୁତ ଏଇ ଆସିଗଲା। ହଁ କୁହ ସସ୍ମିତା, କୁହ। ଖାଲି ଲେଖିଲେ ଚାଟ୍ ବକ୍ସରେ ହବନି, କୁହ। ଅନମ୍ୟୁଟ୍ କରିପାରୁନି ନିଜକୁ। ଧନ୍ୟବାଦ ସାର୍। ସ୍ୱର୍ଣ୍ଣ ମହାପାତ୍ର, ସୁମିତି ମ୍ୟାଡମ୍ ଆଗକୁ ଚାଲନ୍ତୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ଆମ ଛାତ୍ର ବିଦ୍ୟାର୍ଥୀ ମାନଙ୍କର ମଙ୍ଗଳ କାମନା କରୁଛି ଯେ ସେମାନେ ଆମେ ଯେମିତି ଆଗକୁ ଗଲେ ସବୁ ୟୁନିଭର୍ସିଟିରେ ସବୁ ଜାଗାରେ। ମୁଁ ବି ଯେତେବେଳେ ୟୁନିଭର୍ସିଟିରେ ପ୍ରଥମ କରି ପଢିଲି, ସେତେବେଳକୁ ସାର୍ ମାନେ ପଚାରୁଥିଲେ ତମେ କୋଉ କଲେଜରୁ ଆସିଛ,
ବା କୋଉ ଜାଗାରେ ଏମ୍ଫିଲ ଯେତେବେଳେ କଲୁ, କୋଉ କଲେଜରୁ ତୁମେ ମାନେ କୋଉ ୟୁନିଭର୍ସିଟିରେ ପଢୁଥିଲ ପଚାରୁଥିଲେ, ସେତେବେଳେ ଯେତେବେଳେ ସେମାନେ ପଚାରିବେ ଯେ କୋଉ ୟୁନିଭର୍ସିଟିରେ ତୁମେ ଏମ୍ଏ କରୁଥିଲ, ସେତେବେଳେ ମୁଁ ଆଶା ରଖୁଛି ଯେ ଆମର ଓଏସ୍ୟୁର ବେଶୀ ଛାତ୍ର ଛାତ୍ରୀ ବାହାରନ୍ତୁ, ଆଉ ସେ ଆମେ ଯୁଆଡେ ବି ଯିବୁ ଆମେ ଦେଖିବୁ ଯେ ଆମର ହିଁ ଛାତ୍ରଛାତ୍ରୀ ମାନେ ବିଶେଷ ଭାବରେ ସଫଳ ହେଇଛନ୍ତି, ଆଉ ସବୁ ଜାଗାରେ ସେମାନେ ବି ବିଦ୍ୟାର୍ଥୀ ମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି, ଆଉ ସେମାନେ ଅନେକ ଗୁଡାଏ ନୂଆ ମଣିଷ ଗଢୁଛନ୍ତି। ସେଇ ଦୃଶ୍ୟଟିଏ ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆମରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ବହୁତ ଉନ୍ନତି କରନ୍ତୁ, ତାଙ୍କର ଚଳାପଥ କୁସୁମୟ ହେଉ, ଆଉ ସେମାନେ ଭଲ ଭାବରେ ପରୀକ୍ଷା ଦିଅନ୍ତୁ, ଭଲ ରେଜଲ୍ଟ କରନ୍ତୁ, ଆଉ ଜୀବନରେ ବହୁତ ଉନ୍ନତି କରନ୍ତୁ। ଆଜିର ଏଇ ଭର୍ଚୁଆଲ କ୍ଲାସରେ ଆଲୋଚନା କରିଥିବାରୁ ଡକ୍ଟର କ୍ଷୀରୋଦ ବେହେରା କୁହନ୍ତୁ ଅଛନ୍ତି ନା ନାଇଁ ମ୍ୟାଡମ। ମାନସ ରଞ୍ଜନ କିଛି କହିବାକୁ ଚାହୁଁଛ? ଅଛନ୍ତି ଶକ୍ତି ମ୍ୟାଡମ, କୁହନ୍ତୁ ଶକ୍ତି ମ୍ୟାଡମ। ଶକ୍ତି ପ୍ରଭା ମ୍ୟାଡମ କୁହନ୍ତୁ ଆପଣ। ଅନମ୍ୟୁଟ କରନ୍ତୁ, ଆମେ ଶୁଣିପାରୁନୁ, ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ ଶକ୍ତି ମ୍ୟାଡମ, ଅନମ୍ୟୁଟ କରନ୍ତୁ। ସେ ରେଡ ରେଡ ମାଇକ୍ ଟା ଛୁଇଁ ଦିଅନ୍ତୁ, ଅନମ୍ୟୁଟ ହବ, ଶୁଭୁନି। ଆମେ ତ ଅନମ୍ୟୁଟ କରୁଛୁ। ହଁ ହଁ କୁହନ୍ତୁ କୁହନ୍ତୁ ପ୍ଲିଜ। ମ୍ୟାଡମ ବୋଧହୁଏ ଅନମ୍ୟୁଟ ହେଇ ପାରୁନାହାନ୍ତି। ହଁ ହଁ ଠିକ ଅଛି ଠିକ ଅଛି। ତ ଏଇଠି ଶେଷ କରିବା ସାର? ଶେଷ କରିବା ଠିକ ଅଛି। ହଁ ମାନସ କହୁଛି, ମାନସ କହୁଛି। ହଁ କୁହ ମାନସ, କୁହ କୁହ। ହଁ ମାନସ କୁହ। ସାର ନମସ୍କାର। ସାର ନମସ୍କାର। ହଁ ନମସ୍କାର ନମସ୍କାର, ଆମେ ଶୁଣି ପାରୁଛୁ। ନମସ୍କାର ନମସ୍କାର, ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର। ଆଜିର ଏଇ ଯୋଉ କ୍ଲାସ ଟି ହେଲା ଆମର, ମତେ ମାନେ ଏତେ ଖୁସି ଲାଗିଲା, ଆଉ ମୁଁ ଏତେ ଶାନ୍ତି ଆଉ ମାନେ ତୁଳନା କରିହବନି। ଆଉ ଗୋଟେ ପ୍ରଶ୍ନ ସାର ଆପଣଙ୍କ ପାଇଁ ଅଛି, ଆମର ଯୋଉ ଏକ୍ସାମ ଡେଟ୍ଟା ସାର କେବେ ହବ ସାର ଟିକେ ଜାଣିବେ? ମୁଁ ପରୀକ୍ଷା ଶେଷ ହବା ତାରିଖଟି ଜାଣିଛି, ସେଟା ହଉଛି ଅଗଷ୍ଟ 24 ହେଲା। ତେଣୁ ସୁବିଧା ଆମର ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ ଅପର ୟୁନିଭର୍ସିଟି ବାହାର କରିନାହିଁ ଡେଟ୍ଟା କେବେଠୁ ଆରମ୍ଭ ହବ। ଡେଟ୍ ବାହାରିଲେ ତମକୁ ସଙ୍ଗେ ସଙ୍ଗେ ମେସେଜ ଯିବ, କିନ୍ତୁ ଯଦି ନିହାତି ଅସୁବିଧା ନ ହୁଏ, ଆମେ ବିପଦ ଆଡ଼କୁ ନ ଗତି କରୁ, ତାହେଲେ ପ୍ରାୟ ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ପରୀକ୍ଷା ହବ, ସେଥିପାଇଁ ପ୍ରସ୍ତୁତ। ଏବଂ ମୁଁ ଆଶା କରୁଛି ତମେ ଭଲ ଜାଗାରେ ଗୋଟେ ଏମ୍ଫିଲ କରିବ, PhD କରିବ। ଓକେ ମାନସ? ଆଜି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। କ୍ଷୀରୋଦ ବେହେରାଙ୍କ ସହାୟତାରେ ମୁଁ ଏଇ ପ୍ରୋଗ୍ରାମ ଟିକୁ ଏତେ ଦିନ ଧରି ଦେଖିଲି, ଆଉ ଏତେ ଖୁସି ମତେ ଲାଗିଲା। ମୁଁ ଯଦିଓ ଗଳ୍ପ ଲେଖେ ଆଉ ଗଳ୍ପ ସାହିତ୍ୟରେ ମୋର ମାନେ ବହି ବି ବାହାରିଛି, ମୁଁ ଲେଖୁଛି, କିନ୍ତୁ ଓଡ଼ିଆ ସାହିତ୍ୟ ମୁଁ ପଢିନଥିଲି। ମତେ ଏଇ କେତେ ଦିନ ଧରି ମୁଁ ଯୋଉ କ୍ଲାସ ଏଠି କରୁଛି, ମତେ ବି ଯେମିତି ଓପନ ୟୁନିଭର୍ସିଟିର ଗୋଟେ ଛାତ୍ରୀ ଭଳି ମୁଁ କ୍ଲାସ କରୁଥିଲି। ବହୁତ ମାନେ ଏତେ ମତେ ଖୁସି ଲାଗୁଛି ଯେ ମତେ ଲାଗୁଛି ଯେ ମୁଁ ହିଁ ପରୀକ୍ଷା ପୁଣି ଆଉ ଥରେ ହୁଏ ତ ଦିଅନ୍ତି। ପାଠ ଗୁଡାକ ବହୁତ କଥା ସେମାନେ ସମସ୍ତେ ମାନେ ବହୁତ ସୁନ୍ଦର ଭାବରେ ବୁଝେଇଲେ, ଆଉ ଏତେ ବିଜ୍ଞ ଆଉ ଗୁଣୀ ବ୍ୟକ୍ତିମାନଙ୍କୁ ଆପଣ ସାମ୍ନାକୁ ଆଣି ଛାତ୍ରମାନଙ୍କୁ ଯୋଉ ମାନେ ଯୋଉ ଶିକ୍ଷା ଦଉଛନ୍ତି, ଶିକ୍ଷା ଦେଲେ ବିଭିନ୍ନ ଲେଖକ ଲେଖିକା ମାନଙ୍କ ସହିତ ଯୋଉ ପରିଚୟ କରେଇଲେ, ସେମାନଙ୍କର ନିଜର ବହି ଆଉ ନିଜର ଲେଖା ଉପରେ ସେମାନେ ଯେତେ ସବୁ ଭାଷଣ ଦେଲେ, ଏସବୁ ଗୁଡିକ ବହୁତ ଚମତ୍କାର ଥିଲା। ସମସ୍ତେ ବହୁତ ସୁନ୍ଦର ଭାବରେ କହିଛନ୍ତି, ଏବଂ ମୁଁ ତ ବହୁତ ଖୁସି। ମାନେ ମୋ ନିଜ କଥା ଯଦି ପଚାରିବେ, ମୁଁ ଆକ୍ଚୁଆଲି ବହୁତ ଖୁସି, ବହୁତ କଥା ବି ଜାଣିବାକୁ ପାଇଲି।
ଏଇ ମାଧ୍ୟମରେ ମାନେ ଏଥିରେ ମୁଁ ତ ଭାବୁଛି ଯେ କାହିଁକି ସରିଗଲା ଆଉ ଟିକେ ଏ ଜିନିଷ ପଢାଟି ବୋଧେ ମାନେ ସବୁଦିନ ମୁଁ ଯଦି ଏମିତି ପଢି ପାରିଥାନ୍ତି ବା ଶୁଣି ପାରିଥାନ୍ତି ବହୁତ ଭଲ ଲାଗିଥାନ୍ତା। ଯାହା ହଉ କ୍ଷୀରୋଦ ବେହେରାଙ୍କର ସେ ତ ମତେ ଜାଣନ୍ତି, ତେଣୁ ମୁଁ ତାଙ୍କର ସହାୟତାରେ ତାଙ୍କର ଆଗ୍ରହ ଯୋଗୁଁ ମୁଁ ଏଠି ଆସିକିରି ଏତେ ସବୁ କଥା ଶୁଣିପାରିଲି। ପିଲାମାନଙ୍କଠୁ ମୁଁ ତ ବୟସରେ ବହୁତ ବଡ, ତେଣୁ ସେମାନଙ୍କୁ ଆଶୀର୍ବାଦ କରିବି, ସେମାନେ ପରୀକ୍ଷାରେ ବହୁତ ଭଲ କରନ୍ତୁ। ଆଉ ସେମାନଙ୍କର ଭାଗ୍ୟ ଯେ ସେମାନେ ଏତେ ସୁନ୍ଦର ସୁନ୍ଦର ମାନେ ଶିକ୍ଷକ ପାଇଛନ୍ତି। ଆଉ ସତ କହିବି, ଏଇ ଯୋଉ ପ୍ରୋଗ୍ରାମଟିକୁ ଶୁଣିବା ଭିତରେ ମୋର ଗୁରୁମାନଙ୍କ ପ୍ରତି ବହୁତ ସମ୍ମାନ ବି ବଢିଗଲା। ଆପଣ ମାନେ ଡକ୍ଟର ସୁନୀତ ଦେବତା, କ୍ଷୀରୋଦ ବେହେରା, ଯୋଉ ଯୋଉ ପ୍ରଫେସର ମାନଙ୍କୁ ଯୋଉମାନଙ୍କୁ ସବୁ ଆପଣ ଡାକିକି ଆଣିଛନ୍ତି, ସମସ୍ତଙ୍କ ପ୍ରତି ପ୍ରକୃତରେ ମାନେ ବହୁତ ମାନେ ମୁଁ ମାନେ ସେମାନଙ୍କ ପ୍ରତି ମୋର ସମ୍ମାନ ବଢିଗଲା ଯେ ମାନେ ଗୋଟେ ଛାତ୍ରର ଉନ୍ନତି ପାଇଁ, ସେମାନଙ୍କର ଭବିଷ୍ୟତ ଗଢିବା ପାଇଁ ଆପଣ ମାନେ ପ୍ରକୃତରେ ସମାଜକୁ ଯୋଉ ଅବଦାନ ସବୁ ଦେଇ ଚାଲିଛନ୍ତି ତାହା ବହୁତ ପ୍ରଶଂସନୀୟ। ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆଉ ସବୁ ପିଲାମାନଙ୍କୁ ଶୁଭେଚ୍ଛା ଜଣଉଛି, ପରୀକ୍ଷାରେ ବହୁତ ଭଲ କରିବେ। ରହୁଛି, ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ ଶକ୍ତି ମ୍ୟାଡମ। ଆପଣ ଜାଣି ରଖନ୍ତୁ, ଏଇଟା ଚତୁର୍ଥ ସେମିଷ୍ଟାରର ପିଲାମାନଙ୍କର ସରିଲା, ତାପରେ ତୃତୀୟ ସେମିଷ୍ଟାରର ପିଲାଙ୍କ ପାଇଁ ଆରମ୍ଭ ହବ। ଆଚ୍ଛା, ମୁଁ କିନ୍ତୁ ସବୁ ସେମିଷ୍ଟାରର ପାଠ ପଢିବି। ଆଚ୍ଛା, ହଉ, ମାନସ ବହୁତ ଭଲ ଲାଗୁଛି। ମାନସ କୁହ, ମାନସ କୁହ, କଣ ରହିଯାଇଥିଲା ତମ କଥା? ସାର, ଯୋଉ ଆମର UGC ନେଟ୍ ଯୋଉ ଏକ୍ସାମ ହବ। ହ୍ୟାଲୋ, ହ୍ୟାଲୋ, ହଁ କୁହ, ଶୁଭୁଛି, କୁହ, ତମେ କହିସାରେ ମୁଁ କହିବି, କୁହ। ସାର୍, ଯୋଉ UGC ନେଟ୍ ଏକ୍ସାମ ହବ, ତା ଉପରେ ଆପଣ ଯଦି କିଛି ଭିଡିଓ ପ୍ରସ୍ତୁତ କରି ସର୍ଟ ଭିଡିଓ ଆମର ଯଦି ଆମ ୱେବସାଇଟରେ ଯଦି ସୋ କରନ୍ତା, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ, ଆଉ ପ୍ରିପାରେସନ ପାଇଁ ଟିକେ ଆମ ପାଇଁ ଗୋଟେ ସାହାଯ୍ୟ ହୁଅନ୍ତା। ଆଜି ତମେ, ଆଜି ତମେ ୟୁଟ୍ୟୁବରେ କ୍ଷୀରଚନ୍ଦ୍ର ବେହେରା ମାରିବ, ହେଲା? ଆଜି ତମେ ୟୁଟ୍ୟୁବରେ କ୍ଷୀରଚନ୍ଦ୍ର ବେହେରା ମାରିବ ସାର୍, ମୋର ଆଜି ଗୋଟେ ଭିଡିଓ 14 ମିନିଟର ଅପଲୋଡ ହେଇଛି, ଏକବିଂଶ ଶତାବ୍ଦୀର ସାହିତ୍ୟ। ଆଜ୍ଞା, ତାକୁ ଶୁଣିବ, ବୁଝିବ। ତମେ ନେଟ୍ ନେଟ୍ ପରୀକ୍ଷା ପାଇଁ ୟୁଟ୍ୟୁବରୁ ବା ଭିଡିଓ ମାଧ୍ୟମରେ ହେଇପାରିବନି, ମୁଁ ଏଇଠି ପବ୍ଲିକଲି ତମକୁ କହିଦଉଛି। ସୂର୍ଯ୍ୟ ନାରାୟଣ ଦାସଙ୍କୁ ଓଡ଼ିଆ ସାହିତ୍ୟର ଇତିହାସର 4ଟା ଯାକ ବହି ପଢିବ, ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟର ଇତିହାସ ବହି ପଢିବ, ଆଜ୍ଞା, ଶ୍ରୀନିବାସ ମିଶ୍ରଙ୍କର ଓଡ଼ିଆ ଗଦ୍ୟ ସାହିତ୍ୟ ପଢିବ। ଆଜ୍ଞା ସାର୍, ଆଉ ଆମର ଓଏସି ର ସବୁ ବହି ଗୁଡାକ ଭଲ ଭାବରେ ପଢିବ, ତମେ ନିଶ୍ଚୟ ନେଟ୍ ପାଇବ। ଆଜ୍ଞା ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆଉ ଯୋଉ ବହୁତ ଦୁଃଖିତ ହେଇକି କହିଛନ୍ତି ଯେ ଗୋଟେ ଚାନ୍ସ ଦିଅନ୍ତୁ କହିବା ପାଇଁ, ସାର୍ ଆପଣ କୁହନ୍ତୁ। ପ୍ରିୟଜିତ ରାଉତରାୟ ମ୍ୟାଡମ ନମସ୍କାର। ନମସ୍କାର ସାର୍, ସାର୍ଙ୍କୁ ବହୁତ ଧନ୍ୟବାଦ, ବହୁତ ବଢିଆ କ୍ଲାସ ଦେଲେ, ଆମେ ଯାହା ବହୁତ ଉପକୃତ ହେଲୁ, ଓଏସ ରୁ ପଢିବାର ସୁଯୋଗ ପାଇଲୁ, ସାର୍ ଯାହା ଆମକୁ ପତିତ ଭାବରେ ଠାକୁର ଭଳିଆ ଉଦ୍ଧାର କଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମର ସାର୍ 15 ନମ୍ବର ବହିଟା କେବେ ଆସିବ ଟିକେ କହିଲେ, ଆମେ ଆସାଇନମେଣ୍ଟ ଲେଖିବୁ, ଆଉ ବାକି ଆସାଇନମେଣ୍ଟ ଲେଖି ସାରିଲୁଣି। ହଁ ଶୁଣନ୍ତୁ, ମୁଁ କହିଦଉଛି, ଏଇଟା ବି ବହୁତ ପିଲାଙ୍କର ପ୍ରଶ୍ନ ଥିଲା, 15 ନମ୍ବର ବହିଟା ପ୍ରେସ କୁ ଯାଇଛି, କରୋନା ପାଇଁ ବହି ବାହାରି ପାରି ନାହିଁ, କିନ୍ତୁ ମୁଁ ଚାହିଁବି ଆପଣ ୱେବସାଇଟରୁ ଯାଇ, ୱେବସାଇଟରେ ଆମର ସବୁ ବହି ଗୁଡାକ ଅପଲୋଡ ହେଇଛି, ଆପଣ ମୁଁ ସବୁ ପିଲାମାନଙ୍କୁ କହିବି ଯେ ୱେବସାଇଟରୁ ବହି ପଢନ୍ତୁ, ଗୁଗୁଲରୁ ପାଠ ପଢନ୍ତୁ। ମୁଁ କହିବି ଡେଲି, ଆପଣ ମୁଁ ଏବେ ବି ଡେଲି 2-3 ଘଣ୍ଟା ଗୁଗୁଲରେ ପାଠ ପଢେ, ଗୁଗୁଲ ମାନଚିତ୍ର ଦେଖେ। ଏମିତି ଭୂଖଣ୍ଡ ନାହିଁ ପୃଥିବୀ ଭିତରେ ଯୋଉ ଭୂଖଣ୍ଡ ବିଷୟରେ ମୁଁ ଜାଣିନାହିଁ, ଯୋଉ ଲୋକଙ୍କ ବିଷୟରେ ମୁଁ ଜାଣିନାହିଁ। ଗୁଗୁଲ ହଉଛି ଅପରିମିତ ଶକ୍ତି, ଆପଣ ଗୁଗୁଲ ପଢନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମ୍ମାନ ବଢ଼ାନ୍ତୁ, ଏବଂ ବହି ପହଞ୍ଚିବ, କିନ୍ତୁ ବହି ପହଞ୍ଚିବା ପୂର୍ବରୁ ଆପଣ ଦୟାକରି ୱେବସାଇଟରେ ବହିକୁ ଟିକେ ପଢନ୍ତୁ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଆଉ ଯଦି କିଛି ସମସ୍ୟା ଥାଏ ବ୍ୟକ୍ତିଗତ ସ୍ତରରେ, ଆପଣ ମୋତେ ଫୋନ କରିବେ, ମୁଁ ତାର ଉତ୍ତର ଦେବି। ମୋ ଫୋନ ନମ୍ବରଟି ମଧ୍ୟ ଓଏସି ୱେବସାଇଟରେ ଉପଲବ୍ଧ ଅଛି। ଧନ୍ୟବାଦ, ଆପଣ ଆପଣଙ୍କର ବକ୍ତବ୍ୟ ରଖିଥିବାରୁ ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ମାନେ ଶିକ୍ଷକ ମାନଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ ସାର୍। ମୁଁ ବହୁତ ଦୁଃଖିତ ଯେ ଛାତ୍ରୀ ମାନେ କେହି ଆସିଲେ ନାହିଁ, ଛାତ୍ରୀ ମାନଙ୍କୁ ଆହ୍ୱାନ କରି। ନମସ୍କାର ସାର୍, ସାର୍ ନମସ୍କାର, କୁହ ବିପଦ ସାର୍। ସାର୍ ଆପଣଙ୍କ କ୍ଲାସ ଆଜି ବହୁତ ଭଲ ଲାଗିଲା,
ଆଉ ମୁଁ ଗୋଟେ କଥା କହିବି ଯେ ଓଡ଼ିଶାର ଯେତେ ୟୁନିଭର୍ସିଟି ଅଛି କିମ୍ବା ବାହାରେ ଯେତେ ୟୁନିଭର୍ସିଟି ଅଛି ସବୁଠାରୁ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ସିଲାବସ୍ଟା ସବୁଠାରୁ ଭଲ ସିଲାବସ୍ ଅଛି ଆଉ ବିଏର ଟୋଟାଲି 45 ବହି ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ୍ ହେଇସାରିଛି ଆଉ ପିଜିରେ 62 ବହି ଅପଲୋଡ୍ ହେଇଛି ତାକୁ ସବୁଯାକ ମୁଁ ଡାଉନଲୋଡ୍ କରିଛି ଏବଂ ପଢ଼ୁଛି ଆଉ ଯୋଉ ଭାଇ ଗୋଟେ କହୁଥିଲେ ଯେ ମାନସ ଭାଇ କହୁଥିଲେ ନେଟ୍ ଆଉ ଜିଆର ପାଇବାକୁ ହେଲେ ସାର୍ ଯୋଉ ବହି କହିଲେ ଆଧୁନିକ ଓଡ଼ିଆ ଗଦ୍ୟ ସହିତ ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ ସୂର୍ଯ୍ୟନାରାୟଣ ଦାସଙ୍କର 4 ଓଡ଼ିଆ ସାହିତ୍ୟର ଇତିହାସ ଏହାକୁ ବାଦ ସବୁଠାରୁ ମୁଁ ଦେଖିଲି ଯେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ଯୋଉ ବହି ଗୁଡା ଅଛି ସେଇ ବହି ଗୁଡା ଯଦି ପଢିବେ ତାହେଲେ ପିଲାମାନେ ଆରାମସେ ନେଟ୍ ଜିଆର କ୍ୱାଲିଫାଇ କରିପାରିବେ ସବୁଠାରୁ ଭଲ ଯୋଉ କ୍ଲାସ୍ ହଉଛି ମାନେ ଓଡ଼ିଶାରେ ତ ଆଉ କୋଉଠି ବି କ୍ଲାସ୍ ଏମିତି ହଉନି ଯେ ଅନଲାଇନ୍ କ୍ଲାସ୍ ତା ବାଦ କୋର୍ସ ସିଲାବସ୍ ଆଉ ସବୁଠାରୁ ବହୁତ ଭଲ ଲାଗୁଛି ଆଉ ମୁଁ ସବୁଯାକ କ୍ଲାସ୍ କରୁଛି ଯେତେ ଯାକ ଆସିଲେଣି ପ୍ରତିଭା ରାୟ ରମେଶ ପାଣିଗ୍ରାହୀ ଆମର ସଞ୍ଜୟ ହାତୀ ସାର୍ ରାମଚନ୍ଦ୍ର ବେହେରା ସାର୍ ସବୁ କ୍ଲାସ୍ ସାର୍ ମୁଁ ସାର୍ ଅଛି ସାର୍ ମୁଁ ଯାହା କହିଲି ତ ବିଷୟରେ ଶୁଣୁଛୁ ଆଜ୍ଞା ସାର୍ ଶୁଣିଛୁ ଆଜ୍ଞା ସାର୍ ସବୁ ଶୁଣିଛି ସାର୍ ତାହେଲେ ତ ମୋ ଉପରେ ତୁ ବହୁତ ଜୋର ରାଗି ଯାଇଛୁ ନାଇଁ ସାର୍ ରାଗିନି ସାର୍ ଆପଣ ଫୋନ ଲାଗୁନି ମୁଁ ଫୋନ କରୁଛି ଆପଣଙ୍କ ନମ୍ବରଟା ବି ସୁଇଚ୍ ହବ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ନାମ ରଖିବୁ ତୁ ରଖିବୁ ମାନସ ରଖିବେ ଆଉ ସେ ପଦ୍ମଲୋଚନ ନାହିଁ ପଦ୍ମଲୋଚନକୁ ଖୋଜୁଛି ମୁଁ ପଦ୍ମଲୋଚନ ରଖିବ ସୁନିତା ରଖିବ ଆଉ ସେ ସସ୍ମିତା ରଖିବ ଏ ବହୁତ ଭଲ ଭଲ ପିଲା ଅଛ ୟୁ ଆର୍ ଆଉଟଷ୍ଟାଣ୍ଡିଂ ଏସମ୍ ଆଣ୍ଡ ଆମେଜିଂ ମୁଁ କହିଦେଉଛି ମୁହଁରେ କହୁଛି କିନ୍ତୁ ଭାଇ ମୁଁ କହିଦେଲି ବୋଲି ବଡ ବଡ ବୋଲି ଭାବିକି ରାସ୍ତାରୁ ହଟିବନି ଚାଲିବା ଷ୍ଟାର୍ଟ କରୁ ଯୋଉଠି ଆମେ ଚାଲିବା ବନ୍ଦ କରିଦେବା ସେଇଠି ଆମେ ମରିଯିବା ବିପଦ ତୁ ଯଦି ରାସ୍ତାରୁ ହଟିବୁ ତାହେଲେ ମୁଁ ତୋ ପାଇଁ ବିପଦ ହେବି ଆଜ୍ଞା ସାର୍ ଧନ୍ୟବାଦ ସାର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ଶେଷ ଶ୍ରେଣୀ ଭର୍ଚୁଆଲ କ୍ଲାସ୍ ଟି ବହୁତ ଭଲ ହେଇଛି ବହୁତ ଆନ୍ତରିକ କଥାବାର୍ତ୍ତା ବି ହେଇଛୁ ସେଇଥିପାଇଁ ଯୋଉ ଶ୍ରେଣୀଗୃହକୁ ଏତେ ସୁନ୍ଦର କରିବା ପାଇଁ କିରୋଜ ଚନ୍ଦ୍ର ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ବହୁତ ବହୁତ ଧନ୍ୟବାଦ ଆଉ କୋଉ ଭାଷା କୋଉ ଶବ୍ଦରେ ଧନ୍ୟବାଦ ଦେ ମୁଁ କିଛି ଜାଣିପାରୁନି ସାର୍ ଆରେ ତୋ ପରିଚୟଟା କହ ଦେ ତୋ ପରିଚୟଟା ଦେ ତୁ କୋଉଠି କହ ତୋ ଗାଁଟା କହ ମୋ ଜିଲ୍ଲା ବଲାଙ୍ଗୀର ସାର୍ ମୁଁ ଟିଟଲାଗଡ଼ ପାଖ ଡେଙ୍କପଦର ଟିଟଲାଗଡ଼ ସହରର 15 ଦୂର ମୋ ଗାଁ ଗୋଟେ ଗାଁରୁ ମୁଁ ଏଇ କ୍ଲାସ୍ ମାନ ବହୁତ ଭଲ ଲାଗିଲା ସାର୍ ଆପଣ ଯୋଉ ଉଚ୍ଚକୋଟୀର ବିଶେଷଜ୍ଞମାନଙ୍କୁ ଆଣି ଆମ ପାଖରେ ଯୋଉ ଆଲୋଚନା କରିଲେ ସାର୍ ବହୁତ ବହୁତ ଖୁସି ଲାଗିଲା ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ କାହିଁକି ନା ଆପଣଙ୍କ ପ୍ରଚେଷ୍ଟାରେ ହିଁ ଆମେ ଏସବୁ କ୍ଲାସ୍ କରିପାରିଛୁ କିନ୍ତୁ ମୁଁ ଗୋଟେ ଦୁଃଖିତ ଆଜ୍ଞା ଆପଣ ଯେତେବେଳେ ଇଏ ଲିଙ୍କ ଦେଲେ ପ୍ରଥମେ ମୋର ହେଉନଥିଲା ପରେ ପରେ ମୁଁ କ୍ଲାସ୍ଟା ଦେଖିପାରିଲି ଆଉ ବାକି ଯେଉଁ କ୍ଲାସ୍ ମାନେ ରହିଯାଇଛି ସେଇ କ୍ଲାସ୍ଟାକୁ ଆପଣ ଯଦି ୟୁଟ୍ୟୁବରେ ଛାଡ଼ନ୍ତେ ତେବେ ଭଲ ହୁଅନ୍ତା ସାର୍ ମୁଁ କହିଦେଉଛି କୌତୁକ ସମ୍ପର୍କରେ କୌତୁକ ଆମର ଯୋଉ ପ୍ରୋଜେକ୍ଟ ଲେଖିବା ପାଇଁ 15 ଭିତରେ ସେ ପ୍ରୋଜେକ୍ଟ ଲେଖିକି ମୋ ପାଖକୁ ପଠେଇଦେଲା ମାନେ ଏତେ ଟ୍ୟାଲେଣ୍ଟେଡ୍ ପିଲା ଗୋଟେ ଗାଁରେ ରହୁଛି ସିଏ ବୋଧେ ଏ ଭିତରେ 10 ପ୍ରୋଜେକ୍ଟ କହିଲେ ବି ସିଏ ଲେଖିଦେବ ଏତେ ଟ୍ୟାଲେଣ୍ଟେଡ୍ ପିଲା ଏବଂ ତାର କୌଣସି କାରଣବଶତଃ ସିଏ ଅନଲାଇନ୍କୁ ଆସିପାରୁନଥିଲା ଟିଟିଲାଗଡ଼ର ଦୂରରୁ ଗୋଟେ ଗାଁରେ ରୁହେ 45 ସିଏ ପହଞ୍ଚୁଛି କିନ୍ତୁ ତା ହୃଦୟଟା ଭାରି କୁଲ୍ ଫୁଲ୍ ବହୁତ କୁଲ୍ ପିଲା ଆଚ୍ଛା ରାକ୍ଷୀ ରାକ୍ଷୀ ତମେ କହିବ କିଛି ରାକ୍ଷୀ ଆଉ ସୁଶୀଲ ବାବୁଙ୍କୁ ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି ରାକ୍ଷୀ ଆଉ ସୁଶୀଲ ଭୋଇ ସୁଶୀଲ ଦାସ ଏବଂ ରାକ୍ଷୀ ଭୋଇ ପ୍ଲିଜ ଆପଣମାନେ ବହୁତ ସମୟରେ ଅଛନ୍ତି କିଛି କହୁନାହାନ୍ତି କୁହନ୍ତୁ ଦୟାକରି କୁହନ୍ତୁ ସୁଶୀଲ ଦାସ ଏବଂ ରାକ୍ଷୀ ଭୋଇ ଆମ ଭିତରେ ଲାଜୁଆ ପିଲା ବି ଅଛନ୍ତି ଥିଲା ଆଇବା ଅଛି ମତେ ଦେଖାଯାଉଛି ରାକ୍ଷୀ ଭାଇ ଅଛନ୍ତି ରାକ୍ଷୀ କୁହ ରାକ୍ଷୀ କୁହ
ओ नाइस बोधे हमें एटी सारीबा सुनीति मैडम आज्ञा सर आपण को बहुत बहुत धन्यवाद सर आपण स्नातकोत्तर विभाग रो कार्यक्रम संयोजक हिसाब रे बहुत बढ़िया भाव रे निजर कार्य तोलौ जंती सब क्लास भी सरीगला फोर सेमेस्टर रो एबे तांकर परीक्षा हेबो आ बहुत बढ़िया भाव रे सब क्लास हिची बहुत बड़ बड़ गुणी ज्ञानी मानंकु लेखक मानंकु साहित्यिक मानंकु तथा अध्यापक अध्यापिका मानंकु आम सामना को आनी चंदी सेति पई विद्यार्थी माने आपण को पाखरे बहुत कृतज्ञ ओडिसा राज्य मुक्त विश्वविद्यालय भी आपण को पाखरे बहुत कृतज्ञता ज्ञापन करूची सेति पई आपण को बहुत बहुत धन्यवाद सर मु धन्यवाद जणेबी जयंतकर शर्मा सर को डॉक्टर रुद्राणी महांती को डॉक्टर बालकृष्ण बेहरा आ आम गहन रे आजि नाहंती किंतु सबु दिन थांती डॉक्टर कृष्णचंद्र प्रधान ओ डॉक्टर रविंद्र कुमार दास सर प्रसन्न नायक सर भी सबु दिन थांती तांकु मध्य धन्यवाद जोसना दास मैडम थिले तांकु मध्य धन्यवाद आ घनश्याम दीप आमर शैक्षिक परामर्शदाता डॉक्टर घनश्याम दीप तांकु भी बहुत बहुत धन्यवाद शेषरे मु धन्यवाद देबी निशांत और राधाकांत को जहांगो पाई टेक्निकल सपोर्ट पाई आम श्रेणी गृह टी सबुले सफल होउची आ जहार रेकॉर्डिंग हेई पारुची पिला माने विद्यार्थी माने परवर्ती समय रे से गुडा को सुनिबा सुजोग पाइबे सेति पाई निशांत और राधाकांत को बहुत बहुत धन्यवाद शेषरे विद्यार्थी मान को धन्यवाद दे मु एई कार्यक्रम टी समाप्त करूची धन्यवाद समस्त को मो तरफ रु मदर धन्यवाद विद्यार्थी मान को शुभेच्छा अशेष अशेष शुभकामना राधाकांत बाबू एवं निशांत पुरोहित को मोर अनेक अनेक कृतज्ञता सुनीता एवं घनश्याम को मोर स्नेह और श्रद्धा चतुर्थ सेमेस्टर रो कार्यक्रम एठी शेष होउछि समस्तन को धन्यवाद सहयोग पाई धन्यवाद नमस्कार।